गोपीजन बल्लभ गिरिवर धारी जय राधा माधव कुंज बिहारी हे राधा माधव कुंज बिहारी जन बल्लव गिरिवर धारी जय जसदानंदना ब्रज जनरंजना जय जसदानंदना ब्रज जनरंजना जय जसदानंदन मदन मोहन जसदानंदन हे राधा रमण हे जमुना तीर मन जय राधा माधव कुंज बिहारी हे गोपीजन बल्लभ गिरिवर धारी Thank you.
जय राधा माधव कंज बिहारी, हे राधा माधव कंज बिहारी, जन बल्लभ गिरिवरधारी, राधा माधव राधा माधव राधा माधव राधे, राधा कुंज बिहारी राधा कुंज बिहारी राधा कुंज बिहारी राधे, राधा मदन मोहन राधा मदन मोहन राधा मदन मोहन राधे, हरे कृष्णा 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 हरे हरे, हरे राम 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 हरे हरे, हरे कृष्णा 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 हरे हरे, हरे राम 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 हे हरे, हरे कृष्णा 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 हरे हरे, हरे राम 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 हरे हरे, हरे कृष्णा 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 हरे राम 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 हरे हरे, राम
हरे राम हरे राम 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 हरे हरे। हरे कृष्णा कृष्ण कृष्ण हरे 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 राम हरे राम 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 हरे हरे। जय निताय जय गौर जय ताय जय गौर जय निताय जय गौर जय निताय जय गौर जय गुरुदेव शिल गुरुदेव जय गुरुदेव शिल गुरुदेव ओ जय प्रभुपा शिल प्रभुपा जय प्रभुपा शिल गौर हरि बोल हरि बोल हरि बोल हरि बोल गौर हरि बोल हरि बोल हरि बोल हरि बोल समीशा बतारकन तत्प्रकाशन सतत शक्ति कृष्ण चैतन्य सज्ञकम् नमो विष्णु पादाय कृष्ण पृष्ठाय भूतले श्रीमते भक्ति वैभव पूरी गोस्वामिनिति नामिने गौरवाणी प्रचाराय दृढ़ संकल्प मूर्तये कृष्ण शक्ति स्वरूपाय श्री भक्ति प्रदायिने नमः। नमो विष्णु पादाय कृष्ण पृष्ठाय भूतले श्रीमते भक्ति सिद्धांत सरस्वती नामिने जय रूप सनातन भट्ट रघुना श्रीजीव गोपाल भट्ट दास रघुना श्री चैतन्य मनोभीष्टं स्थापितं जैन भूतले स्वयं रूपं कदामयं ददाति सपदांतिकं वंशाकल्पतरुभ्यश्च कृपा सिंधुभ्येव च पतितानं पावनेभ्यो वैष्णवेभ्यो नमो नमः। वंदे श्री कृष्ण चैतन्य नित्यानंद सहदितो गौड़देव पुष्पवंतो चित्रसंदो तमोनिदो राधा दामोदर पृष्ठा राधिका वर्षवानवी समस्त वल्लभी वृंद धर्मिलोतं समल्लिका कृष्ण प्रिया बलि मुख्य गंधर्वा ललिता सखी विशाखा सख्य सुखिनी हरिद्वत भृंग मंजरी। वंदे नवगण श्यामं पीतकौशेय पाशसं सानंदं सुंदरं सिद्धं श्रीकृष्ण प्रकृते परं अंगं श्यामलिमच्छदा
वीरमित कृतेन्दिवरं जाड्यं जागुडरोचिसं विद्धतं पटं वरस्य श्रिया वृंदारण्यं विलासिनं प्रतिलसद्दामाभिरामदरं राधास्कंद निवेशित जलभुजं ध्याये मदामदरं राधास्कंद निवेशित जलभुजं ध्याये मदामदरं तमादिदेवं कर्णनिधानं तमालबन्नं सीतावतारं अपार संसार समुद्र सेतं भजामहे भागवत स्वरूपं भक्ताभिनापराधलक्ष्मे क्षिप्तास्य कामादितरंगमध्ये कृपामयितं शरणं प्रपन्ना वृंदे नमस्ते चरणारविन्दं यं तमनुपेतमपेतकृत्यं दैपायन विरहकातराजुहाव पुत्रेति तन्मयतया तरभविनेदु तं सर्वभूतहृदयं मुनिमानतस्मि नीलांचल निवासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमः भागीसजस्य वदने लक्ष्मीजस्य वक्षसि जस्यस्ते हृदय संबि तं श्रीनृसिंहं मम नारायणं नमस्तुत्य नरं चैव नरोत्तमं देवीं सरस्वतीं व्यासं ततो जयं मुदीरयेत् जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद हरे कृष्ण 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 हरे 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 राम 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 हरे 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 कृष्ण कृष्ण हरे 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 राम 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 हरे हरे कृष्ण विष्टपाद अष्टत्र सतशील भक्ति वैभवपुरी विषय महाराजंकर अशोक शिक्षण कमी षष्टांदनद प्रणिपात करता हित प्रार्थना करी जगद्गुरु श्री भक्ति सिद्धांत सरस्वती गोस्वामी प्रभुपाद रातुल अशोक भूषण षष्टांदनद प्रणिपात करता हित प्रार्थना करी इष्टवृंद मातृमंडली भगवत कथार सपिपाशुद्धि भक्तजनवृंद सतीर्थवृंद समस्त चरण लवांचित धमर षष्ट प्रणिपात अहित प्रार्थना करी आज आमर अंतिम दिवस भगवान कर कथा श्रवण कर चलचे प्रहलाद के चरित्र पर आलोकपात करूचे भागवत होती भगवान करो कृष्ण चरित्र पर आधारित किंतु भक्त चरित्र भी से समन्वित तेणु भक्त भगवान कर चरित्र उपर ही श्रीमद भागवतम संपुट होती विशेषकर भगवान के चरित्र तो भक्त मान शुणी किंतु भक्त चरित्र के प्रथम श्रोता होती भगवान यदि कौटी भक्त चरित्र गान हुए कीर्तित हुए ताले तार प्रथम श्रोता हूँ ठाकुर जी को आगला कहीं जमी आम जगत रे आम घर छुआ मानकर उत्कर्षतार पिता माता जो प्रकार खुशी हूँ निज घर छुआर जो उत्कर्षता तार जो कौन सी क्रेडिट किसी भल कार्य शुणिले पिता माता परिवार स्वजन जेपरी खुशी व्यक्त करती तदन रूप भगवान भी बेस प्रसन्न होते भक्त चरित्र जो कीर्तन कर प्रहलाद सदृत भक्त चरित्र तो ये सर्वाद कीर्तन कीर्तन करवा कथा जाहो ये बनपरिया पीठ से
से महान भव महान भक्त भगवान कर अनन्य शरणागत ऐकांतिक निष्किंचन महात्मा जी प्रहलाद जी के चरित्र पर आम लगातार सुनी आसे आज तार शेष समापन दिवस कत काल में आस्वादन करते कि प्रकार दत्यंकर गुरुकुल हिरण्यकेशव जो गुरुकुल तैयारी करते स्कूल जाऊ कहगला जो दंड साम नीति अर्थ भेद यू शिक्षा दि जाऊला आसरिक प्रवृत्ति संपन्न बुद्धिवृत्ति विकास कराला से किंतु अन्य कौन सी शिक्षार पद्धति नाला से प्रहलाद संस्पर्श आसी तर सांग एपरिक जो मैंने से पथ को आसते भगवत नाम कीर्तन में उन्मत होती कृष्ण नाम स्वभाव एमती आज्ञा कृष्ण नाम स्वभाव कथा वर्णना कराई जगत को कृष्ण नाम प्रकाश कले किए श्रीमद चैतन्य महाप्रभु प्रति गाँ गाँव देखा जाए नीताय गौर प्रेम आनंदे हरिवल कीर्तन करती कि प्राय लोक नीताय किए गौर किए सी विषय प्रथम स्तर जाणी न था पर अवश्य सत्संग मध्यम कौन सी श्रवण द्वारा से जापारती नित्यानंद किए गौरांग किए कि कीर्तन रनक होने कारण चैतन्य महाप्रभु तक लीलार कहा जाए जो सी जा काशी से समय ये हूँ 550 वर्ष तलर कथा जो समय नदिया नवदीप श्रीधाम मायपुर श्रीमान महाप्रभु प्रकट होते जो चैतन्य महाप्रभु शुणी जगन्नाथ पाखे दीर्घ दिन रही थे सही नंदीघोष समग्र नृत्य विलास करुले सारा भारत को कौन विश्व को जी आज हरिकृष्ण महामंत्र डुबे सत्य युगरे ध्यान करी तृतीयारे यज्ञ करी द्वापरे परिचर्या करी ठाकुर जी अर्चन करी जो फल मिले बस कली युगरे भगवान का नाम हरिकृष्ण महंत कीर्तन करी से फल मिलता है। एक कथा महापुरुष शिखेले जगत रे कृष्ण को केमती प्रीति करा जाए कृष्ण को भल पाइबा एक कथा श्रीमन चैतन्य महापुरु शिखेले पूर्वर महा चैतन्य महापुरु पूर्वर कृष्ण जे भगवान बोली समस्ते जानी थे यही भाव पूजा कराला कि प्रथम थर पर चैतन्य महाप्रभु कहले से आम निजर सी आम घर सी आम पर सी जमी आम घरे आम सांग आम बापा आम माँ आम भाई आम आत्मीय स्वजन अच्छा तदनुरूप ठाकुर जी आम से प्रकार सी आम पिता सी आम माता सी आम भाई सी बंधु सबकि विशेषकर से ही आम ईश्वर मालिक स्वामी श्रीमन महाप्रभु अवदान ये कृष्ण को केमती भल पाइबा से कथा शिखेन से जगत रे कहीं पाव कली पावन अवतरी श्रीमन गौरी हरि कली युग को पवित्र करवाई आम तो श्रीमंदिर प्रवेश कर जगन्नाथ दर्शन दौना पतित मान को सिंहद्वार भितर अच्छा पतित पावन जो मैंने म्लेच्छ जवन जो मैंने अनधिकार श्रीमंदिर प्रवेश करवाई से मानु से दर्शन दौरान पतित पावन रूप स्वरूप प्रकाश विराजमान करी वर्ष थे आस नंदीघोष विराजमान होती सारा ब्रह्मांडर समस्त उद्धार कर ठाकुर जी कि से जगन्नाथ अभिन्न स्वरूप श्रीमन चैतन्य महाप्रभु यही कली युगर यही उत्कल बड़दाण्डे नृत्य कर कृपार आज सारा विश्व आज से प्रेम को लुटि नौ आज हरिकृष्ण महामंत्र एपरिक गल्फ कंट्री पाकिस्तान मध्य रथयात्रा होउदी आरब रथयात्रा हो पृथ्वी एमती कौन सी नगर ग्राम ने जोड़ी भगवान का नाम कीर्तित नई पृथ्वी दासी जो नगरादि ग्राम सर्वत्र प्रचार हे आमार नाम महाप्रभु कही पृथ्वी जिते नगर ग्राम पल्लीपुर अच्छी सबुटी मोर नाम प्रचार हे आर सद्य दृष्टांत आम देखिपड़े सारा विश्व आज भगवत नाम आस्वादन करोटिना कौटि भगवत नाम कीर्तन चलुचे विशेषकर उत्कल तो आम आमर तो अधिकार ये सब आम संपत्ति ये चैतन्य महाप्रभु काशी जाइंट काशी से ही समय सब दंडी सन्यासी थे माने भगवान के स्वरूप को मान निर्विशेषवादी थे सब माया मायावादी कहगला जो माने भगवान को विग्रह को मानु ना भगवान को कहते ब्रह्म ब्रह्म ज्योति ज्योति बहुत अच्छा ये प्रकार विद्वान लोक भी ठाकुर जी के स्वरूप को मानवे नहीं हाथ अच्छी चरण अच्छी पद्म अच्छी
ନୟନ କମଳ ଅଛି, ହୃଦୟ କମଳ ଏସବୁ ରହିଛି, ସେ ବିଶ୍ୱାସ ତାଙ୍କର ନାହିଁ। ସେ କହୁଛନ୍ତି ସେମାନେ ସେମାନଙ୍କର ବିଚାର ଭଗବାନ ହେଉଛି ନିରୀଶ୍ୱର, ତାଙ୍କର ନିରାକାର, ତାଙ୍କର ଆକାର ନାହିଁ, ନିର୍ଗୁଣ, ତାଙ୍କର କୌଣସି ଗୌଣ ନାହିଁ, ଅଲେଖ, ସେ କୌଣସି ଲେଖା ନାହିଁ। ଅଦ୍ଭୁତ ବ୍ୟାଖ୍ୟା କରୁଛନ୍ତି, କିନ୍ତୁ ଶବ୍ଦର ବ୍ୟୁତ୍ପତ୍ତି ଏହି ପ୍ରକାର ନୁହେଁ। ନିରାକାର ମାନେ ଏ ଜଡ଼ ଜଗତର ଆକାର ତାଙ୍କ ପାଖରେ ନାହିଁ, କିନ୍ତୁ ତାଙ୍କର ସ୍ୱରୂପ ହେଉଛି ଚିନ୍ମୟ। ଏଇ ଜଡ଼ ଜଗତର ଆମର ଆକାରର ପରିବର୍ତ୍ତନ ଅଛି, ଶିଶୁ, ଶୈଶବ, ବାଲ୍ୟ, ପୌଗଣ୍ଡ, କୈଶୋର, ଯୁବକ, ତାପରେ ଜରା, ବୃଦ୍ଧ, ଜରା, ତାପରେ ମୃତ୍ୟୁ, ଶରୀରଟା ନଷ୍ଟ ହେଇଯାଉଛି। ଠାକୁରଜୀ ନଷ୍ଟ ହୁଅନ୍ତିନି, ଅବିନାଶୀ ସିଏ। ତେଣୁ ନିରାକାର ମାନେ ଏଇ ସତ ରଜ, ବିଶେଷ କରି ପଞ୍ଚଭୂତରେ ତିଆରି ଶରୀର, ରଜ ବୀର୍ଯ୍ୟରେ ପିତାମାତାଙ୍କ ରଜ ବୀର୍ଯ୍ୟରେ ତିଆରି ଶରୀର ସଦୃଶ ଭଗବାନଙ୍କ ଶରୀର ନୁହେଁ, ଏଥିପାଇଁ ତାଙ୍କୁ କୁହାଗଲା ନିରାକାର। ନିର୍ଗୁଣ ମାନେ ଆମମାନେ ଯେଉଁ ପ୍ରକାର ସତ୍ୱଗୁଣ, ରଜଗୁଣ, ତମଗୁଣ, ମାୟାର ତିନିଟା ଗୁଣ କୁହାଯାଇଛି, ଏଇ ତ୍ରିଗୁଣ ଦ୍ୱାରା କ୍ଷୋଭିତ ଏଇ ଜୀବମାନେ ସବୁ ନାଚୁଛନ୍ତି, ହସୁଛନ୍ତି, ଝଗଡ଼ା ଝାଟି କରୁଛନ୍ତି, ଯାହା ବି କର୍ମ କରୁଛନ୍ତି। ଠାକୁର ଯେ ଏହି ପ୍ରକାର ନୁହନ୍ତି, ସେ ଗୁଣ ନିଧି ଗୁଣ, ଗୁଣାତୀତ ପୁରୁଷ, ସେ ତାଙ୍କ ପାଖରେ ଭଲ ଭଲ ଗୁଣ ସବୁ ରହିଛି, ଏଇ ମାୟାର ତ୍ରିଗୁଣର ଉର୍ଦ୍ଧ୍ୱରେ ଅଛନ୍ତି। ଏ ପ୍ରକାର ଶବ୍ଦର ବ୍ୟାଖ୍ୟା କରାଯାଇଛି, କିନ୍ତୁ କିଛି ଅଛନ୍ତି ଯେଉଁମାନେ ମାୟାବାଦୀ କୁହାଗଲା, ଯେଉଁମାନେ ଭଗବାନଙ୍କ ସ୍ୱରୂପକୁ ମାନନ୍ତିନି, ସେମାନେ ବଡ଼ ବଡ଼ ଜଗତଗୁରୁ ବି ହେଇଛନ୍ତି, ବହୁତ ବଡ଼ ବଡ଼ ଟାଇଟେଲ୍ ପଦପଦବୀ କରି ସେମାନେ ସମ୍ମାନସ୍ପଦ, କିନ୍ତୁ ଭଗବାନଙ୍କୁ ବିଘ୍ନକୁ ମାନିବେନି, କହିବେ ତୁ ବ୍ରହ୍ମ ମୁଁ ବ୍ରହ୍ମ, ତୋ ଭିତରେ ମୋ ଭିତରେ କିଛି ତଫାତ୍ ନାହିଁ। ଆରେ କେଉଁଠି ଠାକୁରଜୀ ସଚ୍ଚିଦାନନ୍ଦ ସ୍ୱରୂପ, କେଉଁଠି ପୁତି ଗନ୍ଧମୟ ଶରୀର, ହାଡ଼ ଚର୍ମ, ମଳମୂତ୍ର ଶରୀର, ଇଏ ଚମଡ଼ା ଢାଙ୍କିଛି ଶରୀର, ଆଜ୍ଞା ତାଙ୍କ ସହିତ ଆମେ ସମାନ ହେଇପାରିବା? ଅସମ୍ଭବ। ସେ ଭଗବାନ, ସେ ସ୍ରଷ୍ଟା ଆମେ ସୃଷ୍ଟି, ସେ ଦ୍ରଷ୍ଟା ଆମେ ଦୃଷ୍ଟି, ସେ ଈଶ ଆମେ ଶୀତବ୍ୟ, ସେ ପୂର୍ଣ୍ଣ ଆମେ ଅଂଶ, ସେ ମାୟାତୀତ ଆମେ ମାୟାଧୀନ, ବିଭିନ୍ନ ପ୍ରକାର ବିଭେଦ ରହିଛି। ତେଣୁ ଚୈତନ୍ୟ ପ୍ରତିଲ କାଶୀ ଗଲେ, ବାରଣାସୀ, ସେସବୁ ବିଦ୍ୱାନ ମାନେ ସେଠି ଥିଲେ ସବୁ। ସେ କାଶୀରେ କ'ଣ ହେଇଛି, ପ୍ରକାଶାନନ୍ଦ ସରସ୍ୱତୀରେ ଜଣେ ବହୁତ ବଡ଼ ବିଦ୍ୱାନ ଥିଲେ, ଯିଏକି ମାୟାବାଦୀର ପ୍ରକାଣ୍ଡ ବିଦ୍ୱତା ପୁରୁଷ ଥିଲେ, ବ୍ରହ୍ମ ବ୍ରହ୍ମ ଚିତ୍କାର କରୁଥିଲେ, ହଜାର ହଜାର ଶିଷ୍ୟ ତାଙ୍କର ଥିଲେ, ସେଠି ଅଳ୍ପ ବୈଷ୍ଣବ ଥିଲେ, ଏଇ ଯେ ଗୌଡ଼ିଆ ବୈଷ୍ଣବ କୁହାଗଲା, ଅଳ୍ପ କେତେଜଣ ଥିଲେ ଯେଉଁମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ଦେଖନ୍ତୁ ମହାରାଜ ଆପଣ ଆସିଛନ୍ତି, କିଛି ଗୋଟେ କୃପା କରନ୍ତୁ, କାହିଁକି ନା ଏ ମାୟାବାଦୀମାନଙ୍କର ଚିତ୍କାରରେ, ସେମାନଙ୍କର ଭର୍ସନାରେ ଆମେ ରାସ୍ତାରେ ଚାଲି ବି ପାରୁନୁ, କେତେ କଥା କହୁଛନ୍ତି, ନିନ୍ଦା କରୁଛନ୍ତି, ଆମ ବିଗ୍ରହକୁ ମାନୁନାହାନ୍ତି, ସେମାନେ ଭଗବାନଙ୍କୁ ମାନୁନାହାନ୍ତି, ଆମ ଜଗନ୍ନାଥକୁ କାହାକୁ ମାନୁନାହାନ୍ତି, ସ୍ୱରୂପକୁ। ଆପଣ କିଛି, ଆପଣ ତ ଭଗବତର ସାର, ଆପଣ କିଛି କହନ୍ତୁ। ଭଗବତ ଇଚ୍ଛାରେ ଗୋଟେ ଲୋକ ଆସିଲେ, ବିପ୍ରଦେବ, ବ୍ରାହ୍ମଣ ଦେବତା, ସେ କହିଲେ ମହାପ୍ରଭୁ ପ୍ରାର୍ଥନା କଲେ, ହେ ପ୍ରଭୁ ଆପଣ ଆମ ଘରକୁ ଆସନ୍ତୁ, ମୁଁ ଟିକେ ସତ୍ସଙ୍ଗ କରୁଛି। ମହାପ୍ରଭୁ ଇଚ୍ଛା କଲେ ଯିବା, ସେ ସମୟରେ କ'ଣ ହେଇଛି, ଯେତେ ସବୁ ଦଣ୍ଡି ସନ୍ନ୍ୟାସୀ ଡାକିଛନ୍ତି, ପ୍ରକାଶନ ସରସ୍ୱତୀ ସେଇଠିକି ଆସିଛନ୍ତି ତାଙ୍କ ଗୃହକୁ। ଚୈତନ୍ୟ ମହାପ୍ରଭୁ ଗଲେ, ଦେଖିଲେ ଘର ଭିତରେ ବିରାଟ ଗୋଟେ ହଲ୍ ଅଛି, ସେଥିରେ ଶତାଧିକ ସନ୍ନ୍ୟାସୀ ବସିଛନ୍ତି, ଦଣ୍ଡି ସନ୍ନ୍ୟାସୀ ଦଣ୍ଡ ଧରିଛନ୍ତି ସବୁ, ବାସ୍ ଗରିକ ବସନ ପରିହିତ, ସେମାନେ ମାୟାବାଦୀ ଦଳ ସବୁ ବସିଛନ୍ତି, କଥା ଚାଲିଛି, କୀର୍ତ୍ତନ ଚାଲିଛି। ଚୈତନ୍ୟ ମହାପ୍ରଭୁ ଗଲେ, ଲୋକ ଯେଉଁଠି ଘରର ବାହାରେ ରହିଲେ, ଯେଉଁଠି ସବୁ ଲୋକମାନେ ଗୋଡ଼ ହାତ ପ୍ରକ୍ଷାଳନ କରୁଥିଲେ ସେଇ ଜାଗାରେ ବସିଲେ, ଯେଉଁଠି ଜୋତା ପୋତା ସବୁ ରଖନ୍ତି ସେଠୁ ଦୂରରେ ଟିକେ ବସିଲେ, କିନ୍ତୁ ବସିଲେ କ'ଣ ହେବ, ଦୂରରୁ ଦେଖାଗଲା, ପ୍ରକାଶ ସ୍ୱରୂପ ଦେଖିପାରିଲେ, ତାଙ୍କର ତେଜ ଦେଖି ବୁଝିପାରିଲେ, ସାଧାରଣ ସେ ଉଠିଲେ, ତାଙ୍କୁ ଡାକି ନେଲେ, କେନେ ତ ଚୈତନ୍ୟ ମହାପ୍ରଭୁ ଦେଖିବା ପାଇଁ ଗୌରାଙ୍ଗ ନା, ଗୋଟେ ସୁବର୍ଣ୍ଣକୁ ଯେଉଁ ପ୍ରକାର ଆମେ ଗରମ କରିବା ନିଆଁରେ, ଗୋଟେ ସୁନା, ସୁନାକୁ ଯଦି ତପ୍ତ କରିବା ଅଗ୍ନିରେ, ସେ ଯେଉଁ ପ୍ରକାର ଜାଜୁଲିମାନ ହେବ, ଦୀପ୍ତିମାନ ମାନେ ତା'ର କାନ୍ତି ଯେଉଁ ଉଦ୍ଭାସିତ ହେବ, ଯେମିତି ଦେଖାଯିବ, ସେ ଚୈତନ୍ୟ ମହାପ୍ରଭୁ ବର୍ଣ୍ଣଟା ସେ ପ୍ରକାର ତପ୍ତ କାଞ୍ଚନ ପୁରା ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ ବରାଙ୍ଗ ସାଙ୍ଗ ନାଗତି ମହାଭାରତରେ କୁହାଯାଇଛି, ଯାହା ବି ହଉ। ସେ ପାଖରେ ନେଇ ବସେଇଲେ, ତାଙ୍କୁ ପଚାରୁଛନ୍ତି, ହେ ଶ୍ରୀକୃଷ୍ଣ ଚୈତନ୍ୟ, ତୁମେ ଆମରି ସମ୍ପ୍ରଦାୟ ଭକ୍ତ ସନ୍ନ୍ୟାସୀ, ତୁମେ ସନ୍ନ୍ୟାସୀର ଧର୍ମ କ'ଣ, ଏଇ ପ୍ରକାର ନାଚ କୀର୍ତ୍ତନ କରିବ? ଆରେ ସନ୍ନ୍ୟାସୀ ବେଦାନ୍ତ ପଠନ କରିବା କଥା, ସନ୍ନ୍ୟାସୀର ଧର୍ମ ଏ ବେଦାନ୍ତ ପଠନ, ଏହା ଛାଡ଼ି କରକନି ଅକାର୍ଯ୍ୟ କାରଣ, ତୁମେ ଗୋଟେ ବାସ୍
ଯାଉଛ ରାସ୍ତାରେ ଖାଲି ଯାହାକୁ ତାକୁ ନଚଉଛ ନାଚୁଛ ପାଗଳ, ଏସବୁ କ'ଣ? ବେଦ ପାଠ କର ସେତେବେଳେ। ତାପରେ ସେ କହୁଛନ୍ତି, ମୁଁ ଦେଖୁଛି ଆପଣଙ୍କ ପ୍ରଭାବ ତ ବହୁତ ନାରାୟଣ ସଦୃଶ, କାହିଁକି ଏଇ ମହାପୁରୁଷ ଯୁଆଡ଼େ ଯାଆନ୍ତି ଚୈତନ୍ୟ ମହାପୁରୁଷ ହଜାର ହଜାର ଲକ୍ଷ ଲୋକ ଦୌଡ଼ନ୍ତି ପାଗଳ ଭଳିଆ ତାଙ୍କ ପଛରେ, ସମସ୍ତେ ପାଗଳ ଭଳିଆ ଘରଦ୍ୱାର ଛାଡ଼ି ସବୁ ଦୌଡ଼ୁଥିଲେ ସବୁ ହରିନାମ କୀର୍ତ୍ତନ କରିବା ପାଇଁ ମସ୍ତିରେ। ତେଣୁ ପ୍ରକାଶ ଚନ୍ଦ୍ର କହୁଛନ୍ତି, ଆପଣଙ୍କ ପ୍ରଭାବ ଦେଖି ପ୍ରଭାବ ଦେଖିବା ତ ମା ସାକ୍ଷାତ ନାରାୟଣ, ଆରେ ସାକ୍ଷାତ ନାରାୟଣ ସଦୃଶ ପ୍ରଭାବ, କିନ୍ତୁ ଆପଣ କରୁଛନ୍ତି ଗୋଟେ ହୀନ ଲୋକ ନୀଚ ଲୋକ ଭଳିଆ କାର୍ଯ୍ୟ କରୁଛନ୍ତି ନା ନାଚୁଛନ୍ତି। ଆର କାରଣ କ'ଣ? ଚୈତନ୍ୟ ମହାପୁରୁ ହସି ହସି କହିଲେ, ହେ ଶ୍ରୀପାଦ, ଆର କାରଣ ଅଛି। ମୁଁ ଯେତେବେଳେ ଗୁରୁକୂଳରେ ଥିଲି ମୁଁ ସବୁଠୁ ମୂର୍ଖ ଥିଲି। ମହାପୁରୁ ଭଙ୍ଗୀ କରି କହୁଛନ୍ତି, ଛଳ କରିକିରି, ଆମ ଗୁରୁକୂଳରେ ଯେତେ ସବୁ ଆମର ସହପାଠୀ ଥିଲେ ସବୁଠୁ ମୂର୍ଖ ଥିଲି ମୁଁ। ମୋ ଦ୍ୱାରା ବେଦାନ୍ତ ପାଠ ହେଲାନି, ଗୁରୁଦେବ ସବୁବେଳେ ଗାଳି କରୁଥିବାର ଫଟକାଡ଼ୁଥିବାର, ମୋ ସାଙ୍ଗମାନେ ବି ଗୁରୁତ୍ୱ ଦେଉନଥିଲେ ମୋତେ, ସମସ୍ତେ ବେଦ ପଢ଼ୁଛନ୍ତି। ଯେତେବେଳେ ଗୁରୁକୂଳ ପାଠ ଅଧ୍ୟୟନ ସମାପନ ହେଲା, ଗୁରୁଦେବ ସମସ୍ତଙ୍କୁ କହିଲେ, ଯାଅ ତୁମେ ଯାଇ ପ୍ରଚାର କର, ବେଦାନ୍ତ ପାଠ ପଢ଼ାଅ। କାହାକୁ କହିଲେ ତୁମେ ଗୋଟିଏ ଗୁରୁକୂଳ ଖୋଲ, ସେଇଠି ପିଲାମାନଙ୍କୁ ପାଠ ପଢ଼ ବେଦ ପାଠ ଦିଅ। କାହାକୁ କହିଲେ ତୁମେ ଗ୍ରନ୍ଥ ରଚନା କର। ବିଭିନ୍ନ ପ୍ରକାର ଶିଷ୍ୟମାନଙ୍କୁ କହିଲେ। ମୁଁ ଯେତେବେଳେ ଯାଇକି ପ୍ରଣାମ କଲି, ମୋତେ କହିଲେ, ତୁମର ତ ତୁମର ବେଦାନ୍ତ ତୁମର ନାୟିକ ଅଧିକାର। ମୋତେ କହିଲେ, ହେ ତୁମେ ତ ବଡ଼ ମୂର୍ଖ, ବେଦାନ୍ତରେ ତୁମର ବେଦର ଅଧିକାର ନାହିଁ, ତେଣୁ କ'ଣ କରିବ, ତୁମେ ବସି ଖାଲି ହରିନାମ କର। ଏଜ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଏଇ ନାମ ହିଁ କର। କାରଣ ଏଇ ନାମ ଦ୍ୱାରା କ'ଣ ହେବ, ନାମ ହେତେ ସର୍ବସିଦ୍ଧି ହେବେ ତୁମର। କହିଲେ, ହେ ଶ୍ରୀକୃଷ୍ଣ ଚୈତନ୍ୟ, ଏଇ ହରିନାମ ଦ୍ୱାରା ତୁମର ସବୁ ସିଦ୍ଧି ହେଇଯିବ। ନାମ ବିନା କଳିଯୁଗେ ଧର୍ମ ନାହିଁ ୟାର, ଏଇ ନାମ ବିନା କଳିଯୁଗର ଧର୍ମ ନାହିଁ। ସବୁ ଶାସ୍ତ୍ର ମର୍ମ ହେଉଛି ହରିନାମ, ଯେତେ ଶାସ୍ତ୍ର ଅଛି ସବୁ ଶାସ୍ତ୍ରର ସାରତି ସାର ତତ୍ତ୍ୱ ହେଉଛି ହରିନାମ। ତେଣୁ କୁହାହେଇଛି, ସୁମେଧା ପୁରୁଷମାନେ ଯଜ୍ଞ ପ୍ରାୟ ଯଜନ୍ତି, ସୁମେଧ ସେ କୁହାଗଲା, ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧସା। ସୁମେଧସା ପଣ୍ଡିତ ବିଦ୍ୱାନ ମାନେ ଏଇ କଳିଯୁଗରେ ହରିନାମ ସଂକୀର୍ତ୍ତନ ଦ୍ୱାରା ଭଗବାନଙ୍କୁ ଆରାଧନା କରିବେ। ତେଣୁ ତୁମେ କ'ଣ କର, ଏଇ ହରିନାମ ହିଁ କର। ଗୁରୁଦେବ ମୋତେ ପ୍ରମାଣ କରିବା ପାଇଁ ଗୋଟେ ବ୍ରହ୍ମନାରଦେବ ପୁରାଣରେ ଗୋଟେ ଶ୍ଳୋକ କହିଲେ, ହରିନାମ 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 କେବଳ କଲୋ ନାସ୍ତିବ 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 ଗତିନତା, ହରିନାମ ଛଡ଼ା ହରିନାମ ଛଡ଼ା ଗତି ନାହିଁ ଗତି ନାହିଁ ଗତି ନାହିଁ, ତେଣୁ ତୁମେ ହରିନାମ କର ହରିନାମ କର ହରିନାମ କର। ଗୁରୁଦେବ ତ ମୋତେ ଅଧିକାର ଦେଲେ, ସେତେବେଳେ ମୁଁ କ'ଣ କଲି, ଚୈତନ୍ୟ ମହାପୁରୁ କହୁଛନ୍ତି, ମୁଁ ବସି ଖାଲି ହରିନାମ କଲି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ରେ ମନ୍ତ୍ର ଜପ କଲି କୀର୍ତ୍ତନ କଲି, କିନ୍ତୁ ମୁଁ ଜାଣିପାରିଲିନି। ସେ ଧୀରେ ଧୀରେ ସେ ହରିନାମ କୀର୍ତ୍ତନ କରିଲା କରିବା ସାଥେ ସାଥେ ମୁଁ ନିଜର ସ୍ଥିତି ହଜାଇ ଦେଲି। ଧୈର୍ଯ୍ୟ ଧରିତେ ନାରୀ ଆମି ହୈଲା ମୁନମାଦ, ମହାପୁରୁ କହୁଛନ୍ତି, ଗୁରୁ ପ୍ରଦତ୍ତ ହରିନାମକୁ କୀର୍ତ୍ତନ କଲା ପରେ ମୁଁ ନିଜର ଧୈର୍ଯ୍ୟଚ୍ୟୁତ ହେଇଗଲା, ମୋର ମୁଁ ଉନ୍ମାଦ ହେଇଗଲି, ପାଗଳ ବତ ଲୋକ ମୋତେ ପାଗଳ ବୋଲି କହିଲେ, ଆରେ ଶ୍ରୀକୃଷ୍ଣ ଚୈତନ୍ୟ ପାଗଳ ହେଇଗଲା। ଧୈର୍ଯ୍ୟ ଧରିତେ ନାରୀ ହୈଲା ମୋ ଉନ୍ମାଦ, ହେ ସେ କେନ୍ଦେ ନେଚେ ଗାଏ ଯେଇଛେ ମଦନ୍ମଦ, କେତେବେଳେ ହସୁଥିଲି କେତେବେଳେ କାନ୍ଦୁଥିଲି କେତେବେଳେ ନୃତ୍ୟ କରୁଥିଲି, ଯେମିତି ମଦିରା ପାନ କଲେ ଲୋକମାନେ ଯେଉଁ ପ୍ରକାର ମଦନ୍ମତ, ମଦିରା ସରାବିମାନେ ଯେଉଁ ପ୍ରକାର ମତୁଆଲା ହେଇକି କଥାବାର୍ତ୍ତା କରନ୍ତି, ସେହି ପ୍ରକାର ମୋର ସ୍ଥିତି ହେଲା। ବହୁତ ସମୟ ପରେ ଧୀରଜ ଧାରଣ କଲି, ମନକୁ ସ୍ଥିର କଲି, ସ୍ଥିର କରି ଥରେ ଯାଏ ଗୁରୁଦେବଙ୍କ ପାଖକୁ ଗଲି, ଗୋସାଇଁଙ୍କ ଚରଣରେ ପ୍ରଣାମ କଲି, ପଚାରିଲି, ହେ ଗୁରୁଦେବ କିବା ମନ୍ତ୍ର ଦିଲା ଗୋସାଇଁ କିବା ତାର ଫଲ, ଜପିତେ ଜପିତେ ମନ୍ତ୍ର ଆମି ହଇଲ ପାଗଲ। ମୁଁ ଗୁରୁଦେବକୁ ପଚାରିଲି, ଚୈତନ୍ୟ ମହାପୁରୁ କହୁଛନ୍ତି, ହେ ଗୁରୁଦେବ ମୋତେ କି ମନ୍ତ୍ର ଦେଲ, ହେ ଗୋସାଇଁ କି ମନ୍ତ୍ର ଦେଲ, ତାର ଯେ କି ଫଳ ତାକୁ ଜପ କରୁ କରୁ ମୁଁ ପାଗଳ ହେଇଗଲି। ଗୁରୁଦେବ ହସି କ'ଣ କଲେ ଜାଣିଛ, ଆରେ କୃଷ୍ଣ ନାମର ଏଇ ତ ସ୍ୱଭାବ, କୃଷ୍ଣ ନାମର ଏଇ ତ ସ୍ୱଭାବ, ଯେଇ ଜପେ ତାରେ କୃଷ୍ଣ ଉପଜେ ଭାବ। ଗୁରୁଦେବ କହିଲେ, ରେ ବେଟା କୃଷ୍ଣ ନାମର ସ୍ୱଭାବ ଅଛି ଏଇଆ, ତାକୁ ଯିଏ ଜପ କରିବ ଯିଏ ଛୁଇଁବ ତାର ଭାବ ଆସିବ। ସେଇଥିପାଇଁ ପ୍ରହ୍ଲାଦ ମହାର୍ଜ ଜଣେ ମହାଭାଗବତ ଗୁରୁକୂଳରେ ସେ ହରିନାମ କରୁଛନ୍ତି, ତାଙ୍କରି ସଂସ୍ପର୍ଶରେ ଦୈତ୍ୟ ବାଳକମାନେ ଆସିଲେ, ଏପରିକି ତାଙ୍କ ହିରଣ୍ୟକେଶ୍ୱର ଯେତେ ମିନିଷ୍ଟ୍ରି ସବୁ ଯାଇଥିଲେ ସେଇଠି, ସମସ୍ତେ ସେ ହରିନାମର ଟଚ୍ରେ ସ୍ପର୍ଶରେ ଆସି ସମସ୍ତେ ନୃତ୍ୟ କରୁଛନ୍ତି। ହିରଣ୍ୟକେଶ୍ୱର ମଧ୍ୟ ସେଠି ସ୍ତମ୍ଭୀଭୂତ ହେଇଥିଲେ ଏ ଭଗବତ ନାମ, ତେଣୁ ସେ ଫଟକାରିଲେ ସମସ୍ତେ, କି ଯେତେବେଳେ ମହାମହିମ ସମ୍ରାଟ ଦେଖିଲେ ସବୁ ସ୍ତବ୍ଧ ହେଇଗଲେ, ବନ୍ଦ ହେଇଗଲା ସେଇଠି।
ତାଙ୍କର କୀର୍ତ୍ତନ ଫିର୍ତ୍ତନ ସବୁ। ତାପରେ ବରୁଣପାଶରେ ବନ୍ଧନ କରି ପ୍ରହ୍ଲାଦକୁ ଧରିକି ଯାଇଛନ୍ତି, ତାକୁ ହତ୍ୟା କରିବା ପାଇଁ। କାହିଁକିନା ପ୍ରହ୍ଲାଦ ହିରଣ୍ୟକେଶୁ ଚିନ୍ତା କଲେ, ସେ ଚିନ୍ତା କଲେ ଆକୁ ବିରୋଧୀ କଲା ମାତ୍ରେ ମୋର ମୃତ୍ୟୁ ସୁନିଶ୍ଚିତ, ତେଣୁ ଆକୁ ପୁରା ମାରିଦେବା ଦରକାର। ହିରଣ୍ୟକେଶୁ ଚିନ୍ତା କରୁଛନ୍ତି, କହିଲେ ନନୁ ଏତତ୍ ବିରୋଧେ ନ ମୃତ୍ୟୁରୁ ମେ ଭବତୀ, ଆ ପ୍ରତି ମୁଁ ବିରୋଧ କରି ମୋର ମୃତ୍ୟୁ ସୁନିଶ୍ଚିତ, ତେଣୁ ଆକୁ ଯେତେ ଶୀଘ୍ର ସମ୍ଭବକୁ ବିନାଶ କରିବା ଦରକାର। ଇଏ ନିଶ୍ଚିତ ରୂପରେ ସେ ବିଷ୍ଣୁ ରୂପୀ କୁଠାର ଏଇଠୁ ବେଣ୍ଟ, ଇଏ ଦୈତ୍ୟକୁଳକୁ ସଂହାର କରିବା ପାଇଁ ଭଗବାନ ବିଷ୍ଣୁ ଗୋଟେ କୁଠାର ତିଆରି କରିଛନ୍ତି, କୁରାଡ଼ି ତିଆରି କରିଛନ୍ତି, ଏଇ ପ୍ରହ୍ଲାଦ ବେଣ୍ଟ ରୂପୀ ପ୍ରହ୍ଲାଦର ମାଧ୍ୟମରେ ସେ ଆମକୁ ସଂହାର କରିବା ପାଇଁ ଚାହୁଁଛନ୍ତି ଭଗବାନ ବିଷ୍ଣୁ। ଏ ଦୈତ୍ୟ ଥିଲେ ନା ଏଇ ପ୍ରକାର ବିଚାରଙ୍କର, ତେଣୁ ସେ ବହୁତ କାଲି ଆମେ ଆସ୍ୱାଦନ କରିଥିଲେ, ବହୁତ କଷ୍ଟ ବି ଦେଇଛନ୍ତି। ତାଙ୍କର ଗୁରୁ ଷଣ୍ଡମର୍ଗ କିଛି କହିପାରୁନଥିଲେ, ସେମାନେ ଥରେ ପଚାରିଥିଲେ, ଆରେ ପ୍ରହ୍ଲାଦ ତୁମେ ଏସବୁ କାହିଁକି ପାଗଳାମୀ ଭଳିଆ ହେଉଛ, ଏସବୁ ଛାଡ଼ି ଦିଅ ତୁମେ। ପ୍ରହ୍ଲାଦ ସୁନ୍ଦର କଥା କହିଥିଲେ, ହେ ଗୁରୁଜୀ ମୁଁ କ'ଣ କରିବି, ଚୁମ୍ବକ ଆଉ ଲୁହା ଦେଖିଛନ୍ତି ନା? ହଁ ଦେଖିଛୁ। ଚୁମ୍ବକ କୁହେ ନିଜେ ଲୁହାକୁ ତୁମ ପାଖକୁ ଆସେ, ଚୁମ୍ବକର ଚୁମ୍ବକୀୟ ଶକ୍ତି ପ୍ରଭାବରେ ଲୁହା ଆକର୍ଷିତ ହୋଇଥାଏ, ତଦନୁରୂପ ମୋର ମତି ତ ଚକ୍ରବାଣୀ ପ୍ରତି ଆକର୍ଷିତ ହେଉଛି, ମୁଁ କରିବି କ'ଣ। ଚୁମ୍ବକ ଲୁହାକୁ ସ୍ୱାଗତ କରେନି, କିନ୍ତୁ ଚୁମ୍ବକର ଚୁମ୍ବକୀୟ ଶକ୍ତି ଯେଉଁ ରହିଛି ମ୍ୟାଗ୍ନେଟ ପାୱାର, ତାକୁ ଲୁହାକୁ ସେ ଆଟ୍ରାକ୍ଟ ଆକର୍ଷଣ କରେ। ସେହି ପ୍ରକାର ମୋର ମତି, ମୋର ବୁଦ୍ଧି, ମୋର ମନ ଭଗବାନ ଶ୍ରୀକୃଷ୍ଣ ଚକ୍ରପାଣୀଙ୍କ ପ୍ରତି ମୋତେ ଆକର୍ଷିତ ହେଉଛି, ମୁଁ ସେଥିରୁ ନିବୃତ ହୋଇପାରୁନି। ଏହି ହେଉଛି ଜନ୍ମଜାତ ସିଦ୍ଧ ମହାଭାଗବତ ଲକ୍ଷଣ ଆଜ୍ଞା। ଆମ ସମାଜରେ ମରିବାକୁ ଯାଉଥିବ ଯଦି ତାକୁ କହିବା ଟିକେ ହରିନାମ କର, ସେ କରିବେନି, କିନ୍ତୁ ମାଛ ଟିକେ ଭାଜିଦେଲେ ଟିକେ ଲାଳ ଗଡ଼େଇବେ, ସେଠି ଇନ୍ଦ୍ରିୟ ଲାଳସା ବେଶୀ ପ୍ରବଳ ରହିବ, ଭଗବାନଙ୍କ ନାମ କହିଲେ କହିବେନି, ଜିହ୍ୱା ଉଚ୍ଚାରଣ ହେବନି, ଖାଦ୍ୟ ସମ୍ମୁଖରେ ରଖିଲେ ଜିହ୍ୱା ଟକ୍ ଟକ୍ ହେଇପାରେ। ଏଇ ହେଉଛି ଆମର ସମାଜର ସ୍ଥିତି, କିନ୍ତୁ ପ୍ରହ୍ଲାଦ ଜୀ ସେମିତି ନଥିଲେ, ମହାଭାଗବତ ଥିଲେ ସେ, ତୁଳସୀ ଦ୍ୱିପୁତ୍ରରୁ ବାସେ, ଛୋଟ ସମୟରୁ ତାଙ୍କ ପାଖରେ ବିକଶିତ ହେଇଥିଲା ଭକ୍ତିର ସ୍ଫୁର୍ତ୍ତି ହେଇଥିଲା ଭକ୍ତି, ତେଣୁ ହିରଣ୍ୟକେଶୁ ତାଙ୍କୁ ବହୁତ ଦଣ୍ଡ ବି ଦେଇଛନ୍ତି, ବହୁତ ଦଣ୍ଡ ଦେଇଛନ୍ତି। ତାଙ୍କର ଗୋଟେ ଭଉଣୀ ଥିଲେ ହୋଲିକା, ହିରଣ୍ୟକେଶୁପୁର, ସେ ବରପ୍ରାପ୍ତ ହେଇଥିଲେ, ସେ ବସିବେ ତାଙ୍କୁ ଅଗ୍ନିସ୍ପର୍ଶ ତାଙ୍କୁ କରିବନି, ଅଗ୍ନି ଭିତରେ ସେ ବସିଯିବେ, ତାଙ୍କୁ ଅଗ୍ନିସ୍ପର୍ଶ କରିବନି, ଅଗ୍ନି ଜାଳିପାରିବନି। ତେଣୁ ହିରଣ୍ୟକେଶୁ କ'ଣ କଲେ, ପ୍ରହ୍ଲାଦକୁ ସେ ହୋଲିକା କୂଳରେ ବସେଇଦେଲେ, ନିଆଁ ଲଗାଇଦେଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ହୋଲିକା ତ ବରପ୍ରାପ୍ତ ହେଇଥିଲେ, ତାଙ୍କୁ ଅଗ୍ନିସ୍ପର୍ଶ କଲନି, କିନ୍ତୁ ପ୍ରହ୍ଲାଦ ବି କ'ଣ, ସେ ତ ଠାକୁରଜୀଙ୍କ ପରମ ଭକ୍ତ ନା, ତେଣୁ ଅଗ୍ନି ମଧ୍ୟ ତାଙ୍କୁ ଶୀତଳତା ଚନ୍ଦନର ସ୍ପର୍ଶ ଅନୁଭବ ସୁଖ ଦେଲା। ଚନ୍ଦନ ଯେପରି ଶୀତଳତାର ସ୍ପର୍ଶ ଦିଏ ସୁଖ ଦିଏ, ସେ ପ୍ରକାର ଜ୍ୱଳନ୍ତ ଅଗ୍ନି ପ୍ରଜ୍ୱଳିତ ଶିଖା ଅଗ୍ନି ମଧ୍ୟ ପ୍ରହ୍ଲାଦକୁ ସ୍ପର୍ଶ କରି ଶୀତଳତାର ସୁଖ ଦେଇଛି। ଏଇଠି ଶେଷରେ ହିରଣ୍ୟକେଶୁ ଚିନ୍ତା କଲେ, କହିଲେ ଇଏ ତ ତ୍ରିପୁର ବିଜୟୀ, ଯିଏକି ଦେଖନ୍ତୁ ସମ୍ପୂର୍ଣ୍ଣ ଦେବତାମାନେ ଛତ୍ରଭଙ୍ଗ ଦେଇଥିଲେ, ପଳାୟନ ପନ୍ଥୀ ହେଇଥିଲେ, କିଛି ତା'ର ପଦଲେହନ କରୁଥିଲେ, ତା ସହିତ ସ୍ୱୀକାର କରିଥିଲେ, ସାରା ବ୍ରହ୍ମାଣ୍ଡରେ ସେ ରାଜ କରୁଥିଲା ହିରଣ୍ୟକେଶୁ। କହିଲେ ବ୍ରହ୍ମା ବିଷ୍ଣୁ ଶଙ୍କରଜୀଙ୍କୁ ଛାଡ଼ିଦେଲେ, ସବୁ ଦେବତାମାନଙ୍କ ଉପରେ ତାଙ୍କର ପ୍ରାଧାନ୍ୟ ବିସ୍ତାର ଥିଲା, ଅନ୍ୟ ଲୋକମାନଙ୍କ କଥା ଛାଡ଼ନ୍ତୁ, ତେଣୁ କି ଋଷି କି ପିତର କି ଦେବତା ଗନ୍ଧର୍ବ କିନ୍ନର ଯକ୍ଷ କିଂ ପୁରୁଷଠୁ ଆରମ୍ଭ କରି ସମସ୍ତେ ସମସ୍ତେ ତାକୁ ଜୟ ଜୟକାର କରୁଥିଲେ ହିରଣ୍ୟକେଶୁ ଭୟଭୀତ ହେଇ। ଏତେ ବଡ଼ ମହାମହିମ ସମ୍ରାଟ ତା'ର 5 ବର୍ଷର ପୁଅ ପାଖରେ ପରାସ୍ତ ହେଇଗଲା, ସେ ଚିନ୍ତା କରିପାରିଲେନି ଆକୁ ମାରିବି କେମିତି, ତା'ର ଯେତେ ପ୍ରକାର ଯନ୍ତ୍ରଣା ସବୁ ଟର୍ଚର୍ ଥିଲା ସବୁ ଆପ୍ଲାଏ କରିଛି, ସେ ପ୍ରୟୋଗ କରିଛନ୍ତି, କିନ୍ତୁ କିଛି ବି ହେଇନି। ପ୍ରହ୍ଲାଦ ଚୁପଚାପ ବସିଛନ୍ତି, କିଛି ତାଙ୍କର ବିଚଳିତ ନାହିଁ, ଅଚଳ ମହାମୁରୁ ସଦୃଶ। ତେଣୁ ଆର ଯେଉଁ ନିର୍ଭୀକ୍ଷଣକୁ ଦେଖି ହିରଣ୍ୟକେଶୁ ବି ଭୟଭୀତ ହେଇଗଲା, ତେର ବଡ଼ ସାହସ କରି ପଚାରିଛି, ରେ ପ୍ରହ୍ଲାଦ ତ ଟିକେ ଭୟ ଭୟ ଭୟଭୀତ ହଉନ ନା ତମେ, ଆଚ୍ଛା ତମେ କାହା ବଳରେ ବଳିଆର? ସେଥିରେ ପ୍ରହ୍ଲାଦ ଜୀ ହସିଛନ୍ତି, ପିତାଶ୍ରୀ ଆପଣ ବି ଯାହା ବଳରେ ବଳିଆର, ଈଶ୍ୱରୀୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ସବୁ କିଛି ସାରା ବ୍ରହ୍ମାଣ୍ଡ ଯାହା ଶକ୍ତିରେ
परिचालित होती अग्निर दाहिका शक्ति प्रभंजन प्रवाह शक्ति जलर सबकि शक्ति सब रही शक्तिमान शक्ति सब क्रियमाण हो जगत कार्यशील होती तेना आपण भितर भी जे शक्ति मत सी ही दे अरे सी किए को ये कहे से ईश्वर हिरण्यकशिपु पचारे से किए से व्यक्तिटा किए कहीं एत दिन पर्यंत हिरण्यकशिपु भाई से ही सर्वेश्वर प्रथम थर पर प्रहलाद कहले मु ईश्वर कहे ईश्वर हाँ ईश्वर से कौटि अच्छा ना से सब अच्छा सर्वत्र अच्छा खुजला तापर हिरण्यकशिपु खुजला पर अंतरिक अनल अनिल सतल हिरण्यकशिपु खोजिया पे आरंभ कले खोजले पूरा सारा अंतरिक अनल अनिल पाताल जिते ब्रह्मांड से खोजले ईश्वर कौटि अच्छा कौन एमती खोजले मिलजे हिरण्यकशिपु तांकर बल द्वारा तांकर बुद्धि द्वारा ये सब से खोजिया पे चेष्टा कर भगवान शरणागत नहले से धरा दियंतनी भगवान को धरिया को थिले भगवान पक्ष शरणागत हवा दरकार कि हिरण्यकशिपु शरणागत नथिला विश्वास भी नथिला से कौन करछे निजर दूत लगे विभिन्न प्रकार सारा जग ब्रह्मांड रे जेते समस्त पाखर वार्ता आसला जे ईश्वर बोले के जगत रे कहीं नहांती सेतले हिरण्यकशिपु मन भितर चिंता आसला तर प्रहलाद को से पचार पूरा क्रोधानित पचार देख तू हूँ मोर अंतिम शिकार ते तो मारवाटा मुझ सुनिश्चित किंतु ता पूर्व मु जानापे चाहूँगी तू जो ईश्वर बोली जो कहु से ईश्वर किए ये कहले मु कहली परा ईश्वर सर्वत्र अच्छा ये कहले देख प्रहलाद मु तुम कथ अविश्वास करूनी कहीं मुझे जाने तुम्हें मिछ कहूनी तुमरी मतलब ईश्वर जदि जगत किए जन अच्छा मुझे सारा ब्रह्मांड खोजिली मत मिललानी तेणु मुझे भावी मुही से ईश्वर बास तुम्हें मत मानिज मु ईश्वर बोली तुमर आम झगड़ा खत्म प्रहलाद ताली मारे वाह पिताश्री बढ़िया लजिक दौंस ईश्वर किए आपण किए कहले तो तुम्हें जाणिन मु त्रिपुर विजय जिते से त्रिपुर विजय द्वाही देखते प्रहलाद जी हसी कही अरे महाराज प्रथम आपण के भितर थे काम क्रोध लोभ मद मोह माचर्य ये छटा शत्रु अच्छा ये छटा शत्रु जयलाभ करूँ मुझे जानवी आप त्रिपुर विजयी सारा जगत में जेकोसी गोटे लोक टाणत आज्ञा एत पावरफुल था ना कहीं किंतु से बाहर तार शक्ति द्वारा जगत को बसीभूत करदे पारे किंतु भितरे जो सुख रही शत्रु काम रूपी शत्रु क्रोध रूपी शत्रु लोभ मोह यार ऊपर जयला पूरा सहज नुहे ये स्पेशल कृपा दरकार भगवान कर तेना प्रहलाद कहते मुझे आप त्रिपुर विजय बोली मानवि यदि आपण अंतर्नित क्रोध को जब आप संयम करें काम को संयम करें लोभ को संयम करें प्रहलाद कथा शुणी हिरण्यकशिपु आहरी उत्क्षिप्त होती आहरी तिलमिल क्रोधानित होती देख तू तो कौच ईश्वर सर्वत्र अच्छा कहंग सतत सतदा सर्वत्र तम्बे कथ तम्बे न दृश्यते पचारे जदि तुमरी मतरे ईश्वर सर्वत्र अच्छा ताल ये जो स्तंभ अच्छी सभा भितर चलता घर भितर राजदरबार भितर कहले कथं स्तंभे न दृश्यते स्तंभ भितर कहीं देखा जाऊनी हिरण्य कशिपु पचारुछंती गोटे स्तंभटा को निर्देश करी यदि तुमरी मतरे ईश्वर सर्वत्र अच्छा ताल स्तंभ भितर कहीं देखा जाऊना प्रहलाद कहले ठीक अच्छे स्तंभ पाख गले प्रणाम कले प्रणाम करी मने मने श्री भगवान को चरण को चिंतन करापर आखि खुल कहते हाँ मुझे देखी पार्चे ये अच्छा प्रहलाद कहे पिताश्री मुझे देखी पार्ची मो ठाकुर जी ईश्वर ईश्वर अच्छा जितने हिरण्यकशिपु शुणिले प्रहलाद पूरा जोर दे कौच ईश्वर ये अच्छा से तो क्रोधानित होता ना जमी पूरा अग्निरे आदि किसी
ଇନ୍ଧନ ଦିଆଯିବ, ଘିଅ ଘୃତ ଡଳାଯିବ, ସେହି ପ୍ରକାର ତା କ୍ରୋଧାଗ୍ନି ପ୍ରଜ୍ୱଳିତ ହେଲା। ସେ ଧରିଥିବା ଗଦାରେ ସେ ଗୋଟେ ପ୍ରହାର କରିଛି, ମୁଷ୍ଟି ପ୍ରହାର କରିଛି ସେ ସ୍ତମ୍ଭକୁ। ଯେତେବେଳେ ସ୍ତମ୍ଭକୁ ମୁଷ୍ଟି ପ୍ରହାର କରିଛି, ସେ ସ୍ତମ୍ଭରେ ଗୋଟେ ବିରାଟ ବିକଟାଳ ଶବ୍ଦ ହେଲା। ଧୀରେ ଧୀରେ ଯେମିତି ବ୍ରହ୍ମାଣ୍ଡ ଭେଦ କରି ଗୋଟେ ଶବ୍ଦ ହେଇଛି, ସେ ଭିତରେ ଗୋଟେ ଅଦ୍ଭୁତ ଶରୀର ପ୍ରକଟିଲେ। ଅଦୃଶ୍ୟତ ଅଦ୍ଭୁତ ରୂପ ଉଦ୍ଭବନ ସ୍ତମ୍ଭେ ସଭାଙ୍ଗନ ମୃଗଙ୍ଗନ ମାଂସ ଚକର ଖାଇଗଲା ହିରଣ୍ୟକଶିପୁ। ଆଜ୍ଞା, ଯେତେବେଳେ ସେ ସ୍ତମ୍ଭକୁ ପ୍ରହାର କରିଛି, ସ୍ତମ୍ଭ ଭିତରେ ଗୋଟେ ଅଦ୍ଭୁତ ରୂପ ପ୍ରକଟ ହେଲେ। କି ପ୍ରକାର ଅଦୃଶ୍ୟତ ଅଦ୍ଭୁତ ରୂପମ ଉଦ୍ଭବନ, ଅଦୃଶ୍ୟ ରୂପ ତାକୁ କିଏ ଦେଖିନାହାନ୍ତି। ଉଦ୍ଭବ ହେଲେ, ପ୍ରକଟ ହେଲେ, ଜନ୍ମ ହେଲେ ସେଇଠୁ, ଆବିର୍ଭାବ ହେଲେ ସ୍ତମ୍ଭ ଭିତରୁ। ସ୍ତମ୍ଭେ ସଭାୟଂ, ସଭା ଭିତରେ ଯେଉଁ ସ୍ତମ୍ଭ ଥିଲା, ନା ମୃଗଂ ନା ମାଂସ, ନା ମୃଗ ସେ ମନୁଷ୍ୟ, ମଣିଷ ନାହିଁ କି ମୃଗ ନାହିଁ। ଏଇ ପ୍ରକାର ଅଧା ତାଙ୍କର ସିଂହ ରୂପ, ଅଧା ମଣିଷ ରୂପ। ହିରଣ୍ୟକଶିପୁ ପୁରା ଚକ୍କର ହେଇଗଲା, ଶବ୍ଦ କେଉଁଠି ଅଛି, ଖାଲି ସିଏ ନେ ସାରା ସଭା ଯେମିତି ଘୂର୍ଣ୍ଣିୟମାନ ହେଲା। କିଛି ସମୟ ପରେ ସେ ସ୍ୱସ୍ତି ରହିଛି, ତାପରେ ଦେଖିଛି ଅଦ୍ଭୁତ ରୂପ ସମ୍ମୁଖରେ। ସେ ପ୍ରଥମେ ଦେଖି ଚକମା ଖାଇଗଲା ହିରଣ୍ୟକଶିପୁ। ସତ୍ୟଂ ବିଧାତୁ ନିଜ ବୃତ୍ତେ ଭାସିତଂ ଭୂତେ ବ୍ୟକ୍ତିଂ ଚ ଭୂତେ ସଖିଲ ସେ ଚାତ୍ମନା ଅଦୃଶ୍ୟଦାତ ଅଦ୍ଭୁତ ରୂପମ ଉଦ୍ଭବନ ତମ୍ବେ ସଭାୟଂ ନ ମୃଗଂ ନ ମାନସଂ। ଭାଗବତରେ ଶ୍ଳୋକ ଉଠେଇଛନ୍ତି, ସତ୍ୟଂ ବିଧାତୁ ନିଜ ଭୃତ୍ୟ ଭାସିତଂ। ଠାକୁରଜୀ କେମିତି ପ୍ରକଟ ହେଲେ, ସତ୍ୟଂ ଭାସିତ ନିଜ ଭୃତ୍ୟ ଭାସ, ଭୃତ୍ୟ ମାନେ ସେବକ ବା ଭକ୍ତ, ନିଜ ଭୃତ୍ୟ ଭଗବାନଙ୍କ ଭୃତ୍ୟ କିଏ ପ୍ରହ୍ଲାଦ। ନିଜ ଭୃତ୍ୟ ଭାସିତଂ, ତାଙ୍କରି ଭୃତ୍ୟ ତାଙ୍କରି ଭକ୍ତ ଯାହା କହିଲେ ତାକୁ ସାକାର ରୂପ ଦେବା ପାଇଁ ଭଗବାନ ସ୍ତମ୍ଭ ଭିତରୁ ପ୍ରକଟ ହେଇଗଲେ। ସତ୍ୟଂ ବିଧାତୁ, ସ୍ତମ୍ଭ ଭିତରେ ଭଗବାନ ପ୍ରକଟ କେମିତି ହେଲେ। ପ୍ରହ୍ଲାଦ ଯେତେବେଳେ କହିଲେ ହଁ ଏ ସ୍ତମ୍ଭ ଭିତରେ ମୋ ପ୍ରଭୁ ଅଛନ୍ତି, ସେତେବେଳେ ସେ ପ୍ରହ୍ଲାଦର ମୁଖୋକ୍ତି, ପ୍ରହ୍ଲାଦର ମୁଖରୁ ନିଃସୃତ ସେ ବାଣୀକୁ ସତ୍ୟତା ରୂପ ଦେବା ପାଇଁ ଠାକୁରଜୀ ସ୍ତମ୍ଭ ଭିତରେ ପ୍ରକଟ ହେଇଗଲେ। ଏଇ ହେଉଛି ଆମର ଭଗବାନ, ଖାଲି ସେତିକି ନୁହେଁ, ଭୃତ୍ୟ ରୂପରେ ଆହୁରି କେତେ ବି ଯାଉଛନ୍ତି। ଯେତେବେଳେ ଚତୁଶନ କହିଥିଲେ ତିନି ଜନ ପରେ ଆଙ୍କର ଉଦ୍ଧାର ହେବ, ସେଥିପାଇଁ ସେମାନଙ୍କର ଉକ୍ତିକୁ ସାକାର କରିବା ପାଇଁ ଠାକୁରଜୀ ତିନି ଜନ ପର୍ଯ୍ୟନ୍ତ ପ୍ରକଟ ହୋଇଛନ୍ତି। ପ୍ରଥମ ଜନ୍ମରେ ଆସିଛନ୍ତି ନୃସିଂହ ରୂପରେ, ହିରଣ୍ୟ କି ହିରଣ୍ୟ କେଶବକୁ ଉଦ୍ଧାର କରିବା ପାଇଁ ବରହଦେବ ରୂପ ଆସିଲେ, ନୃସିଂହଦେବ ରୂପ ଆସିଲେ, ତାପରେ ରାମଜୀ, ତାପରେ କୃଷ୍ଣ ରୂପରେ ଆସିବେ। ତାଙ୍କରି ଉକ୍ତି ସତ୍ୟତା ହେଲା, ବ୍ରହ୍ମା ବର ଦେଇଥିଲେ, ଆଉ ବ୍ରହ୍ମା ମନେ ମନେ ସଂକଳ୍ପ କରିଥିଲେ, କହିଲେ ବେଟା ତୁ ମୋତେ ବୁଲି ବନେଇଛୁନି, ଯେତେ ବର ମାଗିଲୁ ହୁଅନ୍ତୁ ଅମର ବର, ତୁ ତ ମୁରୁଗାଟା ସୁନିଶ୍ଚିତ ମୋ ପ୍ରଭୁଙ୍କ ହାତରେ। ତେଣୁ ବ୍ରହ୍ମାଙ୍କର, ବ୍ରହ୍ମା ତ ପରମ ଭକ୍ତ, ତାଙ୍କରି ବାଣୀକୁ ମୋତେ ସାକାର କରିବା ପାଇଁ ସିଏ ଯେଉଁ ବର ଦେଇଥିଲେ, ଦିନରେ ମରିବୁନୁ, ରାତିରେ ମରିବୁନୁ, ଉପରେ ମରିବୁନୁ, ତଳେ ମରିବୁନୁ, ସବୁଯାକ ବରକୁ ସତ୍ୟତା ରୂପ ଦେବା ପାଇଁ ଠାକୁରଜୀ ସ୍ତମ୍ଭ ଭିତରେ ପ୍ରକଟ ହେଲେ। ସତ୍ୟଂ ବିଧାତୁ ନିଜ ଭୃତ୍ୟ ଭାସିତ। ତାପରେ ନାରଦ ବାବା ତାଙ୍କରି ବାଣୀକୁ ସତ୍ୟ କଲେ, କାହିଁକି ନା ଯେତେବେଳେ ନାରଦଜୀ ହିରଣ୍ୟକଶିପୁ ତପସ୍ୟା କରିବା ପାଇଁ ଯାଇଥିଲେ, ସେହି ସମୟରେ ଇନ୍ଦ୍ର ଆସି ଆଟାକ୍ କରିଛି ହିରଣ୍ୟକଶିପୁର ସାମ୍ରାଜ୍ୟରେ। ଇନ୍ଦ୍ର କ'ଣ କରିଛନ୍ତି, ହିରଣ୍ୟକଶିପୁଙ୍କ ସ୍ତ୍ରୀ ଯିଏକି ହେଉଛନ୍ତି କୟାଧୁ ବା ଲୀଳାବତୀ କୁହାଯାଇଛି, ତାଙ୍କୁ ଧରିକି ଯାଇଛନ୍ତି ସିଏ ସ୍ୱର୍ଗକୁ ନେବା ପାଇଁ। ନାରଦଜୀ ଆସିଗଲେ ସେଇଠି, ସେହି ସମୟରେ କୟାଧୁ ଅନ୍ତଃସତ୍ତ୍ୱା ଗର୍ଭରେ ତାଙ୍କର ପ୍ରହ୍ଲାଦ ଅଛନ୍ତି। ନାରଦ କହିଲେ ହେ ଇନ୍ଦ୍ର, ତୁମେ ବଡ଼ ଭୁଲ କରୁଛ, କାହିଁକିନା ଏ ଗର୍ଭସ୍ଥ ସନ୍ତାନ ଜଣେ ମହାନ ଭକ୍ତ ଭଗବାନଙ୍କର, ବିଭୂତି ସେ ମହାନ ଭକ୍ତ, ତେଣୁ ତୁମେ ତାକୁ ବିନାଶ କରିପାରିବ ସମ୍ଭବ ନାହିଁ, ଏହାରି ପାଇଁ ଠାକୁରଜୀ ପ୍ରକଟ ହେବେ, ଆଉ ଏହାରି ମାଧ୍ୟମରେ ଜଗତରେ ଭକ୍ତ ବାଚ୍ଛିରତା ଗୁଣ ଠାକୁରଜୀ ପ୍ରତିଷ୍ଠା କରିବେ, ତେଣୁ ତୁମେ ଆକୁ ମାରିପାରିବନି। ତେଣୁ ନାରଦ ଯେଉଁ କଥା କହିଥିଲେ, ସେ ନାରଦ ଭକ୍ତଙ୍କର ବାଣୀକୁ ସାକାର କରିବା ପାଇଁ ଠାକୁରଜୀ ପ୍ରକଟ ହେଲେ ସ୍ତମ୍ଭ ଭିତରୁ। ଏହି ପ୍ରକାର ଅନେକ ଭକ୍ତଙ୍କର, ଯଦି ପ୍ରକୃତ ଜଣେ ଭକ୍ତ ହେବ ନା, ଭଗବାନଙ୍କୁ ଶରଣାଗତ ହୋଇଯିବ, ହୃଦୟ ଦ୍ୱାରା, ମନ ଦ୍ୱାରା, ବୁଦ୍ଧି ଦ୍ୱାରା, ବାଣୀ ଦ୍ୱାରା, ଶରୀର ଦ୍ୱାରା, ପ୍ରତ୍ୟେକଟା କ୍ରିୟା ତା'ର କାୟିକ ବାଚିକ ମାନସିକ ସ୍ଥିତିରେ ଭଗବାନଙ୍କ ପାଖରେ ପଡ଼ି ରହିବ, ତାଙ୍କରି ସୁଖ ବିଧାନ କରିବ,
देखियो से भक्त जहाँ कह सिद्धि ही जाए आज्ञा सत हो जाए सी से साधन करवा दरकार भंगी कल ढंगी कल हेन से हृदय से तो अंतर्जामी डाकिया दरकार जो मैंने से प्रकार करुँच जानूं तेणु ठाकुर जी कहले सत्यंग विधावत निज भृत्य भाषित निज भृत्यर वचन को बाणी को साकार रूप देवाई ठाकुर जी कौन कले प्रकट हेले जे कि व्याप्ति च भूते स्वक्लेश चात्पना जे कि सर्व सर्वत्र व्याप्त ही अच्छा ठाकुर जी जगत रे मिसे कोनी वस्तु ना जड़ी भगवान कर सत्ता नाई भगवान का सत्ता ही रही देखते सूर्य उदय होती आलोक दौंती आम जगत रे आम जो इलेक्ट्रिक सरीगला सब अंधार ही अच्छे बैटरी सरीगला चार्ज करचे सूर्य किए चार्ज कर सब लाइट लाइट दौंती सी शक्ति दे ठीक समय वर्षा हो बीज रोपण कले अंकुरोदम हो बास गच्छ भी होची लता भी होची फल पुष्पित होची फलवती होची ये सब करूँ किए शक्तिमान शक्ति गोटे सब ये छोट गोटे बरकोली गोटे विराट द्रुम जी रखिंट ये शक्ति कार सामर्थ्य ठाकुर जी ना तेणु सी हूँ शक्तिमान सी जगत जहाँ भी आम देखे सब तक शक्तिर क्रिया सब शक्ति आज्ञा आम विज्ञान कौन कहे आम साइंस आम कौन गोटे शक्ति फोर्स कहा जाए धरतु गोटे वस्तु आम ठेलवा ठेले से गड़ब से चलला कि स्टेरिंग अच्छे कि मारे बैक चलुचे स्टेरिंग धरचे फोर व्हीलर चलुचे जड़े ड्राइवर रोचा सी शक्ति चलुची आम प्रश्न कराया सारा ब्रह्मांड घूरू तक किए घूरू तार भी किए ड्राइवर अच्छा ना ना खाली घूरू रास्त बैक चलती गाड़ी चलती घोड़ा चलती तार ड्राइवर अच्छा किसी अच्छे रिमोट चल पारती चलुच्छे आज रिमोट भी चलती फ्लाइट जिते सब सैटेलाइट आदि ए ब्रह्मांड तो घूरू ना पृथ्वीटा घूरू आम समस्त पृथ्वी घूरू सूर्य भी घूरू जी जा अक्ष जी जा अक्ष घूरू किए बिना शक्ति तो कार्य संपादित हेनी गोटे वस्तु अच्छी आपको जब गोटे स्थान को स्थानांतरित करें किसी शक्ति प्रयोग कराला से सत जीवन के तेणु ये सब सारा पृथ्वीटा को जे घूरूँ से किसी शक्ति प्रयोग अच्छे से शक्तिमान किए ताकू कह आम आम ठाकुर भगवान श्रीकृष्ण जी आमरी वैद्य शास्त्र प्रतिपन्न कर तेणु जगत में जहाँ भी होती पचरे किसी कारण अच्छी बिना कारण कार्य के सिद्धि है जगत में जिते कार्य हो पचर किसी कारण अच्छी समस्त कारण मूल कारण अच्छे ठाकुर जी जिन उदाहरण दि जाए मटी पात्र या कुंभकार भाई मैंने मटीर पात्र या घड़ा या गोटे मटी पात्र या कौन कौन दरकार पड़ी उपादान मटी भी दरकार जल भी दरकार सी भी गोटे कारण से गोटे चक्र भी दरकार सी भी गोटे कारण चक्र भी थी जल भी थी मटी भी थी सब थी उपादान थी कि जब मिस्त्री न थी कुंभकार न थी से पार ना से प्रकार ये पंचभूत सब शरीर तैयारी विभिन्न प्रकार वर्णना कराई सबकि उपादान शरीर तैयारी किंतु जीवन शक्ति जड़े स्रष्टा अच्छा सी दूसरी जगत राम बापा माँ ये सब आम वैज्ञानिक आम डॉक्टर जीवन शक्ति दिये चेतन शक्ति पाखु आस आज्ञा आमर जो चेतन शक्ति जीवन शक्ति प्राण शक्ति जहाँ आम आत्मा कहे जी को आम देखिपारे से शक्ति भगवान अंश से आमर ये जगतर कौन उपादान तैयारी नुहे तेनाली शरीर दि भाग करदे गोटे संपूर्ण भौतिक शरीर ता भर गोटे परम शरीर चेतन शरीर अच्छी जी आम कथा जो कौचे आज सी ही कौन आम जो देखुचे शुणुचे सी ही सब किसी शक्तिर जमी मेन स्विच अच्छी अफ करदे सब लाइट बंद हो माइक बंद हो आत्मा ही मेन स्विच सदृश शरीर क्रिया करुच्चे तेणु कहला व्यक्ति भूते स्वक्लेश चात्पना समस्त प्राणी भितर जी व्याप्त होती प्रति अणुपरवण भितर जहाँ सत्ता विद्यमान अच्छे से कौन प्रकट हेले स्तंभ भितर भगवान सबुट अच्छे आज्ञा डेड बॉडी भितर प्रकाश हेले पृथ्वी महाराज प्रकट हेले कमी बेण राजार मृत शरीर प्रकट हेले मृत शरीर भितर से प्रकट हेले तेणु एमती कौन स्थान ने जी भगवान नहांती आम शरीर भितर भगवान सब अच्छा पशुपक्षी भितर भी अच्छा किंतु आम देखिपारे तार कारण हूँ जहाँ भितर थी भगवान प्रकट ही
ତାଙ୍କୁ ଆମେ ମହାତ୍ମା କହୁଛେ, ସନ୍ଥ କହୁଛେ, ମହାପୁରୁଷ କହୁଛେ, ପୂଜା କରୁଛେ, ତାଙ୍କ ଫଟୋକୁ ନେଇ ଠାକୁରଙ୍କ ପାଖରେ କି ପୂଜା କରୁଛେ ଆମେ, ଯାହାଙ୍କ ଭିତରେ ତା ଭଗବତ ଶକ୍ତି ପ୍ରକାଶିତ ହେଇଯାଏ। ଆମେ ସବୁ ସାଧାରଣ ହୋଇଛେ, କିନ୍ତୁ ଆମ ଭିତରେ ଅସାଧାରଣତ ଶକ୍ତି ରହିଛି, ତାକୁ ଯଦି ଆମେ ଉନ୍ମେଷ କରିପାରିବା, ପ୍ରକଟ କରିପାରିବା, ତାହେଲେ ଆମେ ଜଗତରେ ଆମର ଖ୍ୟାତି ବି ଆସିଯିବ। ତେଣୁ ଆମ ଭିତରେ ସେ ରହିଛନ୍ତି ଠାକୁରଜୀ, ସେ ଶକ୍ତିଟାକୁ ପ୍ରକାଶ କରିବା ଦରକାର ସଙ୍ଗ ମାଧ୍ୟମରେ। ସତ୍ସଙ୍ଗ ଏଇଥିପାଇଁ କରାଯାଏ, ଯେମିତି କୁହାଯାଇଛି କାଠ ଅଛି, କାଠ ଭିତରେ ଅଗ୍ନି ରହିଛି ସମସ୍ତେ ଜାଣିଛନ୍ତି, କାଷ୍ଠ ଭିତରେ ଅଗ୍ନି ରହିଛି, କିନ୍ତୁ ସବୁ କାଠରେ ଥିବା ଅଗ୍ନି ଦେଖାଯାଏନି। ଯେଉଁ କାଷ୍ଠରେ ଥିବା ଅଗ୍ନି ପ୍ରଜ୍ୱଳିତ ହେବ, ଆମେ ଦୂରରୁ ଦେଖିବା ନିଆଁଟା ଜଳୁଛି ସେଇଠି। ଗୋଟେ କାଠଟାକୁ ଅଗ୍ନି ସଂଯୋଗ କରିଦେବା, ସେ ଭିତରେ ଥିବା ଅଗ୍ନି ପ୍ରଜ୍ୱଳିତ ହେଲା। ଯଦି ଲମ୍ବା କାଠ ଥିବ, ଅଗ୍ନିଟା ଲମ୍ବା ଦେଖାଯିବ, ଯଦି ବର୍ତ୍ତୁଳା କାଠ ଥିବ, ଦୂରରୁ ଦେଖାଯିବ ପୁରା ରାଉଣ୍ଡ ଦେଖାଯିବ, ଆମେ ଦୂରରୁ ଦେଖିବା ଅଗ୍ନିଟା ଜଳୁଛି। ଆଉ ବାକି ଶୁଖିଲା କାଠ ଥିବ, ସେହି ପ୍ରକାର ସମସ୍ତ ଭିତରେ ଭଗବାନ ଅଛନ୍ତି, ଚୋର ଭିତରେ ବି, ସାଧୁ ଭିତରେ ବି। ଚୋରକୁ ଦଣ୍ଡ ଦିଆହେଉଛି, ସାଧୁ ସମ୍ମାନ କରାଯାଉଛି, କାହିଁକି ସାଧୁ ଭିତରେ ତା ଭଗବାନ ପ୍ରକଟ ହୋଇଛନ୍ତି, ଚୋର ଭିତରେ ତା ଭଗବାନ ଶୋଇପଡ଼ୁଛନ୍ତି। ସତ୍ସଙ୍ଗ କଲେ ଏଇ ଅନୁଭବ ଆମ ଭିତରେ ତା ଶକ୍ତି ପ୍ରକାଶିତ ହେବ, ଭଗବତ ଶକ୍ତି। ଅମୃତସ୍ୟ ପୁତ୍ର ବୟଂ କୁହାଗଲା, ଆମେ ଅମୃତର ସନ୍ତାନ, ଆମେ ଜାଣିପାରୁନୁ, ଆମକୁ କିଏ ଶିଖେଇ ନାହାନ୍ତି, ଆମକୁ କିଏ କହୁନାହାନ୍ତି, ଆମେ ଖାଲି ବିଷୟ ଭକ୍ଷଣ କରୁଛେ, ମରୁଛେ ଜଗତରେ, କିନ୍ତୁ ବାସ୍ତୁ ଯଥାର୍ଥ ଆମେ ହେଉଛେ ଅମୃତ, ଅମୃତର ତତ୍ତ୍ୱ ଆମେ। ଯାହା ହଉ, ସେ ଭଗବାନ ହେଉଛନ୍ତି ବ୍ୟାପ୍ତି ଚୈତନ୍ୟ ସକଲେଶ ଚାତ୍ମନା, ସମ୍ପୂର୍ଣ୍ଣ ଜଗତରେ ସେ ବ୍ୟାପ୍ତ ହୋଇକି ଅଛନ୍ତି। ବର୍ତ୍ତମାନ ପ୍ରହ୍ଲାଦଜୀଙ୍କର ଉକ୍ତିକୁ ସାକାର କରିବା ପାଇଁ ସେ କ'ଣ କଲେ, ଅଦୃଶ୍ୟତା ଅଦ୍ଭୁତ ରୂପ ମୋଦଭବନ, ଅଦୃଶ୍ୟ ରୂପ, ଅମାନୁଷ ଅସିଂହ ରୂପ ଯାହା କୁହାଗଲା, ଏଇ ପ୍ରକାର ରୂପରେ ସେ ପ୍ରକଟ ହେଲେ। ସ୍ତମ୍ଭ ଭିତରେ ସଭା ମଧ୍ୟରେ ମୃଗ ନୁହେଁ, ସିଂହ ନୁହେଁ କି ମଣିଷ ନୁହେଁ, ନରସିଂହ କୁହାଗଲା। ବୋଲ ନୃସିଂହ ଭଗବାନ କି, ନରହରି ସରକାର କି, ନରସିଂହ ଦେଖିତେ ରୂପ, ଅଦ୍ଭୁତ ରୂପ। ଏତେ ସମୟ କିଛି ସମୟ ପାଇଁ ଚକମା ଖାଇଗଲା କେହି ହିରଣ୍ୟ କଶ୍ୟପ, ପ୍ରହ୍ଲାଦ ବଡ଼ ପ୍ରସନ୍ନ, ପ୍ରହ୍ଲାଦ ଆଚକ୍ଷୁ ବିସ୍ପାରିତ କରି ଚାହୁଁଛନ୍ତି, ଆଖି ପଲକ ପଡ଼ୁନି, ତା ଇଷ୍ଟକୁ ଦେଖିଲେ ନା ଅଦ୍ଭୁତ ରୂପ, ସେ ଚିନ୍ତନ କରୁନଥିଲେ ଏ ପ୍ରକାର ରୂପରେ ଠାକୁର ବି ପ୍ରକଟ ହେବେ, କିନ୍ତୁ ହିରଣ୍ୟ କଶ୍ୟପ ପାଇଁ ଆଶ୍ଚର୍ଯ୍ୟ। କିଛି ସମୟ ପରେ ହିରଣ୍ୟ କଶ୍ୟପ ନିଜର ଆସୁରିକ ପ୍ରବୃତ୍ତିଶୀଳତା ବୀରର ସଂଶୋଧନ କରିବା ପାଇଁ ଆସିଥିଲେ, ସେ ଜୟ ବିଜୟ ପରି ପାର୍ଶ୍ୱ ସେମାନେ ଜୟ ବିଜୟ, ସେ ତାପରେ ଯୁଦ୍ଧକର ମନୋବୃତ୍ତି ଆସିଯାଇଛି ତାଙ୍କର, ଠାକୁରଜୀଙ୍କୁ ଲଲକାର କରୁଛନ୍ତି, କହୁଛନ୍ତି ଠିକ୍ ହେଇପାରେ, ମନେ ମନେ ସେ ଭାବୁଛି ଇଏ ମୋତେ ଯଦି ବିଧାର ବିଧିର ବିଧାନ ଯଦି ମୋ ହାତରେ ମରି ଯାଇପାରେ, ନ ମରିପାରିବି, ତେଣୁ ଜଣେ ଯୋଦ୍ଧା ହିସାବରେ ମୋ କର୍ତ୍ତାକୁ ଯୁଦ୍ଧ ସମ୍ମୁଖ ପ୍ରତିହତ କରିବା ଦରକାର, ଯୁଦ୍ଧ କରିବା ଦରକାର। ସେ ଯୁଦ୍ଧ ଆରମ୍ଭ କରିଛନ୍ତି ହିରଣ୍ୟକଶିପୁ ନରସିଂହ ସହିତ। ମନୁଷ୍ୟ ଭଗବାନ ପାଖରେ କ'ଣ ଯୁଦ୍ଧ କରିବା ଆଜ୍ଞା, ଯାହାଙ୍କ ଇସାରାରେ ପୃଥିବୀ ପ୍ରଳୟ ଆସିଯାଏ, ଯିଏ ଇସାରା କଲେ ପୃଥିବୀରେ ପ୍ରଳୟ ଆସିଯିବ, ତାଙ୍କ ସହିତ ଯୁଦ୍ଧ କ'ଣ କରିବେ। ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଇଛନ୍ତି, ଯେମିତି ଗରୁଡ ସାପକୁ ଧରେ ସେହି ପ୍ରକାର ଧରି ଦେଇଛନ୍ତି ହିରଣ୍ୟକଶିପୁ, ହିରଣ୍ୟକଶିପୁ ମାନେ ଅକ୍ତିଆର କରିଦେଇଛନ୍ତି ନରସିଂହ ଭଗବାନ। କିନ୍ତୁ କିଛି ସମୟ ପରେ ଦେଖାଗଲା, ବେଳେବେଳେ ଗୋଟେ ଗରୁଡ଼ର ମୁଖ ଭିତରୁ ସର୍ପ ବେଳେବେଳେ ନିଷ୍କ୍ରାନ୍ତ ହୋଇଯାଏ, ବେଳେବେଳେ ସେ ଖସିଯାଏ। ସେହି ପ୍ରକାର ଅତି ଚତୁରତା ସହିତ ହିରଣ୍ୟକଶିପୁ କ'ଣ କଲେ, ନୃସିଂହଦେବଙ୍କର ସେ ଯେଉଁ ନୃସିଂହଦେବ ତାଙ୍କୁ ଯେଉଁ ଧରିଥିଲେ ସେଥିରେ ସେ ଖସି ଯାଇଛନ୍ତି। ଏହି ସମୟରେ ଅନ୍ତରୀକ୍ଷରେ ସବୁ ଯେଉଁ ଥିଲେ ଦେବତାମାନେ ସବୁ ଲୁଚିଗଲେ ସବୁ, କାହିଁକିନା ଦେବତାମାନେ ସବୁ ଡରୁଥିଲେ ହିରଣ୍ୟକଶିପୁ। ଯେତେବେଳେ ଠାକୁରଜୀ ହିରଣ୍ୟକଶିପୁ ଧରି ଦେଇଛନ୍ତି, ସବୁ ଦେବତାମାନଙ୍କ ପରେ ଉଦ୍ଭାସ ପ୍ରକଟ ହୋଇଗଲେ, ସବୁ ଅନ୍ତରୀକ୍ଷରେ ସବୁ ଆରମ୍ଭ କରୁଛନ୍ତି ଦୁନ୍ଦି ବାଜା ବଜାଇବା ପାଇଁ, ପୁଷ୍ପପୁଷ୍ଟି କରିବା ପାଇଁ। କିନ୍ତୁ ତା'ର ପରେକ୍ଷଣରେ ଦେଖାଗଲା, ହିରଣ୍ୟକଶିପୁ ପୁରା ଯେମିତି ଛିଟିକି ବାହାରି ପଡ଼ୁଛନ୍ତି ନୃସିଂହଦେବଙ୍କର କୋଳରୁ, ସେତେବେଳେ ସବୁ ଦେବତାମାନେ ଲୁଚିଗଲେ, କାହିଁକିନା ଭୟଭୀତ ହେଇଗଲେ, ଯଦି ଏ ବଞ୍ଚିଯିବ ତାହେଲେ ଆମ ଅବସ୍ଥା ଢିଲା, ଆମକୁ ରଖେଇ ଦେବନି, ଏମିତି ତ ତା'ର ଭୟରେ ଆମେ ଭୟଭୀତ ଲୋକ ପଳାୟନ ପନ୍ଥୀ। ଯଦି ଏ ହିରଣ୍ୟ ଭଗବାନଙ୍କ ପାଖରୁ ବଞ୍ଚିଯିବ, ମାରି ନ ପାରିବେ ଠାକୁରଜୀ ତାକୁ, ତାହେଲେ ଆମକୁ ଇଏ ରଖିବନି, ଏଥିପାଇଁ ସବୁ ଲୁକାୟିତ ରହିଗଲେ। ତା ପରେ ଖଣ୍ଡେ ଠାକୁରଜୀ ବେଶ ସମୟ ନେଇନାହାନ୍ତି, ତାପରେ ଯେତେବେଳେ ଯୁଦ୍ଧ କରିଛନ୍ତି ତାକୁ ଧରି ଦେଇଛନ୍ତି, ପୁରା କୋଳରେ ରଖିଛନ୍ତି, ଘରର ଏରୁଣ୍ଡି ବନ୍ଧ ଉପରେ ଯାହା କୁହାଗଲା। ଏହି ସମୟରେ ଦେଖାଗଲା ସାରା ଅନ୍ତରୀକ୍ଷ ଦେବତାମାନେ ଆସିଛନ୍ତି, ପୁଷ୍ପବୃଷ୍ଟି କରିଛନ୍ତି, ଦୁନ୍ଦି ବାଜା ବାଜିଛି, ସମସ୍ତେ ଦେଖୁଛନ୍ତି ଘଟଣା କ'ଣ ଘଟିବା ପାଇଁ ଯାଉଛି। ପ୍ରହ୍ଲାଦଜୀ ପୁରା କିଙ୍କର୍ତ୍ତବ୍ୟ ମୂଳ ଅବସ୍ଥାରେ କରପତ୍ର ଛିଡ଼ା ହୋଇଛନ୍ତି,
ଯେତେ ବଡ଼ ବଡ଼ ମହାନ ମାନେ ଶିବ ଇନ୍ଦ୍ର ବ୍ରହ୍ମା କିଙ୍ଗପୁରୁଷ ଯକ୍ଷ କିନ୍ନର ସିଦ୍ଧ ଚାରଣ ଗନ୍ଧର୍ବ ଅପ୍ସରା ଯେତେ ସବୁ ସମସ୍ତେ ଅଛନ୍ତି ସବୁ ଉତ୍ସାହିତ ହୋଇକି ପୁରା ଏକ୍ସାଇଟମେଣ୍ଟ ଯାକ କଲା ଉଦ୍ଦୀପନା ଅବସ୍ଥା ସେମାନେ ଦର୍ଶନ କରୁଛନ୍ତି କି ଅଦ୍ଭୁତ ଘଟଣା ଏ ରୂପକ ଦେଖିନଥିଲେ ଭଗବାନଙ୍କର ସେମାନେ ବହୁତ ରୂପ ଦେଖିଛନ୍ତି ସେମାନେ ଏମିତି ରୂପ ଦେଖିନାହାନ୍ତି ଇଏ ଯେ ବିକଟାଳ ଗର୍ଜନ କରୁଛନ୍ତି ଠାକୁରଜୀ କୋଳରେ ଧରିଛନ୍ତି ହିରଣ୍ୟକଶ୍ୟପ ତା ଉପରେ ତାକୁ ପଚାରୁଛନ୍ତି ଦେଖ ତୁ ବର ମାଗିଥିଲୁ ଉପରେ ମରିବୁନୁ କି ତଳେ ମରିବୁନୁ ତୁ କେଉଁଠି ଅଛୁ ଦେଖ ହିରଣ୍ୟକଶ୍ୟପ ଦେଖିଲା ନା ଉପରେ ନାହିଁ କି ତଳେ ନାହିଁ ସେ ରହିଛି ଜଙ୍ଘ ଉପରେ ରହିଛି ବ୍ରହ୍ମାଙ୍କର ଗୋଟିଏ ବର କଟିଲା ତାପରେ ଯେଉଁ ବଞ୍ଚିବାର ଯେଉଁ ଆଶା ଥିଲା କିଛି ପରସେଣ୍ଟ କମିଗଲା ସେଇଠି ତାପରେ ଠାକୁରଜୀ ପଚାରିଲେ ଦେଖ ତୁ ବର ମାଗିଥିଲୁ ବ୍ରହ୍ମାଙ୍କୁ ଭିତରେ ମରିବୁନି କି ବାହାରେ ମରିବୁନୁ ତୁ ବର୍ତ୍ତମାନ କେଉଁଠି ଅଛୁ ଦେଖ ବାହାରେ ନା ଭିତରେ ସେ ଦେଖିଲା ଘର ଭିତରେ ନାହିଁ କି ପ୍ରାଙ୍ଗଣରେ ନାହିଁ ପୁରା ଏରୁଣ୍ଡି ଉପରେ ଅଛନ୍ତି ଠାକୁରଜୀ ମଝିରେ ଅଛନ୍ତି ଆଉ ଟିକେ ଆଶା କମିଗଲା ବଞ୍ଚିବାର ଜାଣିଛ ମୃତ୍ୟୁ ମୁଖକୁ ସେ ଯାଉଛି ସିଏ ତାପରେ ଠାକୁରଜୀ ପଚାରିଲେ ତୁ ବର ମାଗିଥିଲୁ କୌଣସି ଅସ୍ତ୍ରଶସ୍ତ୍ରରେ ମରିବୁନୁ ଦେଖ ନଖ ଦେଖେଇଲେ ସେ ଠାକୁରଜୀ କହିଲେ ଏଇ ନଖ ଦେଖ ଏଇଟା କ'ଣ ଅସ୍ତ୍ର ନା ଶସ୍ତ୍ର ଆହାରି ଦ୍ୱାରା ବିଦୀର୍ଣ୍ଣ କରିବେ ସେ ଠାକୁର ଦେଖାଉଛନ୍ତି ବିଦୀର୍ଣ୍ଣ କରିବା ପାଇଁ ଭୟଭୀତ ହେଇଗଲା ହିରଣ୍ୟକଶ୍ୟପ ଆଉ ଯିବ କ'ଣ ମୃତ୍ୟୁ ମୁଖରେ ପତିତ ସିଏ ସାପ ପାଟିରେ ଯେଉଁ ପ୍ରକାର ବେଙ୍ଗ ରହିଥାଏ ଅବସ୍ଥା ସେମିତି ଗରୁଡ଼ର ମୁଖରେ ଯେଉଁ ପ୍ରକାର ସର୍ପ ଥାଏ ତାପରେ ଠାକୁରଜୀ ପଚାରନ୍ତି ତୁ ବର ମାଗିଥିଲୁ କୌଣସି ବାରରେ ମରିବୁନୁ ଦେଖ ଇଏ କୌଣସି ଚୈତ୍ର ବୈଶାଖ ଜ୍ୟେଷ୍ଠ ଆଷାଢ଼ ବାର ନୁହେଁ ଏ କୌଣସି ମାସରେ ମରିବୁନି ବର ମାଗିଥିଲୁ ଇଏ ହେଉଛି ମଳ ମାସ ମଳ ମାସ ପୁରୁଷୋତ୍ତମ ମାସ ଯାହା କୁହାଗଲା ପୁରୁଷୋତ୍ତମ ମାସ ହେଉଛି ନା ମଳ ମାସ କୌଣସି ପବିତ୍ର କାର୍ଯ୍ୟ କରନ୍ତିନି କିନ୍ତୁ ସବୁଠୁ ପବିତ୍ର ମାସ ଆଜ୍ଞା ସିଏ ସେଇ ମାସରେ ଖାଲି ଭଗବାନଙ୍କୁ ଆରାଧନା କରିବା କଥା ଜପ କରିବା କଥା କୀର୍ତ୍ତନ କରିବା କଥା ପୁରୁଷୋତ୍ତମ ମାସ ପଡ଼େ ଆମେ ଯାହାକୁ ଅଧିବର୍ଷ କହୁଛେ ଲିପ୍ ଇୟର୍ ଯାହାକୁ କହୁଛେ ଚାରି ବର୍ଷ ଥରେ ଆସେ ସେହି ହିସାବରେ ଆମର ବିଜ୍ଞାନ ଆମର ଭୂଗୋଳ ଆମର ଶାସ୍ତ୍ର ସବୁ ଇଣ୍ଟର ରିଲେଟେଡ୍ ମାନେ ସମ୍ବନ୍ଧ ରହିଛି ସବୁ କିଛି ତେଣୁ ପୁରୁଷୋତ୍ତମ ମାସକୁ ମଳ ମାସ ଏଇ ମାସରେ ତୋତେ ମୁଁ ସଂହାର କରିବି ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ ପୁରୁଷୋତ୍ତମ ମାସକୁ ସ୍ୱୀକାର କରିଥିଲେ ପୁରୁଷୋତ୍ତମର ମହାତ୍ମା ତ କାର୍ତ୍ତିକ ମାସ ସର୍ବୋପରି କୁହାଯାଇଛି ଏଥିପାଇଁ ଆମର ଗୌଡ଼ିଆ ବୈଷ୍ଣବ ସେ ମାସକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି ପୁରୁଷୋତ୍ତମ ବ୍ରତ କରିବା ପାଇଁ ପ୍ରାୟ ପୁରୀ ଯାଆନ୍ତି ଶ୍ରୀକ୍ଷେତ୍ରରେ ରୁହନ୍ତି ସେ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ସେଠି ଭଜନ କରନ୍ତି କୀର୍ତ୍ତନ କରନ୍ତି ଆଉ ଯିଏ ସ୍ଥାନରେ ଯିଏ ଯେଉଁ ଅଛନ୍ତି ସେ ଭଜନ କରନ୍ତି ତାପରେ ଦେଖ ହିରଣ୍ୟକଶ୍ୟପ ତୁ ବର ମାଗିଥିଲୁ ବ୍ରହ୍ମାଙ୍କର ସୃଷ୍ଟିର କୌଣସି ଜୀବ ହାତରେ ମରିବୁନୁ ରେ ମୂର୍ଖ ବ୍ରହ୍ମାକୁ ମୁଁ ସୃଷ୍ଟି କରିଛି କହିଲୁ ବ୍ରହ୍ମାଙ୍କ ସୃଷ୍ଟିରେ ବର ମାଗିଲୁ ଦେଖ ଏଇଟା କ'ଣ ଏ ନରସିଂହ କ'ଣ ବ୍ରହ୍ମା ସୃଷ୍ଟି କରିଛି ବ୍ରହ୍ମାକୁ ସୃଷ୍ଟି କରିଛି ମୁଁ ଏ ନରସିଂହ ରୂପ ଖାସ୍ ତୋରି ପାଇଁ ପ୍ରକଟ କରାହେଇଛି ଧୀରେ ଧୀରେ ତା ଛଟପଟ ହାଟ ପ୍ରାଣ ମରିବା ପାଇଁ ସେ ନିଶ୍ଚିତ ସେ ଯେଉଁ ଯେଉଁ ବର ମାଗିଥିଲେ ହିରଣ୍ୟକଶ୍ୟପ ସବୁଯାକ ବର ଠାକୁରଜୀ ଖଣ୍ଡନ କରୁଛନ୍ତି ଭଗବାନ ବଡ଼ ବୁଦ୍ଧିମାନ ଆଜ୍ଞା ଆମେ କ'ଣ ଆମ ବୁଦ୍ଧି କିଛି ନୁହେଁ ତାଙ୍କ ପାଖରୁ ଗୋଟେ ଛିଟିକି ଗୁଡ଼ି ପଡ଼ିଛି ଆମେ ସେ ଚତୁରତା କରୁଛେ ଜାଗତିକ ବୁଦ୍ଧି ଦ୍ୱାରା କିଛି ଭୌତିକ ବସ୍ତୁ ସଂଗ୍ରହ କରିଦେଉଛେ ଆମେ ଭାବୁଛେ ବହୁତ ବଡ଼ ବୁଦ୍ଧିମାନ ଆମକୁ ଟାଇଟେଲ୍ ମିଳୁଛି ଗିନିଜ୍ ରେକର୍ଡ଼ ବା ଟ୍ୟାଲେଣ୍ଟ ବ୍ରିଲିଆଣ୍ଟ ବା ବିଭିନ୍ନ ପ୍ରକାର ଗୁଗୁଲି ଗୁଗୁଲି ବୟ ଗୁଗୁଲି ବୟ କେତେ କଥା ସବୁ କହୁଛନ୍ତି ସବୁ ଆମର ବୁଦ୍ଧିଟାକୁ କିନ୍ତୁ ପ୍ରକୃତ ବୁଦ୍ଧିମାନ ତାକୁ କହିଲା ଯେଉଁମାନଙ୍କର ଭଗବତ ଚିନ୍ତନରୁ ଅଛି ଭଲେ ସେମାନେ ସମାଜ ପାଇଁ ମୂର୍ଖ ହୋଇଥାନ୍ତୁ ସମାଜ ପାଇଁ ମୂକ ହୋଇଥାନ୍ତୁ ଯଦି ଗ୍ରହଣ କରୁଛନ୍ତି ଭଗବାନଙ୍କୁ ଜାଣିପାରୁଛନ୍ତି ସେମାନଙ୍କ ଭଳିଆ ବୁଦ୍ଧିମାନ ଚତୁର ଜଗତରେ କେହି ନାହାନ୍ତି କାହିଁକିନା ଆମ ଜଗତର ବୁଦ୍ଧି ଏ ଜଗତରେ ପଡ଼ି ରହିବ ମରିକି ନଷ୍ଟ ହେବା କିନ୍ତୁ ଭଗବତ ବୁଦ୍ଧି ତାକୁ ଉଦ୍ଧାର କରାଇବ ତେଣୁ ପ୍ରହ୍ଲାଦଙ୍କ ବୁଦ୍ଧିକୁ ସରାହନା ପ୍ରଶଂସା କରାଯାଇଛି ଯେତେବେଳେ ଠାକୁରଜୀ ବ୍ରହ୍ମାଙ୍କର ପ୍ରତ୍ୟେକଟା ବରକୁ ଉପସ୍ଥାପନ କରିଛନ୍ତି ଆଉ ଖଣ୍ଡନ କରିଛନ୍ତି ନିଜର ସ୍ୱରୂପ ମାଧ୍ୟମରେ ହିରଣ୍ୟକଶ୍ୟପ ବୁଝିପାରିଲା ମୋର ମୃତ୍ୟୁ ସୁନିଶ୍ଚିତ ଠାକୁରଜୀ ପୁରା ଗର୍ଜନ ଲଲକାର କରୁଛନ୍ତି ତାପରେ ବିଦୀର୍ଣ୍ଣ ନଖରେ ବିଦୀର୍ଣ୍ଣ କରୁଛନ୍ତି ସାରା ଶରୀର ତାଙ୍କର ବିଶେଷ କରି ତାଙ୍କର କେଶ ଆଉ କେଶର ଦାଢ଼ି ଯାହା କୁହାଗଲା ସିଂହର କେଶ ଆଉ କେଶର ପୁରା ରକ୍ତ ଛିଟାର ପୁରା ରକ୍ତିମ ହୋଇଯାଇଛି ଦେଖାଯାଉଛନ୍ତି ପୁରା ବିକଟାଳ ସିଂହ ସ୍ୱରୂପ ତ ସିଂହ ରୂପ ଗର୍ଜନ କରୁଛନ୍ତି ଶରୀର ପୁରା ଫୁଲି ଉଠିଛି ତାପରେ ଏଇ ସମୟରେ ଦେଖାଗଲା ହିରଣ୍ୟକଶ୍ୟପ କିଛି ଅନୁଚରମାନେ ସବୁ ଆସୁଛନ୍ତି ତାଙ୍କୁ ମାରିବା ପାଇଁ ଠାକୁରଜୀ କ'ଣ କଲେ ସେ
ମୃତ ଶରୀରଟାକୁ ହିରଣ୍ୟାକ୍ଷକୁ ରଖିଦେଲେ ତଳେ, ନିଜେ ଗଲେ ସେଇ ନକ୍ଷତ୍ର ସମସ୍ତଙ୍କୁ ସଂହାର କଲେ। ଯେତେ ଥିଲେ ହଜାର ହଜାର ସୈନ୍ୟ ସବୁ ଆସିଛନ୍ତି, ଅଳ୍ପ କ୍ଷଣିକ ମୁହୂର୍ତ୍ତରେ ସମସ୍ତଙ୍କୁ ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି। ତାପରେ ନିଜେ ଯାଇକି ସିଂହାସନରେ ବସିଛନ୍ତି, ଖାଲି ଗର୍ଜନ କରୁଛନ୍ତି, ଲଲକାର କରୁଛନ୍ତି। ସେଇଠି ସିଂହର ଗର୍ଜନ, କ୍ରୋଧ ଶାନ୍ତ ହେଇନି। ଯେତେବେଳେ ସେ ନିଶ୍ୱାସ ପ୍ରଶ୍ୱାସ ନେଉଛି, ଦୀର୍ଘଶ୍ୱାସ ନେଉଛନ୍ତି, ବ୍ରହ୍ମାଣ୍ଡ ଉପରେ ଖାଲି ସଂକୁଚିତ ପ୍ରସାରିତ ହେଉଛି, ଏ ପ୍ରକାର ଦେଖାଗଲା। ଆଉ ସମସ୍ତ ହୃତସ୍ପନ୍ଦନ ହେଇଗଲା, ଠାକୁରଜୀ ଶାନ୍ତ କରିବାକୁ କିଏ। ନୃସିଂହଙ୍କର ଦୁଇଟା ରୂପ, ଉଗ୍ର ରୂପ ଆଉ ଗୋଟେ ଶାନ୍ତ ରୂପ। ଉଗ୍ର ରୂପ ଯେ ହିରଣ୍ୟକୁ ସେ ବିଦୀର୍ଣ୍ଣ କରିଥିଲେ, ଶାନ୍ତ ରୂପ ଯେ ପ୍ରହ୍ଲାଦକୁ କୋଳରେ ଧରିଥିଲେ। ଦେଖିବେ ବିଗ୍ର ଫଟୋ ଦେଖୁଥିବେ, ସେ ଉଗ୍ର ସ୍ୱରୂପ ନୃସିଂହଙ୍କୁ ସାନ୍ତ୍ୱନା ଦେବ କିଏ। ହିରଣ୍ୟକଶିପୁ ସଂହାର କଲାପରେ ମଧ୍ୟ ସେ ସନ୍ତୁଷ୍ଟ ହେଇନାହାନ୍ତି, ତାଙ୍କ କ୍ରୋଧ ସାନ୍ତ୍ୱନା ହେଇନି। କାହିଁକି ନା ପ୍ରହ୍ଲାଦ ସଦୃଶ ଭକ୍ତ କମ୍ ଯାତନା ଦେଇଛନ୍ତି ନା। ଭଗବାନ ସବୁ ସହିପାରିବେ ଆଜ୍ଞା, ଭକ୍ତ ନିନ୍ଦା ପ୍ରଭୁ କବୁ ସହିତେ ନା ପାରେ। ଆପଣ ଭଗବାନଙ୍କୁ ଗାଳି କରନ୍ତୁ, ସେ ସହିଯିବେ, ତାଙ୍କର ଅଭାବ, ତାଙ୍କୁ ସେଇଟା ଦରକାର। ଯିଏ ଗାଳି କଲେ ସେ ତାଙ୍କରି ସନ୍ତାନ ତ। ଆମ ଜଗତର ଛୁଆ ଯଦି ଆମ ଉପରେ ପରିସ୍ରା କରିଦେଲା ବା ଆମକୁ ନାତ ମାରିଦେବ, ଆମକୁ ଭଲ ଲାଗେ। ଛୋଟି ଛୁଆ ଜାଣିନି ସେ, ଠାକୁରଜୀ ସେହି ପ୍ରକାର ବାତ୍ସଲ୍ୟତା। ଯଦି କିଏ କିଛି ଭୁଲ ତାଙ୍କୁ ଗାଳି କରେ, ସେ ସେଟା ଗ୍ରହଣ କରନ୍ତି, ଯାହା ମୋରି ସନ୍ତାନ ତ। ଯଦି ତାଙ୍କରି ଶରଣାଶ୍ରିତ ଭକ୍ତ ଯଦି କିଏ ନିନ୍ଦା କରେ, ସେ ସହିପାରିବେନି। ଇଏ ହେଉଛି ଭଗବାନଙ୍କର ସ୍ୱଭାବ, ଭଗବାନଙ୍କ ସ୍ୱଭାବ ଏଇଟା। ଭକ୍ତ ନିନ୍ଦା କେବେ ସହିବେନି, ଭକ୍ତ ନିନ୍ଦା କଲେ ସେ ସହିବେନି। ତେଣୁ ଠାକୁରଜୀ କ'ଣ ନୃସିଂହ ସେହି ପ୍ରକାର ଉଗ୍ର ରୂପ ଧାରଣ କରିଛନ୍ତି। ସମସ୍ତ ବ୍ରହ୍ମାଦି ଦେବତାମାନେ ସବୁ ଲାଇନ୍ରେ ଛିଡ଼ା ହେଲେ, ସନ୍ତୁଷ୍ଟ କରିବା ପାଇଁ ଚାହିଁଲେ। ବ୍ରହ୍ମା ଯାଇକି ପ୍ରାର୍ଥନା କରୁଛନ୍ତି, କହୁଛନ୍ତି ହେ ପ୍ରଭୁ, ହେ ନରହରି ସରକାର, ଆପଣ ହିଁ ସବୁକିଛି କରୁଛନ୍ତି ମହାରାଜ। ଦେଖନ୍ତୁ ପ୍ରଥମେ ଚତୁସ୍ତନ ଯାଇଥିଲେ ବୈକୁଣ୍ଠ, ବ୍ରହ୍ମାଙ୍କ ଚାରି, ବ୍ରହ୍ମା କହୁଛନ୍ତି ମୋରି ପୁଅ ଚାରି ପୁଅ ଯାଇଥିଲେ ବୈକୁଣ୍ଠକୁ ଆପଣଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ମନ ଭିତରେ କ୍ରୋଧ ଜାତ ଉତ୍ପନ୍ନ କରେଇଲା କିଏ, ଆପଣ ହିଁ କରିଛନ୍ତି ତାଙ୍କ ମନ ଭିତରେ। କାହିଁକିନା ସେମାନେ ସବୁବେଳେ ସଦା ବୈକୁଣ୍ଠ ନେଳିଆ, ସବୁବେଳେ ଆପଣଙ୍କର କଥା କୀର୍ତ୍ତନ ସେମାନେ ଉନ୍ମାଦ, ସେ ରସର ସେ ଅମୃତ ପାନ କରି ସବୁବେଳେ ଉନ୍ମାଦ ଅବସ୍ଥାରେ ଥାଆନ୍ତି, କିନ୍ତୁ ତାଙ୍କ ମନ ଭିତରେ କ୍ରୋଧ ଆସିଯାଇଥିଲା, କେବଳ ଆପଣ ସେ କ୍ରୋଧ ସୃଷ୍ଟି କରେଇଲେ। ବ୍ରହ୍ମାଜୀ କହୁଛନ୍ତି ଯିଏକି ସବୁବେଳେ ଆପଣଙ୍କର କଥା କୀର୍ତ୍ତନରେ ମଜିକି ରହୁଥିଲେ, ସେହି ପ୍ରକାର ମୋରି ଚାରି ପୁଅମାନଙ୍କ ହୃଦୟରୁ କ୍ରୋଧ ଆସିଲା କାହିଁକି, ଆପଣ ସୃଷ୍ଟି କରିଛନ୍ତି। ତା ସେଥିପାଇଁ ତ ସେମାନେ ଅଭିଶାପ ଦେଲେ ନା ଦ୍ୱାରପାଳକୁ, ଜୟ ବିଜୟକୁ। ତାପରେ ଆପଣଙ୍କର ଦ୍ୱାରପାଳ ଦୁଇ ଜଣ ନିଜ ଲୋକ ଦୁଇଟା ଦୁଇ ଜଣକୁ ଆପଣ ସେ ବୈକୁଣ୍ଠ ଭ୍ରଷ୍ଟ କରିଲେ, ଆପଣ ହିଁ କରିଛନ୍ତି। ଆଉ ମୋତେ ହିଁ ଆପଣ ପ୍ରେରଣା ଦେଇଛନ୍ତି, ମୋରି ମାଧ୍ୟମରେ ଆପଣ ବରଦାନ କରିଲେ ହିରଣ୍ୟକଶିପୁକୁ, ନା ମୁଁ ତ ନିମିତ୍ତ ମାତ୍ର, ମୋରି ମାଧ୍ୟମରେ ଆପଣ ହିରଣ୍ୟକଶିପୁ ବରଦାନ କରେଇଲେ। ଖାଲି ସେତିକି ନୁହେଁ, ଆପଣଙ୍କ ପରମ ଭକ୍ତ ଅନନ୍ୟ ଅକିଞ୍ଚନ ନିଷ୍କିଞ୍ଚନ ଐକାନ୍ତିକ ଶରଣାଗତ ସେ ମହାନ ଭକ୍ତ ପ୍ରହ୍ଲାଦ ଆପଣ ନିଜେ ହିଁ ପ୍ରକଟ କରିଲେ ତାଙ୍କ ଘରେ ହିରଣ୍ୟକଶିପୁର ପୁଅ ହିସାବରେ। ଆଉ ସେତିକି ନୁହେଁ ମହାରାଜ, ଦୈତ୍ୟମାନଙ୍କୁ ଆପଣ ହିଁ ପ୍ରେରଣା ଦେଲେ ଯାଇକି ସଂହାର କର, ପ୍ରହ୍ଲାଦ ହତ୍ୟା କର ବୋଲି। ସେ ଦୈତ୍ୟ ହିରଣ୍ୟକଶିପୁର ବୁଦ୍ଧିକି ଆପଣ ହିଁ ତିଆରି କଲେ, ଆପଣ ବୁଦ୍ଧି ଦେଲେ ବୋଧେ ହିରଣ୍ୟ ଆକୁ ବଦ୍ଧ କରେ ବୋଲି। ଆଉ ଶେଷରେ ସେଥିରେ ସନ୍ତୁଷ୍ଟ ହେଲେନି, ଆପଣ ଶେଷରେ ତାରିଖ ଏଇ ସ୍ତମ୍ଭ ଭିତରେ ନୃସିଂହ ରୂପରେ ପ୍ରକଟ ହେଇଛନ୍ତି ଭକ୍ତକୁ ରକ୍ଷା କରିବା ପାଇଁ। ତେଣୁ ପ୍ରଭୁ ଆପଣ କେତେବେଳେ କ'ଣ କରୁଛନ୍ତି, କି ରୂପରେ ଅଛନ୍ତି ଆପଣ ହିଁ ଜାଣିଛନ୍ତି, ଆମେ ଜାଣିପାରିବୁନୁ ମହାରାଜ। କୋବେତି ଭୁମନ୍ ଭଗବନ୍ ପରାତ୍ମନ୍ ଯୋଗେ ଯୋଗେଶ୍ୱରତି ଭବତୀ ପ୍ରଭମ୍ କ୍ୱାହଂ କଦାଂ କତି ବା କଥେତି ବିସ୍ତାରୟନ୍ କ୍ରୀଡ଼ସି ଯୋଗ ମାୟା। ବ୍ରହ୍ମ ପ୍ରାର୍ଥନା କରୁଛନ୍ତି ଏଠି, କହିଲେ କୋବେତି, ନାରଦରେ ପଚାରିଲେ ଭଗବାନ କିଏ, ଭଗବାନ କ'ଣ କରୁଛନ୍ତି। ବ୍ରହ୍ମା କହୁଛନ୍ତି ନାରଦ, ଭଗବାନ ବିଷୟରେ ମୁଁ କିଛି କହିପାରିବେନି। ସେ ଦେଖ କୋବେତି, ଯଦି କିଏ ଜାଣୁଛି ଭଗବାନଙ୍କୁ, ମୁଁ ଜାଣିଦେଇଛି, ଯଦି କିଏ କହୁଛି ମୁଁ ଭଗବାନଙ୍କୁ ଚିହ୍ନି ଦେଇଛି, ସେ କହୁ ସେ ଚିହ୍ନୁ ତାକୁ ପ୍ରଣାମ। କିନ୍ତୁ ମୁଁ ବ୍ରହ୍ମା, ମୁଁ କହୁଛି ମୁଁ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଜାଣିପାରିନି। ବ୍ରହ୍ମାଜୀ ବ୍ରିୟଞ୍ଚ ବିଧାତା ଇଞ୍ଜିନିୟର ବ୍ରହ୍ମାଣ୍ଡର କହୁଛନ୍ତି, ଆମର କହୁଛନ୍ତି କିଏ ଯଦି କହୁଛି ମୁଁ ଦେଇଛି ସିଏ ଜାଣିପାରେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିନି। କୋବେତି ଭଗବାନ ଭୂମନ ପରାତ୍ମନ, ହେ ଭୂମନ ହେ ପରାତ୍ମନ ହେ ଭଗବାନ, କିଏ ଆପଣଙ୍କୁ ଜାଣିଛି ମହାରାଜ।
କୁହାଯାଇଛି ଯୋଗେଶ୍ୱରତି ଭବତି ତ୍ରୈଲୋକ୍ୟମ୍, ଏମିତି ତ୍ରିଲୋକରେ ଏମିତି କିଏ ଅଛନ୍ତି ଯିଏକି ଆପଣ ସେ ଯୋଗେଶ୍ୱର ପରାତ୍ପର ପରମ୍ ପରମେଷ୍ଟି ଅଖିଳ ବ୍ରହ୍ମାଣ୍ଡର ମୂଳ ପୁରୁଷ ଆପଣଙ୍କୁ କିଏ ଜାଣିଛି ମହାରାଜ? କହଂ କଦା ବା କତି ବା କଥେତି, କେତେବେଳେ କେଉଁ ରୂପରେ କାହିଁକି କେଉଁ ଉଦ୍ଦେଶ୍ୟରେ ଆପଣ ପ୍ରକଟ ହେଉଛନ୍ତି ଯୋଗମାୟକୁ ବିସ୍ତାର କରି, ବିଶେଷ କରି ବିସ୍ତାରୟନ କ୍ରୀଡ଼ସୀ ଯୋଗମାୟ, ଯୋଗମାୟକୁ ଆଶ୍ରୟ କରି ଆପଣ ଲୀଳାବିଳାସ କରୁଛନ୍ତି ଜଗତକୁ ଆସି ଅବତୀର୍ଣ୍ଣ ହେଇ ପ୍ରକଟ ହେଇ, ସେ କଥା କିଏ ଜାଣି ଆମର ତ୍ରିଲୋକରେ କିଏ ଜାଣିପାରିବେନି? ବ୍ରହ୍ମା କହୁଛନ୍ତି ଏ ତ୍ରିଲୋକରେ କେହି ଜାଣିପାରିବେନି ଆପଣ ଯୋଗମାୟକୁ ଆଶ୍ରୟ କରି ଜଗତରେ ଯେଉଁ ଲୀଳାବିଳାସ କରୁଛନ୍ତି କି ରୂପରେ କାହିଁକି କେତେବେଳେ ଆସୁଛନ୍ତି କିଏ ଜାଣିପାରେ? ଯଦି କିଏ ଜାଣିଛି ବୋଲି କେଉଁ ସେ ଜାଣିପାରେ? ତେଣୁ ବ୍ରହ୍ମାଜୀ କହୁଛନ୍ତି ହେ ପ୍ରଭୁ ଆପଣ ସବୁ କିଛି କରୁଛନ୍ତି, ଏବେ ତ କ୍ଷାନ୍ତ ହୁଅନ୍ତୁ ମହାରାଜ, ଆପଣଙ୍କ ଇଚ୍ଛା ସହିତ ପୂର୍ଣ୍ଣ ହେଇଗଲା, କାହିଁକି ବ୍ରହ୍ମା ପ୍ରାର୍ଥନା ସନ୍ତୁଷ୍ଟ ହେ? ତାପରେ ଶଙ୍କରଜୀ ଆସିଲେ, ଶଙ୍କରଜୀ ପ୍ରାର୍ଥନା କରୁଛନ୍ତି ହେ ଅନନ୍ତ, ଯୁଗ ଯେତେବେଳେ ଅନ୍ତ ହେଇଯିବ ପ୍ରଳୟ ସମୟରେ ଆପଣଙ୍କର କୋପ ପ୍ରକଟ ହେଇଥାଏ, ବର୍ତ୍ତମାନ କ୍ରୋଧାନ୍ୱିତ ନା ଗର୍ଜନ କରୁଛନ୍ତି ଶଙ୍କରଜୀ, କହୁଛନ୍ତି ଆପଣଙ୍କର କୋପ ପ୍ରଳୟ ସମୟରେ ଦେଖାଯାଏ ମହାରାଜ, ଯେତେବେଳେ ଯୋଗର ଅବସାନ ଆସିବ, ଅନ୍ତ ସମୟ ଆସିବ, ମହାପ୍ରଳୟ, ସେହି ସମୟରେ ଆପଣ କ୍ରୋଧାନ୍ୱିତ ହେବା କଥା, କୋପାନ୍ୱିତ ହେବା କଥା, ଆଉ ଅନନ୍ତ ଯୁଗ ଯୁଗ ଧରି ଆପଣ ସେ କୋପାଭିଭୂତ ହୋଇ ଆପଣ ଶୟନ କରନ୍ତି, ମାନେ ପ୍ରଳୟ ଚାଲେ ଆପଣଙ୍କର ମହାପ୍ରଳୟ, ଆଉ ସେହି ସମୟର ଦାୟିତ୍ୱ ତ ମୋତେଇ ଦେଇଛନ୍ତି ନା ସଂହାର, ମୁଁ ତ ମୁକ ସାକ୍ଷୀ, ତେଣୁ ଆପଣ ବର୍ତ୍ତମାନ ଏହି ସମୟ କୋପର ସମୟ ନୁହେଁ ମହାରାଜ, କ୍ଷାନ୍ତ ହେଇଯାଆନ୍ତୁ, ଆପଣ କୃପା କରି ଆପଣ ବର୍ତ୍ତମାନ ହିରଣ୍ୟକଶିପୁ ତ ଉଦ୍ଧାର କରିସାରିଲେନି, ଅନ୍ତ ତାରି ପୁତ୍ର ପ୍ରହ୍ଲାଦ ପ୍ରତି ଟିକେ ଦୃଷ୍ଟି ନିକ୍ଷେପ କରନ୍ତୁ, ଶାନ୍ତ ହେଇଯାଆନ୍ତୁ ମହାରାଜ, ଶଙ୍କରଜୀ ପ୍ରାର୍ଥନା କରୁଛନ୍ତି। ଦେବତାମାନେ ପ୍ରାର୍ଥନା କରୁଛନ୍ତି, ଇନ୍ଦ୍ର ଆଦି କହିଲେ ଆଜି ପର୍ଯ୍ୟନ୍ତ ଆମେ ସୋମରସରୁ ବିରତ ବଞ୍ଚିତ ହେଇଥିଲୁ, ଆମେ ଆମର ସ୍ଥାନଚ୍ୟୁତ ହେଇଯାଇଥିଲୁ, ଆମ ଭିତରେ ଯେତେ ସବୁ ଶକ୍ତି ଥିଲା ସବୁ ପ୍ରଶମିତ ହେଇଯାଇଥିଲା, ତେଣୁ ଆଜି ପ୍ରଥମଥର ପାଇଁ ଆପଣଙ୍କ ପ୍ରାକଟ୍ୟରେ ଆମମାନେ ସେ ସ୍ଫୁର୍ତ୍ତି ଅନୁଭବ କରୁଛୁ, ଠିକ୍ ଆମର ଜୀବନଶୈଳୀ ଠିକ୍ ପରିଚାଳିତ ହେବ ଆଜି ଆଜିଠୁ, ଆପଣ କୃପା କରି ଶାନ୍ତ ହେଇଯାଆନ୍ତୁ। ପିତୃଲୋକମାନେ ଯାଇ ପ୍ରାର୍ଥନା କରୁଛନ୍ତି ହେ ପ୍ରଭୁ ଆଜି ପର୍ଯ୍ୟନ୍ତ ଆମେ ଉପବାସ ଥିଲୁ, କାହିଁକି ନା ଆମ ପୁଅମାନେ ପିତୃଲୋକ ପିତୃଗଣ ଯେଉଁ ପିତୃପୁରୁଷ ସେମାନେ କହୁଛନ୍ତି ଆମେ ଆଜି ପର୍ଯ୍ୟନ୍ତ ଉପବାସ ଥିଲୁ, କାହିଁକି ନା ଆମ ପୁତ୍ରମାନେ ଯେଉଁ ପିଣ୍ଡ ତର୍ପଣ ଆଦି କରୁଥିଲେ ଏହି ହିରଣ୍ୟକେଶ ସବୁ ଭାଗ ନେଇଯାଉଥିଲା, ଇଏ ସବୁ ଖାଇଦେଉଥିଲା, କିନ୍ତୁ ଆଜି ତାକୁ ଆପଣ ସଂହାର କରିଛନ୍ତି, ଆମର ହକ୍ ଆମର ସବୁକିଛି ଆପଣ ଆମ ପ୍ରଦାନ କରିଛନ୍ତି, ଆମେ ପୂର୍ବତଃ ଆଉଥରେ ଶାନ୍ତିରେ ସ୍ୱତ୍ରରେ ନିଶ୍ୱାସ ନେଇପାରିବୁ। ଯେତେ ସବୁ ଯକ୍ଷ ରକ୍ଷ କିନ୍ନର କିଙ୍ଗପୁରୁଷ ସିଦ୍ଧ ଚାରଣ ଗନ୍ଧର୍ବ ଅପ୍ସରା ବରୁଣ ଇନ୍ଦ୍ର ଆଦି ପ୍ରମୁଖ ଦେବତାମାନେ ସମସ୍ତେ ଆସି ସବୁ ନିଜ ନିଜର ପ୍ରାର୍ଥନା କରୁଛନ୍ତି, ସବୁ ସମସ୍ତେ ସେ ଏକାସ୍ତରେ କହିଛନ୍ତି ପ୍ରଭୁ ଆପଣ ଆସି ସବୁ ସମସ୍ୟାର ସମାଧାନ କରିଦେଲେ, ଆମେମାନେ ସବୁ ନିଜ ନିଜର ଋଷିମାନେ କହୁଛନ୍ତି ଆମେ ତପସ୍ୟା କରିପାରୁନଥିଲୁ ମହାରାଜ, ଲୁଚିକି ଥିଲୁ ସତ ବୟସରେ, ନା ଆମେ ଯଜ୍ଞ କରିପାରୁଥିଲୁ ତପସ୍ୟା କରିପାରୁଥିଲୁ, କିନ୍ତୁ ଆଜି ଆପଣ ଆସିଲେ ଏଇ ଯେଉଁ ମୂଳ କଣ୍ଟାକୁ ଆପଣ ଦୂରୀଭୂତ କରିଛନ୍ତି, ଆମେ ସ୍ୱସ୍ତିରେ ବସି ଶାନ୍ତିରେ ବସି ତପସ୍ୟା କରିପାରିବୁ, ସମସ୍ତେ ସେହି ପ୍ରକାର ପ୍ରାର୍ଥନା କରିଛନ୍ତି, କିନ୍ତୁ ସନ୍ତୁଷ୍ଟ ହେଲେଣି ଠାକୁରଜୀ ସେ ଗର୍ଜନ କରୁଛନ୍ତି। ଶେଷରେ ସବୁ ଦେବତାମାନେ ପରାମର୍ଶ କଲେ, ଲକ୍ଷ୍ମୀ ମାଆଙ୍କ ପାଖକୁ ଗଲେ, ଲକ୍ଷ୍ମୀ ଠାକୁରାଣୀ ଜଗତ ଜନନୀ ଲକ୍ଷ୍ମୀ ମା ଜଗଦମ୍ବା, କହିଲେ ଦେଖ ମାତେ, ପ୍ରଣାମ କଲେ, ବ୍ରହ୍ମାଜୀ ଶଙ୍କର ଆଦି ସବୁ ତାଙ୍କ ଚରଣରେ ପ୍ରଣାମ କଲେ, କହିଲେ ହେ ମାତେ ଦେଖନ୍ତୁ ଠାକୁରଜୀ କି ପ୍ରକାର ଅଦ୍ଭୁତ ଲୀଳା ପ୍ରକାଶ କରୁଛନ୍ତି, ଆମେ ବହୁତ ପ୍ରୟାସ କଲୁ, ବହୁତ ସ୍ତବ ପାଠ କଲୁ, ସ୍ତୁତି କଲୁ, ସେ କ୍ଷାନ୍ତ ହେଉନାହାନ୍ତି, ତାଙ୍କର ଶାନ୍ତ ହେଉନାହାନ୍ତି, କିନ୍ତୁ ଆପଣ ତାଙ୍କର ଅର୍ଦ୍ଧାଙ୍ଗିନୀ, ଆପଣ ତ ବାସ୍ ଆପଣ ଆମର ବିଶ୍ୱାସ ଆପଣ ସନ୍ତୁଷ୍ଟି କରିପାରିବେ। ଲକ୍ଷ୍ମୀ ମହାଲୋ କହିଲେ ହଁ ଚାଲ, ଆରେ କ୍ୟା ତାଙ୍କର ତ ସେ ଜାଣିଛନ୍ତି, ସ୍ତ୍ରୀମାନେ ଜାଣନ୍ତି ପୁରୁଷମାନଙ୍କୁ କେମିତି ସନ୍ତୁଷ୍ଟ କରାଯାଏ, ଲକ୍ଷ୍ମୀ ବି ସେହି ପ୍ରକାର, ଅବଶ୍ୟ ସେ ଜାଗତିକ ସ୍ତ୍ରୀ ନୁହନ୍ତି କିନ୍ତୁ ପ୍ରକୃତି ସ୍ୱରୂପା, ସେ କହିଲେ ଚାଲନ୍ତୁ ଯିବା। ଲକ୍ଷ୍ମୀ ମହାଲକ୍ଷ୍ମୀ ବଡ଼ ସାହସରେ ଆସିଥିଲେ, ବନ୍ଦାପଣ ଥାଳ ଧରିକିରି ପୁରା ଆରତୀ ଉତାରେ ଠାକୁରଜୀଙ୍କର ବଡ଼ ସାହସରେ ଆସିଛନ୍ତି, ଅବଗୁଣ୍ଠନବତୀ ହୋଇ ଆସିଛନ୍ତି, ମସ୍ତ ଅବନତ କରିକରି ଆସିଛନ୍ତି, ଯେତେବେଳେ ସମ୍ମୁଖକୁ ଆସିଲେ ଭଗବାନଙ୍କ ସେ ମୁହଁକୁ ଦେଖିନାହାନ୍ତି ନୃସିଂହଦେବଙ୍କର, ବାସ୍ ଅବନତ ମସ୍ତକ ଆସିଛନ୍ତି ବନ୍ଦାପଣା ଥାଳି ଧରି, ତାଙ୍କ ନଜର ପଡ଼ିଲା ଠାକୁରଜୀଙ୍କ ଚରଣ ପ୍ରତି, ଆଉ ଠାକୁରଙ୍କ ଚରଣଟା ମଣିଷ ଚରଣ, କାହିଁକିନା ନର ସିଂହ ତ ଉପରଟା ସିଂହ ଅଣ୍ଟାଡ଼ୁ ତଳେ ସବୁ ନର, ଦେଖିଲେ ଠାକୁରଜୀ ପଶିଛନ୍ତି, ସୁନ୍ଦର ଚରଣ ଦେଖିଛନ୍ତି, ମନେ ମନେ ସ୍ତୁତି କରିଛନ୍ତି, ପ୍ରଣା ହୃଦୟରେ ଧାରଣ କରିଛନ୍ତି ସେ ଚରଣ କମଳକୁ, ଯେତେବେଳେ ସେ ଚକ୍ଷୁ ଧୀରେ ଧୀରେ ଉନ୍ମୋଳିନ କଲେ,
ଯେତେବେଳେ ସେ ଧୀରେ ଧୀରେ ଉର୍ଦ୍ଧ୍ୱମୁଖ ହୋଇଛନ୍ତି, ଧୀରେ ଧୀରେ ସେ ଠାକୁରଜୀଙ୍କର ଆଣ୍ଠୁ ଜାନୁ କଟି ବକ୍ଷ ଯେତେବେଳେ ତାଙ୍କ ମୁଖାରବିନ୍ଦ ମୁଖ ସହିତ ଚକ୍ଷୁ ସହିତ ଚକ୍ଷୁ ମିଶିଛି, ଯେଉଁ ସମୟରେ ମହାଲକ୍ଷ୍ମୀ ନୃସିଂହ ଭଗବାନଙ୍କର ସେ ବିକଟାଳ ଅଦ୍ଭୁତ ଅଦୃଶ୍ୟ ରୂପକୁ ଦର୍ଶନ କଲେ, ସେତେବେଳେ ସେ ଚିତ୍କାର କରି ତାଙ୍କ ହାତରୁ ବନ୍ଦାପଣା ଥାଳି ପଡ଼ିଲା, ଦୌଡ଼ି ପଡ଼ିଲେ ବାଗି କହିଲେ ଲକ୍ଷ୍ମୀ ମଧ୍ୟ ପାହାକ ସେଇଠୁ ଆସିଏ କ'ଣ ସନ୍ତୁଷ୍ଟ କରି ବ୍ରହ୍ମା କହିଲେ ଆରେ ବଡ଼ ଝାମେଲା ହେଲା, ତାଙ୍କୁ ସନ୍ତୁଷ୍ଟ କରିକି ଲକ୍ଷ୍ମୀ ଭବିତ ହେଇକି ପଳାୟନ ପନ୍ଥି ହେଲେ। ତାପରେ ନଜର ପଡ଼ିଲା ପ୍ରହ୍ଲାଦ ନିଶ୍ଚିନ୍ତ ଛିଡ଼ା ହେଇଛନ୍ତି, ସେଠି ଆଖିରେ ପଲକ ପଡ଼ୁନି, ଠାକୁରଜୀଙ୍କୁ ଦେଖୁଛନ୍ତି ସିଏ। ବ୍ରହ୍ମା ଆସିଲେ ପ୍ରହ୍ଲାଦ ପାଖକୁ ଆସିଲେ, କହିଲେ ବତ୍ସ ପ୍ରହ୍ଲାଦ ଦେଖ ତୁମରି ଯୋଗୁଁ ଠାକୁରଜୀଙ୍କ ପ୍ରାକଟ୍ୟ ଲୀଳା, ତୁମେ ହିଁ ଯାଅ ସନ୍ତୁଷ୍ଟ କର, ଯାଅ ବାସ୍ ତୁମ ପାଇଁ ହିଁ ସେ ଅପେକ୍ଷା କରୁଛନ୍ତି। ପ୍ରହ୍ଲାଦ ପ୍ରଣାମ କଲେ ବ୍ରହ୍ମାଙ୍କୁ, ଦେବତାମାନଙ୍କୁ ପ୍ରଣାମ କଲେ, ତାପରେ ନୃସିଂହଦେବଙ୍କ ଚରଣରେ ସାଷ୍ଟା ପଡ଼ିଗଲେ ଯାଇ ଦଣ୍ଡବତ। ଏତେ ସମ୍ପର୍ଣ୍ଣ ନୃସିଂହଦେବ ଗର୍ଜନ କରୁଥିଲେ, ଲଲକାର କରୁଥିଲେ, ଫୁତକାର ହେଉଥିଲା, ତାଙ୍କର ରକ୍ତର ଛିଟା ସବୁ ଥିଲା, ଖାଲି ସେତିକି ନୁହେଁ ତାର ଅନ୍ତ ନାଳି କୁହାଗଲା, ହିରଣ୍ୟକଶିପୁର ସେ ଅନ୍ତ ତାକୁ ବାହାର କରି ସେ ଗଳାରେ ପକାଇ ଦେଇଥିଲେ। କି କି ପ୍ରକାର କ୍ରୋଧ ଦେଖନ୍ତୁ, ଗୋଟେ ଭକ୍ତକୁ କଷ୍ଟ ଦେଲେ ଭଗବାନ ବି ସହିପାରନ୍ତିନି, ତଥାପି ତାଙ୍କର ଶାନ୍ତ ଆହୁରି ହେଇନାହାନ୍ତି ସିଏ। ଯେତେବେଳେ ପ୍ରହ୍ଲାଦ ଚରଣ ତଳେ ପ୍ରଣାମ କରିଛନ୍ତି, କୋମଳତାର ସ୍ପର୍ଶ କଲେ, ଦେଖିଲେ ପ୍ରହ୍ଲାଦ ଶରଣ କରିଛନ୍ତି, ତାପରେ ଧୀରେ ଧୀରେ ତାଙ୍କ କ୍ରୋଧ ଡିକ୍ରିଜ ମାନେ କମିଲା, କମି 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 କମିଗଲା, କ୍ରୋଧ ଶାନ୍ତ ହେଇଗଲେ। ତାପରେ ପ୍ରହ୍ଲାଦକୁ ଧରିଛନ୍ତି, ତାଙ୍କର ବରଦହସ୍ତ କମଳହସ୍ତ ତାଙ୍କ ମସ୍ତକରେ ସ୍ଥାପନ କରିଛନ୍ତି। ପ୍ରହ୍ଲାଦ ସେଠି ସେଇଠି କ'ଣ କୃତାଞ୍ଜଳି ପ୍ରତି ଛିଡ଼ା ହେଇଛନ୍ତି, ପ୍ରହ୍ଲାଦକୁ କୋଳରେ ଧରିଛନ୍ତି, ଚୁମ୍ବନ କରିଛନ୍ତି, ଆଲିଙ୍ଗନ କରିଛନ୍ତି, ଆଘ୍ରାଣ କରିଛନ୍ତି। ଯେମିତି ଗୋଟେ ସିଂହ ତା ଛୁଆକୁ ଲେହନ କରେ ନା, ପ୍ରହ୍ଲାଦକୁ ଠାକୁରଜୀ ଲେହନ କରିଛନ୍ତି ବର୍ତ୍ତମାନ ଜିହରେ, ନୃସିଂହ ନା ଝିଅ ତ ନୃସିଂହ ପୁରା ଲେହନ କରିଛନ୍ତି। ବ୍ରହ୍ମାଦେବମାନେ ଦେଖି ପୁରା ହୃଦୟମାନ ହୃଦୟମାନ ହେଇଗଲେ, ଆରେ କିଛି ସମୟ ପୂର୍ବରୁ ଏତେ ବଡ଼ କ୍ରୋର ମାନେ ଉଗ୍ର ରୂପ ଥିଲେ, ଆଜି ଦେଖ ଏତେ ଶାନ୍ତ ସ୍ୱରୂପ ଦେଖ ଠାକୁରଜୀଙ୍କର। ତାପରେ ଠାକୁରଜୀ କହିଛନ୍ତି, ପ୍ରହ୍ଲାଦ ସେଠି ଛିଡ଼ା ହେଇଛନ୍ତି, ସ୍ତୁତି କରିବେ ନା, ଠାକୁରଜୀ ପଚାରୁଛନ୍ତି, ଆରେ ପ୍ରହ୍ଲାଦ ତୁମକୁ କ'ଣ ଭୟ ଲାଗୁନି? ଇଏ କହିଲେ ପ୍ରଭୁଜୀ ଭୟ କାହିଁକି ଆସିବ, ସିଂହ ଶାବ କେବେ ସିଂହ ପାଖରେ କେ ଭୟଭୀତ ହୋଇଥାଏ କି? ଆପଣ ସିଂହ, ଆପଣଙ୍କ ସେବକ, ଆପଣଙ୍କ ପୁତ୍ର ମୁଁ ବାସ। ଠାକୁରଜୀ ଗୋଟେ କଥା କହିଲେ, ପ୍ରହ୍ଲାଦ ତ ମୋତେ କ୍ଷମା କରିଦେବ, ଆରେ ବହୁତ ସମୟ ଧରି ମୁଁ ଅପେକ୍ଷା କରିଥିଲି ତୁମକୁ ରକ୍ଷା କରିବା ପାଇଁ, କିନ୍ତୁ ମୁଁ ଚାହୁଁଥିଲି ଆସିବା ପାଇଁ, ଅବଶ୍ୟ ମୁଁ ସ୍ୱରୂପରେ ଆସିନି, କାହିଁକିନା ତୁମେ ମୋତେ ଡାକିନ, ତୁମେ ରକ୍ଷା କର ବୋଲି ଡାକିନ। ପ୍ରହ୍ଲାଦ ଏହି ପ୍ରକାର ଗୋଟେ ଭକ୍ତ, ସେ ରକ୍ଷା କର ବୋଲି ଡାକିନା, ସେ ଭଗବାନଙ୍କୁ ସ୍ମରଣ କରିଛନ୍ତି, କିନ୍ତୁ ପ୍ରଭୁ ଆସି ମୋତେ ରକ୍ଷା କର ବୋଲି କେବେ ଡାକିନାହାନ୍ତି ଭକ୍ତ, ତାକୁ କୁହାଗଲା ଆଜ୍ଞା। ଏଥିପାଇଁ କୁହାଯାଇଛି, ନିଜ କର୍ମ ଗୁଣ ଦୋଷେ ଯେ ଯେ ଜନ୍ମ ପାଇ, ଜନ୍ମେ ଜନ୍ମେ ଜେନ ତବ ନାମ ଗୁଣ ଗାଇ। ନିଜର କର୍ମ ଗୁଣ ଦୋଷରେ ମୋତେ ଯେଉଁ ଜନ୍ମ ଦିଅନ୍ତୁ ପ୍ରଭୁ, ସେ ଜନ୍ମରୁ ଦୁଃଖ ଦୂର କରିବା ପାଇଁ ଆପଣଙ୍କୁ ପ୍ରାର୍ଥନା କରୁନି। ପ୍ରତି ଜନ୍ମରେ ମୁଁ ଯେମିତି ମୁଁ ଯେପରି ଆପଣଙ୍କ ଚରଣରେ ଅହେତୁକି ଭକ୍ତି ପ୍ରାପ୍ତ ହୁଏ, ଏଇ କୃପା କରନ୍ତୁ ମୋତେ। ଭକ୍ତର ଲକ୍ଷଣ ଏହା ଆଜ୍ଞା, ନିଜର ପ୍ରାରବ୍ଧ କର୍ମ ଅନୁସାରେ, ପୂର୍ବଜନ୍ମର କର୍ମ ଅନୁସାରେ ଆମେ ଯେଉଁ ଜନ୍ମ ପ୍ରାପ୍ତ ହେଲେ ମଧ୍ୟ, ଯେଉଁ କର୍ମ କଲେ ମଧ୍ୟ, ଦୁଃଖ ଆସୁ, ଯନ୍ତ୍ରଣା ଆସୁ, ଯାତନା ଆସୁ, ଯାହା ବି ହଉ, ସେଥିରେ ମହିମାନ ନ ହୋଇ ବା ସତ୍ପଲିତ ନ ହୋଇ ବା ସଦୈବ ସର୍ବାନ୍ତକରଣରେ ଠାକୁରଜୀଙ୍କ ଚରଣରେ ଏହି ପ୍ରାର୍ଥନା କରିବା ଦରକାର, ପ୍ରଭୁ ଏହି ହସ ସୁଖ ଦୁଃଖ ଭିତରେ ମୋତେ ଗ୍ରସିତ କରନ୍ତୁନି, ବାସ୍ ଆପଣଙ୍କ ଚରଣ ଯଦି ଅହେତିକ ଭକ୍ତି ରହୁ, ଏହି ପ୍ରକାର ପ୍ରାର୍ଥନା କରାଯାଏ, ଭଗବାନଙ୍କ ପ୍ରାର୍ଥନା ଏମିତି ହେଇଥାଏ। ତେଣୁ ପ୍ରହ୍ଲାଦ ଠାକୁରଜୀ କହୁଛନ୍ତି, ଏ ତ କିଛି ମାଗିନାହାନ୍ତି, କହିଲେ ମୁଁ ଅପେକ୍ଷା କରିଥିଲି, ବହୁତ କଷ୍ଟ ବି ହେଇଥିଲା। ସୁନ୍ଦର କହୁଛନ୍ତି, ପ୍ରହ୍ଲାଦ ମୋତେ ବହୁତ କଷ୍ଟ ହେଇଥିଲା, କାହିଁକିନା ମୁଁ ମୋର ଶରଣାଗତ ଭକ୍ତ ପାଖକୁ ଯାଇପାରୁନି, କିନ୍ତୁ ତୁମର ସ୍ୱଭାବ ତ ତୁମେ ଜାଣିଛ, ମୁଁ ନ ଡାକିଲେ ଯାଏନି। ଯେତେ ସମୟ ପର୍ଯ୍ୟନ୍ତ ଦ୍ରୌପଦୀ ଦୁଇ ହାତ ଉତ୍ତୋଳନ ନ କରିଛନ୍ତି, ଠାକୁରଜୀ ଆସିନଥିଲେ, ସେଠି କଷ୍ଟ ହେଇଥିଲା ତାଙ୍କୁ। ଯେତେବେଳେ ସେ ସବୁକିଛି ଛାଡ଼ିଦେଲେ, ସେ ଲଜ୍ଜାକୁ ବି ତ୍ୟାଗ କରିଲେ, ଠାକୁରଜୀ ପ୍ରକଟ ହେଇଗଲେ। ତେଣୁ ତୁମେ ମୋତେ କ୍ଷମା କରିଦିଅ, ନୃସିଂହଦେବ କହୁଛନ୍ତି। ପ୍ରହ୍ଲାଦଜୀ କ୍ରନ୍ଦନ କଲେ, ନାଇଁ ପ୍ରଭୁ ଦେଖ, କିନ୍ତୁ ଶେଷ ମୁହୂର୍ତ୍ତରେ
ତମେ ସେ କହିଲ ନା ହଁ ମୋ ପ୍ରଭୁ ଏଇଠି ଅଛନ୍ତି ମୁଁ ଦେଖିଛି, ତମର ଏଇ ଗୋଟେ ବାଣୀ ମୋ ପାଇଁ ଯଥେଷ୍ଟ ଥିଲା, ତେଣୁ ମୁଁ ଅପେକ୍ଷା କରୁଥିଲି ସେଇ ତମ ମୁଖରୁ କେତେବେଳେ ଗୋଟେ ସତ୍ୟବାଣୀ ଶୁଣିବା ପାଇଁ, ଯେତେବେଳେ ତମେ ସେ ସିଦ୍ଧାନ୍ତ କଥା କହିଲ, ତେଣୁ ସର୍ବସମ୍ମୁଖରେ ବ୍ରହ୍ମାଣ୍ଡରେ ମୋର ଭକ୍ତର ମୁଖନିଶ୍ଚିତ ବାଣୀକୁ ସାକାର ରୂପ ଦେବା ପାଇଁ ମୋତେ ସୁଯୋଗ ମିଳିଗଲା। ମୁଁ ତ ଗେଟ୍ ଅଫ୍ ଶୃଙ୍ଗାର ହେଇକି ଥିଲି ତମକୁ ରକ୍ଷା କରିବା ପାଇଁ, ସବୁ ବାର ବାର ସ୍ୱରୂପ ଦର୍ଶନ ଦେବା ପାଇଁ, କିନ୍ତୁ ଅପେକ୍ଷା କରିଥିଲି ବହୁତ ସମୟ ଧରି, ଯାହା ଅନ୍ତିମ ସମୟରେ ତମେ ସେ ଏକ କଥା କହିଲ ହଁ ମୋ ଈଶ୍ୱର ତମ୍ବୁ ଭିତରେ ଅଛନ୍ତି, ମୁଁ ସେ ତମ୍ବୁ ଭିତରେ ପ୍ରକଟ ହେଇଗଲେ। ଠାକୁରଜୀଙ୍କ ଏଇ ପ୍ରକାର ସ୍ୱଭାବ, ଆମ ଠାକୁର ସେ ପଥର ନୁହନ୍ତି, ନାସ୍ତିକମାନଙ୍କ ପାଇଁ ସେ ପଥର ହେଇପାରନ୍ତି, କିନ୍ତୁ ଆସ୍ତିକମାନଙ୍କ ପାଇଁ ସେ ଠାକୁର ଆଜ୍ଞା। ଏଇ ବାଲେଶ୍ୱର ମାଟିରେ କ୍ଷୀରେଶ୍ୱର ଗୋପୀନାଥଙ୍କ ଲୀଳା, କ୍ଷୀରି ଚୋରି କରିଥିଲେ ମାଧବେନ୍ଦ୍ରପୁରୀ ପାଦ ପାଇଁ ଗୋପୀନାଥ ଯିଏ, ତାର ପ୍ରମାଣ ଦେଖୁନାହାନ୍ତି। ତୃତୀୟ ଯୁଗରେ ରାମଚନ୍ଦ୍ର କରିଥିଲେ, ହସୁଥିଲେ ରାମଜୀ ଯାଉଛନ୍ତି ହସୁଛନ୍ତି, ଜାନକଜୀ ପଚାରିଲେ କାହିଁକି ହସିଛ, କହିଲେ ସେ ଗୋପାଳମାନଙ୍କୁ ଦେଖି ହସିଲି ମୁଁ, ସେ ଗାଈ ଚରାଉଥିଲେ ଗୋପାଳ, କିଛି ପାଗ ଭିଡ଼ିଥିଲେ ପୁରା ଠେଙ୍ଗା ଗୁଡ଼ି ଧରିଥିଲେ, ଗୋମାତା ପାଳନ ଗୋଚାରଣ କରୁଥିଲେ। ଜାନକଜୀ କହିଲେ ଏଥିରେ ହସିବାର କ'ଣ ଅଛି, ନାଇଁ ପରବର୍ତ୍ତୀ ଲୀଳା ଏଇଆ ହେବ ତ ସ୍ୱରୂପରେ। ଆଚ୍ଛା ମୁଁ ସେ ଲୀଳା ଦେଖିବା ପାଇଁ ଚାହୁଁଛି, ଗୋଟେ ଚିତ୍ର ଅଙ୍କନ କଲେ ଗୋଟେ ପଥରରେ ନିଜ ସ୍ୱର ମୁନରେ, ରାମଜୀ ନିଜ ସ୍ୱରର ମୁନରେ ଗୋଟେ ଚିତ୍ର ଅଙ୍କନ କଲେ, ସେଥିରେ କଦମ ବୃକ୍ଷ ବିଭିନ୍ନ ପ୍ରକାର ଯମୁନା ଗୋମାତା ଜାମ୍ବିର ଫଳ କୃଷ୍ଣ ଛିଡ଼ା ତ୍ରିମୁଖୀ ଠାଣିରେ, ସେଇ ପଥରଟା ସେ ତାକୁ ଜାନକଜୀ ପୂଜା କଲେ। ଦଶରଥଙ୍କର ଯେତେବେଳେ ସେ ପ୍ରତ୍ୟାଗମନ କଲେ, ଦଶରଥଙ୍କ ଦରବାରରେ ସେ ପୂଜିତ ହେଉଥିଲେ, ଧୀରେ ଧୀରେ କ୍ରମ ଅନୁସାରେ, ମାନେ ଇଏ ହେଉଛି ତ୍ରେତୟା ଯୁଗର କଥା, ତାପରେ ଦ୍ୱାପର ଆସିଲା, ତାପରେ କଳି ଯୁଗ, ତ ରୁଟିନ୍ ହେଉଛି ନା, ସତ୍ୟ ତ୍ରେତୟା ଦ୍ୱାପର କଳି, ସତ୍ୟ ତ୍ରେତୟା ଦ୍ୱାପର କଳି, ଏ ପ୍ରକାର ଚାଲିଛି। ତେଣୁ ଇଏ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ପୂର୍ବର ପ୍ରାଚୀନ ବିଗ୍ରହ ଆଜ୍ଞା, ଇଏ ରାମଜୀ ନିଜ ସହସ୍ତ୍ରରେ ଅଙ୍କନ କରିଥିଲେ, ସମୟ ଅନୁସାରେ ସେ ଆସିଗଲେ କ୍ଷୀରଚୋରା ରେମୁଣାକୁ ଆସିଗଲେ, ସେଇ ଗୋପୀନାଥ ବିଗ୍ରହ। କେବେ ଯିବେ ଯଦି ମଙ୍ଗଳ ଆଳତୀ ସମୟରେ, ପୂଜାରୀମାନେ ଦେଖିବେ ସେ ତାଙ୍କର ଧୋତି ବସ୍ତ୍ର ବାହାର କରନ୍ତି, ଖାଲି ସେ କଳା ଷ୍ଟୋନ୍ ପଥରଟା ଦେଖାଯିବ, ସେଠି ତାଙ୍କ ରୂପ ଅଛି, ଯଦି ଦେଖିବା ପାଇଁ ପ୍ରାତଃ ମୁହୂର୍ତ୍ତରେ ଯିବେ। ଏଇ ଆମର ଅତି ନିକଟରେ ସେ ପ୍ରମାଣ ଅଛନ୍ତି, ସାକ୍ଷୀ ଗୋପାଳ, ଯିଏକି ଗୋପାଳ ବୃନ୍ଦାବନର ଗୋପାଳ ଚାଲି ଚାଲି ଆସିଲେ ସାକ୍ଷୀ ଦେବା ପାଇଁ, ଛୋଟ ବିପ୍ରର ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ, ସେ କାହାଣୀ ଗୋଟେ ଅଛି, ସେ ପ୍ରକାର ସତ୍ୟ କାହାଣୀ। ବୃନ୍ଦାବନର ଗୋପାଳ ସାକ୍ଷୀ ଦେବା ପାଇଁ ଆସିଲେ, ଚାଲି ଚାଲି ଆସି ଆସି ଏଇଠି ଅଟିଗଲେ ବିଦ୍ୟାନଗରରେ, ଗଜପତି ନେଇ ଆସି ସାକ୍ଷୀ ଗୋପାଳରେ ସ୍ଥାପନା କଲେ। ଆମ ଓଡ଼ିଶାରେ ପୃଥିବୀରେ ଏ ପ୍ରକାର କେଉଁଠି ନାହିଁ, ଚଳନ୍ତି ଚଳନ୍ତି ଜଗନ୍ନାଥ ବି ଅଛନ୍ତି, ଗୋପୀନାଥ କ୍ଷୀରେଶ୍ୱର ଗୋପୀ କ୍ଷୀରି ଚୋରି କରିଛନ୍ତି, ସାକ୍ଷୀ ଗୋପାଳ ସାକ୍ଷୀ ଦେବା ପାଇଁ ଆସିଥିଲେ, ଆଉ ପୁରୀରେ ତୋଟା ଗୋପୀନାଥ ଅଛନ୍ତି, ଯିଏକି ଭକ୍ତର ଭକ୍ତ କ'ଣ ସେବା କରୁଛନ୍ତି, ସେବା କରୁ କରୁ କ'ଣ ହେଲେ ଶେଷରେ ସେ ବୃଦ୍ଧ ହେଇଗଲେ, ଭଗବାନଙ୍କୁ ମାଳା ଦେଇପାରିବେନି, ବିଗ୍ରହ ଉଚ୍ଚା ଥିଲେ, ପ୍ରଭୁ କିଏ କହିଲେ ପ୍ରଭୁ ଆପଣ ସିନା ବାମନ ହେଇଥିଲେ ମାଳା ଦେଇପାରିଥାନ୍ତି, ଫୁଲମାଳା ବା ମୁଁ ତ ଦେଇପାରୁନି ବୃଦ୍ଧ, ମୋ ହାତ ଥରୁଛି ବୋ ଉଠିପାରୁନି, ତା ପରଦିନ ଦେଖାଲା ଠାକୁରଜୀ ବସି ପଡ଼ିଛନ୍ତି, ପୃଥିବୀରେ ଏକମାତ୍ର ବିଗ୍ରହ ଯିଏକି ପଦ୍ମାସନରେ ବସିଛନ୍ତି ସ୍ୱରୂପରେ, ଏହି ତୋଟା ଗୋପୀନାଥ ଆପଣ ଦେଖିବେ ପୁରୀରେ ଅଛନ୍ତି। ଭକ୍ତକୁ ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଠାକୁରଜୀ ବିରାଟ ରୂପରେ ଥିଲେ, ବସି ପଡ଼ିଲେ ସେଇଠି, ସ୍ୱରୂପରେ ଅଛନ୍ତି ସବୁ, କିନ୍ତୁ ଆମର ବିଶ୍ୱାସ ନାହିଁ, କାହିଁକି ନା ଆମର ସେ ପ୍ରକାର ସଂସ୍କାର ନାହିଁ, ଏ କ'ଣ କରିବା। ଅଦ୍ୟପିୟ ସେଇ ଲୀଳା କରେ ଗୌରାୟ, କନ କନ ଭାଗ୍ୟବାନ ଦେଖିତେରେ ପାଏ, ଏ ବି ସେଇ ଲୀଳା କରୁଛନ୍ତି ଠାକୁରଜୀ, ଭାଗ୍ୟବାନମାନେ ଦେଖୁଛନ୍ତି। ଏଇ ଆପଣଙ୍କ ସାମ୍ରାଜ୍ୟ ଅଛନ୍ତି ପ୍ରାଚୀନ ବିଗ୍ରହ, କେତେ ଲୀଳା ନ କରିଥିବେ ସିଏ, କିନ୍ତୁ ବର୍ତ୍ତମାନ ସେଇ ଠାକୁର ଅଛନ୍ତି, ସେଇ ପୀଠ ଅଛି, ସେଇ ଆକାଶ, ସେଇ ସବୁକିଛି। ଆମେ ମଣିଷ ପରିବର୍ତ୍ତନ, ଆମର ଚିନ୍ତନ ପରିବର୍ତ୍ତନ, ଆମର ବିଶ୍ୱାସରେ ପରିବର୍ତ୍ତନ ଆସୁଛି, କିନ୍ତୁ ଏବେ ବି ଯଦି କେହି ଅନ୍ତକରଣ ସହିତ ବିଶ୍ୱାସ କରିବ ପ୍ରକଟ ହେଇଯିବେ ଠାକୁର, ଲୀଳାବିଳାସ କରୁଛନ୍ତି ସିଏ। ତେଣୁ ପ୍ରହ୍ଲାଦ ପ୍ରାର୍ଥନା ଆରମ୍ଭ କରୁଛନ୍ତି, ସେଇଠି ସ୍ତୁତି କରୁଛନ୍ତି, ସେଇଠି କହୁଛନ୍ତି ହେ ପ୍ରଭୁ, ବ୍ରହ୍ମାଦି ଇନ୍ଦ୍ରାଦି ଦେବତାମାନେ ଏମାନେ ସବୁ ସତ୍ୟ ଗୁଣରେ ଜନ୍ମ ହୋଇଛନ୍ତି, ସାତ୍ୱିକ ଗୁଣ ବିଶିଷ୍ଟ ବ୍ରହ୍ମାଦି ଦେବତାମାନେ
ଆପଣଙ୍କୁ ସନ୍ତୁଷ୍ଟ କରିପାରିଲେନି। ଏ ବ୍ରହ୍ମା ଶଙ୍କରଜୀ ଇନ୍ଦ୍ର ବରୁଣ ଯେତେ ସବୁ ଗନ୍ଧର୍ବ ଦେବତା ମାନେ କେତେ ପ୍ରମୁଖ ପ୍ରମୁଖ ବିଭୂତି ମାନେ ସବୁ ଆପଣଙ୍କୁ ସନ୍ତୁଷ୍ଟ କଲେ, ସନ୍ତୁଷ୍ଟ କରିବା ପାଇଁ ତପ ପାଠ କରିଥିଲେ, ସେମାନେ ସନ୍ତୁଷ୍ଟ କରିପାରିଲେନି। ମୁଁ ତ କିଛି ନୁହେଁ ସେମାନଙ୍କ ତୁଳନାରେ ମହାରାଜ, ମୁଁ ତ ଗୋଟେ ଦୈତ୍ୟ କୂଳରେ ଜନ୍ମ ହୋଇଛି, ତମ ରଜଗୁଣରେ ମୋର ଜନ୍ମ ହୋଇଛି, ଗୋଟେ ତାମସିକ ତମ ଗୁଣ ରଜଗୁଣରେ ଦୈତ୍ୟ କୂଳରେ ଗୋଟେ ଅସୁର କୂଳରେ ମୋ ଜନ୍ମ ହୋଇଛି, କିନ୍ତୁ ସେମାନେ ଦେବତା ସତ୍ୟ ଗୁଣରେ ସେମାନେ ଅଛନ୍ତି, ସେମାନେ ଆପଣଙ୍କୁ ସନ୍ତୁଷ୍ଟ କରିପାରିଲେନି। ଆଉ ସେମାନେ ବହୁତ ଶାସ୍ତ୍ରଜ୍ଞାନ ତାଙ୍କର ଅଛି, ବହୁତ ବିଦ୍ୱାନ ସେମାନେ, ବୟୋଜ୍ୟେଷ୍ଠ ବି ସେମାନେ, ବାଗ୍ମିତା ପ୍ରବୀଣତା ସବୁ ରହିଛି, ମୁଁ ତ କିଛି ନୁହେଁ ସେମାନଙ୍କ ତୁଳନାରେ, ତଥାପି ମୁଁ ସାହସ କରିଛି ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, କାହିଁକିନା ମୁଁ ଜାଣେ ଆପଣଙ୍କର ସ୍ୱଭାବ। ପ୍ରହ୍ଲାଦ କହୁଛନ୍ତି ମୁଁ ଜାଣିଛି ଆପଣଙ୍କ ସ୍ୱଭାବ ମହାରାଜ, ମନେ ଧନା ବିଜନ କହୁଛନ୍ତି ମନେ ଧନା ଧନ ଅଭିଜନ ତପ ଶୌଚ ବଳ ବୁଦ୍ଧି ପୌରୁଷ ବୁଦ୍ଧି ଯୋଗ ପ୍ରଭାବ, ଏ ଯେତେ ସବୁ ରହିଛି ଦ୍ୱାଦଶ ଗୁଣ କୁହାଗଲା। ପ୍ରହ୍ଲାଦଜୀ କହୁଛନ୍ତି ଏଇ ଦ୍ୱାଦଶ ଗୁଣ ଦ୍ୱାରା ବି ଆପଣ ସନ୍ତୁଷ୍ଟ ହୁଅନ୍ତିନି, ପ୍ରହ୍ଲାଦ କହୁଛନ୍ତି ମୁଁ ମନେ କରେ ଧନ ଧନ ଦ୍ୱାରା ଆପଣ କିଏ ସନ୍ତୁଷ୍ଟ କରିପାରେନି ମହାରାଜ, ଅପର୍ଯ୍ୟାପ୍ତ ଧନ ଜଣ ପାଖରେ ଥାଇପାରେ କିନ୍ତୁ ଆପଣଙ୍କୁ ସନ୍ତୁଷ୍ଟ କରିପାରେ। ଯଦି ଧନ ଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତେ ତାହେଲେ ଆଜି ତ ଟାଟା ବିର୍ଲା ଅମ୍ବାନୀ ଆଦାନୀ ପାଖରେ ଠାକୁରଜୀ ଗେଟି କରିକି ଥାନ୍ତେ, ତାଙ୍କ ଘରେ ବାନ୍ଧିକି ଥାନ୍ତେ। ଧନ ଯଦ୍ୱାରା ଭଗବାନଙ୍କୁ ଭଗବାନଙ୍କୁ ଧନ ଦ୍ୱାରା କିଣାଯାଏନି, ସେଥିପାଇଁ ଭକ୍ତି ଦେଇ କହିଲେ ନିର୍ଦ୍ଧନାସ୍ତେ ପି ଧନ୍ୟା ସକଳ ଭୁବନ ମଧ୍ୟେ ଇତ୍ରି। କାହାରି ମନ ଭିତରେ ଭାବନା ଥିବ ମୁଁ ଧନ ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟ କରିଦେଇପାରେ, ଭୁଲ ଧାରଣା ଆଜ୍ଞା, ଭୁଲ ଧାରଣା। ଇଏ ଅବଶ୍ୟ ଇଏ ଭଗବତ ପ୍ରଦତ୍ତ ବସ୍ତୁ ଦ୍ୱାରା ଭଗବାନଙ୍କୁ ଆମେ ସେବା କରିବା, କିନ୍ତୁ ତାଙ୍କୁ ଆମେ କିଣିପାରିବାନି, ତାଙ୍କ ହୃଦୟକୁ ଜୟ କରିପାରିବାନି। ଏଥିପାଇଁ ପ୍ରହ୍ଲାଦ କହିଛନ୍ତି ମନେ ଧନ ବିଜନ ରୂପ ତେଜ ପ୍ରଭାବ ବଳ ପୌରୁଷ ବୁଦ୍ଧି ଯୋଗା ନାରାଧନା ପରସ ପୁଂସ ତୋଷ ଗଜୟୁତ ପାୟ, ନାରାଧନା ଭବତି ପରସ ପୁଂସ ଭକ୍ତ୍ୟା ତୋଷ ଗଜୟୁତ ପାୟ। କହିଲେ ମନେ ଧନ ଧନ ଦ୍ୱାରା ଆପଣଙ୍କୁ କେହି ସନ୍ତୁଷ୍ଟ କରିପାରିବନି ମହାରାଜ, ମନେ ଧନା ବି ଅଭିଯାନ ମାନେ ଉଚ୍ଚକୂଳ, ଜଣେ ଜଣେ ଉଚ୍ଚକୂଳରେ ଜନ୍ମ ହୋଇଥିବ ତତେ ସେ ଭଗବାନଙ୍କୁ ଜୟ କରିପାରିବନି, କାହିଁକିନା ବର୍ଣ୍ଣାଶ୍ରମ ଧର୍ମ ଏ ଶରୀରର ପରିଚୟ, କିନ୍ତୁ ଶରୀର ଅନ୍ତସ୍ଥ ଯେଉଁ ଆତ୍ମା ତାର କୌଣସି ଜାତି ନାହିଁ, ତାର କୌଣସି ବର୍ଣ୍ଣ ନାହିଁ, ତାର କୌଣସି ଲିଙ୍ଗ ନାହିଁ, ଆତ୍ମାର କଥା ହିଁ ଆତ୍ମାର ବୃତ୍ତି ହିଁ ହେଉଛି ଭଗବତ ହରିଭଜନ, ତେଣୁ ହରିଭଜନ ପାଇଁ ଏସବୁ ବାହ୍ୟ ଯୋଗ୍ୟତାର କୌଣସି ଆବଶ୍ୟକତା ଅକିଞ୍ଚିତ କର କୁହାଗଲା। ତେଣୁ କହିଲେ ମନେ ଧନା ଅଭିଜନ ଅଭିଜନ ଉଚ୍ଚକୂଳ ଜନ୍ମ ଦ୍ୱାରା ଭଗବତ ପ୍ରାପ୍ତି ହୋଇପାରିବ ନାହିଁ, ହଁ ଏତିକି କଥା ସମାଜରେ ସ୍ୱୀକୃତି ଦିଆଯାଇଛି, ଯେଉଁମାନେ ପ୍ରାକ୍ତନ କର୍ମର ପ୍ରଭାବରେ ଯେଉଁମାନେ ଉଚ୍ଚକୂଳରେ ଜନ୍ମ ହେଉଛନ୍ତି ସେମାନଙ୍କୁ ଭଗବାନଙ୍କ ସେବାର ଅଧିକାର ଦିଆଯାଉଛି, କିନ୍ତୁ ଭଗବାନଙ୍କୁ କିଣିବା ଭଗବାନଙ୍କୁ ଜୟ କରିବା ଇଏ ତ ଭଜନରେ ଇଏ ଭଜନ ଉପରେ ନିର୍ଭର କରେ। ଏଥିପାଇଁ କୁହାଯାଇଛି ବିପ୍ର ବିପ୍ର ନୁହେଁ ଯଦି କୃଷ୍ଣ ଭୁଲେ, ସେ ବିପ୍ରକୁ ବିପ୍ର କୁହାଯାଉନି ଯଦି କୃଷ୍ଣଙ୍କୁ ସେ ଭୁଲିଗଲା, କିନ୍ତୁ ଚଣ୍ଡାଳ ଚଣ୍ଡାଳ ନୁହେଁ ଯଦି କୃଷ୍ଣ ବୋଲେ, ସେ ଚଣ୍ଡାଳୁ ଚଣ୍ଡାଳ କହିବେନି ଯଦି ସେ କୃଷ୍ଣ କୃଷ୍ଣ କୀର୍ତ୍ତନ କଲା, ସେ ଯାହା ବି ହଉ ମନେ ଧନା ବିଜନ ରୂପ ରୂପ ଦ୍ୱାରା ବି ଆପଣ କେହି ସନ୍ତୁଷ୍ଟ କରିପାରିବେନି ମହାରାଜ, କାହିଁକି ଆପଣ ତ ସର୍ବାଙ୍ଗ ସୁନ୍ଦର ଅଦ୍ଭୁତ ରୂପ, ଏପରିକି ମଦନ ଯିଏକି କନ୍ଦର୍ପ ଯାହାଙ୍କର କଟାକ୍ଷ ପାତ୍ରରେ ସାରା ଜଗତର ପ୍ରକୃତି ପୁରୁଷ ଉତ୍ତପ୍ରୋତ ଭାବେ ଜଡ଼ିତ ହେଉଛି, ଆମମାନେ କାମାସକ୍ତ ସାରା ଜଗତ, ସେ କନ୍ଦର୍ପ କାମଦେବଙ୍କର, ସେ କାମଦେବ ମଧ୍ୟ ଭଗବାନଙ୍କର ସେ ମଦନ ମୋହନ ରୂପ ଦେଖି ମୋହିତ ହୋଇଯାଇଥିଲେ, ଏତେ ସୁନ୍ଦର ଠାକୁରଜୀ, ତାଙ୍କ ପାଖରେ ଆମ ରୂପ କ'ଣ, ଆମ ରୂପ ତ ଫେଡ଼େଡ଼ ଆଜ୍ଞା,
ପାଉଡ଼ର ଫାଉଡ଼ର କସ୍ମେଟିକ୍ ମାରିକି ଆସୁଛି ଆମମାନେ, ଲାଇଟ୍ ଫାଇଟ୍ ଲଗାଇଲେ ଭଲ ଦେଖାଯାଉଛି, ଆମ ରୂପରୁ ଜ୍ୟୋତି ନାହିଁ, ଠାକୁରଜୀଙ୍କ ରୂପ ଜ୍ୟୋତି ଦରକାର ନାହିଁ। ଯେତେବେଳେ ସେ ମାଖନ ଚୋରି କରିବା ପାଇଁ ଯାଉଛନ୍ତି, ଗୋପୀମାନେ ଉହ୍ଲାନା କରୁଛନ୍ତି ଯଶୋଦାଙ୍କ ପାଖରେ, ଏଇ ଯଶୋଦା, ସେ ତ ଚରିତ୍ର ଅଲଗା ପ୍ରକାର। ଯଶୋଦା, ତମ ଲାଲାକୁ ଆକଟ କରି ରଖ। ଯଶୋଦା କହିଲା, ଆରେ ତମେ ସବୁ କ'ଣ କରୁଛ, ଲୁଚେଇକି ରଖିଲି ଅନ୍ଧକାର କରି ଘରେ। କହିଲା, ଆମେ ସବୁ ଅନ୍ଧକାର ଘରେ ହିଁ ରଖିଛୁ, କିନ୍ତୁ ତମ ଲାଲା ଦେହରୁ ଦେହରୁ ଏମିତି ଗୋଟିଏ ଜ୍ୟୋତି ବାହାରୁଛି, ଲାଇଟ୍ ବାହାରୁଛି, ସେ ଯୁଆଡ଼େ ଯାଏ ସେଆଡ଼େ ତ ଆଲୋକ ହୋଇଯାଏ। ଠାକୁରଜୀଙ୍କ ଦେହରୁ ଜ୍ୟୋତି ବିଚ୍ଛୁରିତ ହେଉଥିଲା, କାହିଁକିନା ତାଙ୍କର ଜ୍ୟୋତି ହେଉଛି ବ୍ରହ୍ମ କୁହାଗଲା, ଅଙ୍ଗ ପ୍ରଭା। ଠାକୁରଜୀଙ୍କ ଶରୀରରୁ ଯେଉଁ ଜ୍ୟୋତି ବାହାରୁଛି ତାକୁ କୁହାଗଲା ବ୍ରହ୍ମ। ଏ ବ୍ରହ୍ମବାଦୀମାନେ ବ୍ରହ୍ମ ମଧ୍ୟ ଚିତ୍କାର କରୁଛନ୍ତି, ଇଏ ଆମର ଶ୍ରୀକୃଷ୍ଣଙ୍କର ଶରୀରର ଗୋଟେ ଇଫଲଜେନ୍ସ ଯାଉ ପ୍ରଭା କୁହାଗଲା, ଭଗବାନଙ୍କର ଅଙ୍ଗ ଜ୍ୟୋତି ଆଜ୍ଞା। ସେଥିପାଇଁ ପରତତ୍ତ୍ୱକୁ ତିନି ଭାଗରେ ବିଭକ୍ତ କରାଯାଇଛି, କିଏ କହୁଛି ବ୍ରହ୍ମ, କିଏ କହୁଛି ପରମାତ୍ମା, କିଏ କହୁଛନ୍ତି ଭଗବାନ। ବ୍ରହ୍ମେତି ପରମାତ୍ମେତି ଭଗବାନତି ଶବ୍ଦତେ ବଦନ୍ତି ତତ୍ତ୍ୱବିତ୍ ତତ୍ତ୍ୱବେତି ନ ତତ୍ତ୍ୱତଃ। ତତ୍ତ୍ୱବିତ୍ ମାନେ ସେ ତତ୍ତ୍ୱକୁ ତିନି ଭାଗରେ ବିଭକ୍ତ କରୁଛନ୍ତି, ସେ ହେଉଛନ୍ତି ବ୍ରହ୍ମ, ପରମାତ୍ମା, ଭଗବାନ। ମାୟାବାଦୀ ଯେଉଁମାନେ ଭଗବାନଙ୍କ ସ୍ୱରୂପକୁ ମାନୁନାହାନ୍ତି ସେମାନେ କହିବେ ବ୍ରହ୍ମ, କିନ୍ତୁ ଯେଉଁମାନେ ଅନ୍ତଃକଣ୍ଠ ଯୋଗୀମାନେ ଯେଉଁ ପରମାତ୍ମାକୁ ଧ୍ୟାନ କରିବେ ସେମାନେ କହି ହେଉଛନ୍ତି ପରମାତ୍ମା, ଅଙ୍ଗୁଷ୍ଠ ପରିମାଣ। କିନ୍ତୁ ଭକ୍ତ ଯିଏ ଭଗବାନଙ୍କ ବିଗ୍ରହକୁ ମାନେ, ଭଗବାନଙ୍କୁ ପ୍ରସାଦ ଦିଏ, ଭଗବାନଙ୍କୁ ପୋଷାକ ପରିଧାନ କରେ, ଭଗବାନଙ୍କୁ ଶୟନ କରାଏ, ଯିଏ ବିଶ୍ୱାସ କରେ ଠାକୁରଜୀ ନରବତ ଲୀଳା କରୁଛନ୍ତି, ସେ ଏ ସ୍ୱରୂପରେ ଅଛନ୍ତି, ଏ ଭକ୍ତର ବିଶ୍ୱାସ ଅଦ୍ଭୁତ ଆଜ୍ଞା। ଏଥିପାଇଁ ଆକୁ ଶ୍ରେଷ୍ଠ କରାଗଲା। ଯଦି ସୂର୍ଯ୍ୟ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ସୂର୍ଯ୍ୟମଣ୍ଡଳ ଆଉ ସୂର୍ଯ୍ୟଙ୍କ ରଶ୍ମି, ସୂର୍ଯ୍ୟ ରଶ୍ମି ଉପରେ ଯେଉଁମାନେ ଗବେଷଣା କରୁଛନ୍ତି ସେମାନେ ତୃତୀୟ ଶ୍ରେଣୀର ଛାତ୍ର, ସୂର୍ଯ୍ୟମଣ୍ଡଳ ଉପରେ ଯେଉଁମାନେ ଗବେଷଣା କରୁଛନ୍ତି ସେମାନେ ହେଉଛନ୍ତି ମଧ୍ୟମ ଶ୍ରେଣୀର ଛାତ୍ର, ଆଉ ଡାଇରେକ୍ଟ ସୂର୍ଯ୍ୟ ଉପରେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନେ ହେଲେ ଉତ୍ତମ ଶ୍ରେଣୀର ଛାତ୍ର। ସେହି ପ୍ରକାର ଭଗବାନଙ୍କର ଶରୀରରୁ ଯେଉଁ ଜ୍ୟୋତି ବାହାରୁଛି ତାକୁ କହିଲା ବ୍ରହ୍ମ, ଇଏ ସୂର୍ଯ୍ୟ ରଶ୍ମି ସଦୃଶ। ଆଉ ଯେଉଁମାନେ ପରମାତ୍ମା ଧ୍ୟାନ କରୁଛନ୍ତି ସେମାନେ ସୂର୍ଯ୍ୟମଣ୍ଡଳ ସଦୃଶ, ଆଉ ଯେଉଁମାନେ ଭଗବାନଙ୍କୁ ଭଜନ କରୁଛନ୍ତି ସ୍ୱରୂପକୁ ସେମାନେ ସୂର୍ଯ୍ୟ ସଦୃଶ ଭଗବାନ। ଏହି ପ୍ରକାର ଶ୍ରେଣୀ ବିଭାଗ କରାଯାଇଛି, ଯାହା ବି ତେଣୁ ରୂପ ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବନି। ମନେ ଧନା ବିଜନ ରୂପ ତପ, ତପସ୍ୟା ଦ୍ୱାରା ଭଗବାନଙ୍କୁ ଆମେ ସନ୍ତୁଷ୍ଟ କରିପାରିବନି। ବହୁତ ତପସ୍ୟା କରୁଛନ୍ତି ଆଜ୍ଞା, କୁସ୍ତ୍ର ସାଧନ କରୁଛନ୍ତି ପୁରା, ହିମାଳୟର ଦେଖିବେ ଶହ ଶହ ବର୍ଷ ତପସ୍ୟା କରୁଛନ୍ତି ପୁରା, ଜଟା ପଡ଼ିଥିବ ପୁରା ଗୋଡ଼ ପନ୍ଦ ଲମ୍ବିଥିବ କରୁଥିବେ, କୁମ୍ଭମେଳାରେ ଦେଖିବେ ସେ ଜଟାରେ ଓହଳିକି ରହୁଥିବେ, ଗୋଟେ ଗୋଡ଼ରେ ଛିଡ଼ା ହେଉଥିବେ ଦଶ ଦିନ ପନ୍ଦର ଦିନ, ତ୍ରିଶୂଳଟା ପୋତିଏ ତା ଉପରେ ବସି ପଡ଼ିବେ ସମାଧି, ବିଭିନ୍ନ ପ୍ରକାର ତପସ୍ୟା କରୁଛନ୍ତି। କେତେ ଚାରିପଟ ଚତୁର୍ପାଶ୍ୱ ଅଗ୍ନି ସଂଯୋଗ କରିବେ, ଅଗ୍ନି ପ୍ରଜ୍ୱଳିତ ହେଉଥିବ ଉପରେ, ପ୍ରଚଣ୍ଡ ମାର୍ତ୍ତଣ୍ଡର ଅଗ୍ନି, ସୂର୍ଯ୍ୟ ମଧ୍ୟାହ୍ନ ସୂର୍ଯ୍ୟଙ୍କର ଅଗ୍ନି ତାପ, ଏପରେ ପଞ୍ଚାଗ୍ନି ତପସ୍ୟା କରୁଥିବେ। ଆଉ କେତେ ଅଛନ୍ତି ପ୍ରଖର ଜଳଧାରା ଜଳପ୍ରପାତ ଜୁଡ଼ୁଥିବ ସେଠି ତଳେ ଛିଡ଼ା ହୋଇଥିବେ, ଶହ ଶହ ମିଟର ଦୂରରୁ ଉପରୁ ଜଳ ପଡ଼ୁଥିବ ମସ୍ତକ ଉପରେ, ଦିନ ରାତି ଛିଡ଼ା ହୋଇଥିବେ, ଏହି ପ୍ରକାର କରୁଛନ୍ତି ତପସ୍ୟା କରୁଛନ୍ତି, କିନ୍ତୁ ଏ ତପସ୍ୟା ଦ୍ୱାରା ଆପଣ ସନ୍ତୁଷ୍ଟ ହୁଅନ୍ତିନି ମହାରାଜ, ପ୍ରହ୍ଲାଦଜୀ କହୁଛନ୍ତି ଏ ତପସ୍ୟା ଦ୍ୱାରା ଆପଣ ସନ୍ତୁଷ୍ଟ ହୁଅନ୍ତିନି। ମନେ ଧନା ବିଜନ ରୂପ ତପ ଶୌଚ, ବହୁତ ଅଛନ୍ତି ଶୌଚାଚାର କରନ୍ତି, ଟିକେ ଟିକେ କ'ଣ ହେଲେ ଶୌଚ, ଏ ଅସ୍ପୃଶ୍ୟ, ବିଭିନ୍ନ ପ୍ରକାର ଶୌଚ ସଦାଚାର, ଶୌଚାଚାର ବେଶୀ କରନ୍ତି, ଟିକିଏ ଟିକିଏରେ ସେମାନେ ଛୁଇଁବେନି, ଧରିବେନି, ଦୁନିଆ ତାଙ୍କର ନୀତି ନିୟମ ଭିତରେ ରହିଛନ୍ତି। ଏହି ପ୍ରକାର ଶୌଚାଚାର ସରାହନୀୟ ପ୍ରଶଂସନୀୟ ମନା ଦରକାର, କିନ୍ତୁ ତାଦ୍ୱାରା ଭଗବାନ ଭଗବାନଙ୍କୁ ପ୍ରାପ୍ତ ହେବା ସେମିତି କିଛି ନୁହେଁ। ଶୌଚାଚାର ରହିବା ଦରକାର, ଅଶୌଚ ହେବା ଠିକ୍ ନୁହେଁ, କିନ୍ତୁ ଏ ଶୌଚାଚାର ଦ୍ୱାରା ଆମେ ଭଗବାନଙ୍କୁ କିଣିଦେବା ସେ ପାଠ ସେ ଭଗବାନ ସେଇଟା କହିନାହାନ୍ତି। ତେଣୁ ମନେ ଧନା ବିଜନ ରୂପ ତପ ଶୌଚ ସ୍ତେଜ, ଯେଉଁ ଓଜ କୁହାଗଲା ତେଜ ବଳ, ଏ ତେଜ ଦ୍ୱାରା ମଧ୍ୟ ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବାନି, ତେଜ ବଳ ବଳ ଦ୍ୱାରା ବି ସନ୍ତୁଷ୍ଟ କରିପାରିବାନି, ପୌରୁଷ ଦ୍ୱାରା ବି ସନ୍ତୁଷ୍ଟ କରିପାରିବାନି, ବୁଦ୍ଧି ଦ୍ୱାରା ସନ୍ତୁଷ୍ଟ ନାହିଁ, ଆମର ପ୍ରଭାବ ଦ୍ୱାରା ସନ୍ତୁଷ୍ଟ କରିପାରିବାନି। ଆମ ପାଖରେ ଯେଥିରୁ ଏସବୁ ଦ୍ୱାଦଶ ଗୁଣ କୁହାଗଲା, ଏଇ ଗୁଣ ଦ୍ୱାରା ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିବୁ। ପ୍ରହ୍ଲାଦଜୀ କହୁଛନ୍ତି, ତାହେଲେ କେଉଁଥିରେ ଆପଣ ସନ୍ତୁଷ୍ଟ ହୁଏ ନା ନାରାଧନା ପୁଂସ, ଏହିସବୁ ଗୁଣ ବିଶିଷ୍ଟ ଥାଇକି ଆପଣଙ୍କୁ ସନ୍ତୁଷ୍ଟ କରାଯାଇପାରେ ନା। ଆପଣ ଭକ୍ତି ତୁତୋଷ ଗଜୟୁତ ପାୟ, ହେ ଗଜୟୁତ ପାୟ, ଆପଣ ଭକ୍ତି ଦ୍ୱାରା ସନ୍ତୁଷ୍ଟ ହେଉଛନ୍ତି। ଗଜେନ୍ଦ୍ର କ'ଣ ଥିଲା ଆଜ୍ଞା, ଗଜରାଜ ଯେତେବେଳେ ଆପଣ ଦେଖିବେ ଗଜେନ୍ଦ୍ର ମୁଖ୍ୟ ଲୀଳା, ତାଙ୍କର କିଛି ନଥିଲା, ବଳ ବି ସରିଯାଇଥିଲା, ରାଜ୍ୟ ବି ନାହିଁ, ପାଣି ଭିତରେ ସେଥିଲେ ସେ ନିରାଶ୍ରମା ଜଗଦୀଶ ରକ୍ଷ,
କିଛି ତାଙ୍କ ବଳ ନାହିଁ, ବୁଦ୍ଧି ନାହିଁ, ପ୍ରଭାବ ନାହିଁ, କିଛି ନାହିଁ, ପୌରୁଷ ନାହିଁ, କିଛି ନଥିଲା ଗଜ ସେ ସେଥିରେ ସେ ଭଗବାନ ପାଖରେ ସମ୍ପୂର୍ଣ୍ଣ ଶରଣାଗତ ହେଲେ। ଯେତେବେଳେ ଭକ୍ତି ପ୍ରକଟିତ ହେଲା ଗଜରାଜଙ୍କ ହୃଦୟ ଭିତରେ ପୂର୍ବ ଜନ୍ମର ସ୍ୱୀକୃତି ଫଳରେ ସେତେବେଳେ ଠାକୁରଜୀ ଶ୍ରୀ ଆବିର୍ଭୂତ ହେଲେ। ଚକ୍ରପେଶୀ ନକ୍ରନାଶୀ ଉଦ୍ଧାରିଲା ଆପଣ ଜଗିତ କୀର୍ତ୍ତନ କରୁଛନ୍। ତେଣୁ ଭକ୍ତିଆ ତୁତୋଷ ଗଜୟିତ ପାଏ, ହେ ପ୍ରଭୁ ଆପଣ ବଳ ଦ୍ୱାରା, ବୁଦ୍ଧି ଦ୍ୱାରା, ପୌରୁଷ ଦ୍ୱାରା, ଜ୍ଞାନ ଦ୍ୱାରା, ତପସ୍ୟା ଦ୍ୱାରା, ଶୌଚ ଦ୍ୱାରା, ତେଜ ଦ୍ୱାରା, ଉଚ୍ଚ କୁଳ ଦ୍ୱାରା, ଧନ ଦ୍ୱାରା, କୌଣସି ଦ୍ୱାରା ଆପଣ ସନ୍ତୁଷ୍ଟ ହୁଅନ୍ତିନି। ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକମାତ୍ର ଭକ୍ତି ହିଁ ଦରକାର ମହାରାଜ। ଆଉ ଭଗବାନ ପରିପୂର୍ଣ୍ଣ ତତ୍ତ୍ୱ, କିନ୍ତୁ ତାଙ୍କ ପାଖରେ ଗୋଟେ ଅଭାବ ଅଛି। କ'ଣ ଅଭାବ ଅଛି? ଭକ୍ତର ଭକ୍ତି ଭାବଟା ତାଙ୍କର ଅଭାବ। ଯଦି ଭଗବାନଙ୍କୁ କିଏ ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି, ଭଗବାନଙ୍କୁ ନିଜ ପଣଦ କାନରେ ବାନ୍ଧିବା ପାଇଁ ଚାହୁଁଛନ୍ତି, ଠାକୁରଜୀକୁ ହୃଦୟ ଭିତରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏକମାତ୍ର ରାସ୍ତା ହେଉଛି ହୃଦୟକୁ ହୁଅନ୍ତୁ, ସମ୍ପୂର୍ଣ୍ଣ ଶରଣାଗତ ହୁଅନ୍ତୁ, ଅନ୍ତର ଅନାବିଳ ପ୍ରତି ତାଙ୍କ ଚରଣରେ ଅଜାଡ଼ି ଦିଅନ୍ତୁ। ଠାକୁରଜୀ ଯେତେ ବଡ଼ ହେଲେ ସେ ପାଖେ ପାଖେ ଦୌଡ଼ି ଆଜ୍ଞା ପକ୍କା ଇଏ। ଏଥିପାଇଁ ଠାକୁରଜୀ କହିଛନ୍ତି ବୈଦିକ ବିପ୍ରମାନଙ୍କର, ବୈଦିକ ବିପ୍ରମାନଙ୍କର ଯଜ୍ଞକୁଣ୍ଡ ସମୀପରେ ବୈଦିକ ବିପ୍ରମାନଙ୍କର ମନ୍ତ୍ର ଉଚ୍ଚାରଣରେ ମୁଁ ସେତିକି ଆଲାଦିତ ଆନନ୍ଦିତ ହୁଏ ନାହିଁ, କିନ୍ତୁ ବ୍ରଜର ଗୁଆଲାମାନେ ଯେଉଁ କିଚଡ଼ି ଭିତରେ ଲୋଟୁଛନ୍ତି, ଲୋଟପାଟ ହେଉଛନ୍ତି, ସେମାନେ ଯେଉଁ ରାଧେ ରାଧେ କରୁଛନ୍ତି, ସେଥିରେ ମୁଁ ପୁରା ସନ୍ତୁଷ୍ଟ ହୋଇଯାଏ। ସେମାନେ ମୋର ତିନି ଜର ମାନେ ଅନ୍ତର ସହିତ ହୃଦୟ ସହିତ ଯେଉଁମାନେ ଭଗବାନଙ୍କୁ କୀର୍ତ୍ତନ କରୁଛନ୍ତି, ଭଗବାନ ତାଙ୍କର କୌଣସି ଯୋଗ୍ୟତା ଦେଖନ୍ତିନି, ଅନ୍ତର୍ଯ୍ୟାମୀ ଅନ୍ତର ଭାଷା ଦେଖନ୍ତି। ଆମ ସମାଜ ବାହ୍ୟ ଦେଖୁଛେ ଆମେ, କିଏ କ'ଣ ରୂପ କଳା କି ଗୋରା ଧନ ଅଛି କି କ'ଣ ଏସବୁ ଦେଖୁଛେ ଆମେ, ଭଗବାନ ଏଇଆ ଦେଖନ୍ତିନି। ଭକ୍ତିଆ ତୁତୋଷ ଗଜୟୁତ ପାୟ, ଭକ୍ତି ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ଏଥିପାଇଁ କୁହାଯାଇଛି ଭକ୍ତିରେ ଏବନିଂ ଦର୍ଶୟତି, ଭକ୍ତିରେ ଏବନିଂ ଏବନିଂ ନୟତି, ଭକ୍ତିବଶ ପୁରୁଷ ଭକ୍ତିରେ ଏବ ଭୂୟସି, ଭକ୍ତିବଶ ପୁରୁଷ ଭକ୍ତି ଦ୍ୱାରା ଆମେ ଭଗବାନଙ୍କୁ ଦର୍ଶନ କରିପାରିବା, ଭକ୍ତି ଦ୍ୱାରା ହିଁ ଆମେ ଭଗବତ ସାକ୍ଷାତକାର ଭଗବତ ଧାମକୁ ଯାଇପାରିବା, ଆଉ ଭକ୍ତି ଦ୍ୱାରା ହିଁ ଭଗବାନ ବଶୀଭୂତ ହେଉଛନ୍ତି। ଏଥିପାଇଁ ସବୁ ଶାସ୍ତ୍ରରେ ଭକ୍ତିକୁ ପ୍ରଶଂସା କରାଯାଇଛି, କିନ୍ତୁ ଏ ଭକ୍ତି ସହଜରେ ଆସେନି। ନୃଣାଂ ଜନ୍ମ ସରଶରଣ କଲୌ ଭକ୍ତିଆ, କଳିରେ ହଜାର ହଜାର ଜନ୍ମ ପରେ ଜଣେ କଳି ଯୁଗରେ ଭକ୍ତି ପ୍ରାପ୍ତ ହେବ, ଆଉ ଯେଉଁ ଭକ୍ତି ଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଯାଆନ୍ତି। କଲୌ ଭକ୍ତିଆ କଲୌ ଭକ୍ତିଆ ଭକ୍ତିଆ କୃଷ୍ଣ ପରିସ୍ଥିତା, ସେଇ ଭକ୍ତିରେ ଭଗବାନ ତା ପୁରରେ ତା ଘର ଭିତରେ ତା ହୃଦୟ ଭିତରେ ବସତି ସ୍ଥାପନ କରିବେ। ତେଣୁ ପ୍ରହ୍ଲାଦଜୀ କହୁଛନ୍ତି ହେ ପ୍ରଭୁ ସେ ଭକ୍ତି ନାରଦ ବାବା ମୋତେ ଭକ୍ତି ଦେଇଛନ୍ତି। ପ୍ରହ୍ଲାଦଜୀ କହୁଛନ୍ତି ମୋ ପାଖରେ ଭକ୍ତି ନାହିଁ, ମୋର ଏସବୁ ମୁଁ ସମାଲୋଚନା କରିନି କାହାକୁ, ଭକ୍ତି ଦ୍ୱାରା ଆପଣ ସନ୍ତୁଷ୍ଟି ସ୍ଥିର। ଆପଣ ପ୍ରଶ୍ନ କରିପାରନ୍ତି ତୁମର କୁଆଡ଼ୁ ଭକ୍ତି ଆସିଲା, ମୋତେ ମୋ ଗୁରୁଦେବ ଦେଇଛନ୍ତି ଭକ୍ତି, ନାରଦ ବାବା ମୋତେ ଭକ୍ତି ପ୍ରଦାନ କରିଛନ୍ତି, ତାଙ୍କରି ପାଖରୁ ଶିଖିଛି ମୁଁ ଭକ୍ତି କ'ଣ, ତେଣୁ ତାଙ୍କରି ଉପଦେଶ ମୁତା ମୁଁ ଆପଣଙ୍କୁ ସ୍ମରଣ କରୁଛି। ସପଚଂ ବରିଷ୍ଠଂ ମନ୍ୟେ ତଦର୍ପଣ ବଚନେ ହିତାର୍ଥଂ ପବିତଂ ସକୁଳଂ ନତୁ ଭୂରିମାନ। ଶ୍ଳୋକରେ କହିଛନ୍ତି ବିପ୍ରା ମାନେ ଯେଉଁମାନେ ବ୍ରହ୍ମାଣ୍ଡ ଦେବ କୁହାଯାଇଛି, ଏମାନେ ଦ୍ୱାଦଶ ଗୁଣଯୁକ୍ତ ବିପ୍ରମାନେ ମଧ୍ୟ ଆପଣଙ୍କୁ ସନ୍ତୁଷ୍ଟ କରିପାରିବେନି। ଦ୍ୱାଦଶ ଗୁଣଯୁକ୍ତ ବ୍ରାହ୍ମଣ ବି ହୁଅନ୍ତୁ, ଯଦି ଆପଣଙ୍କ ଚରଣରୁ ସେମାନେ ବହିର୍ମୁଖ ହୁଅନ୍ତି, ତାହେଲେ ତାଙ୍କର ସେମାନେ ଆପଣ ପାଖରୁ ବଞ୍ଚିତ ହୋଇଯାନ୍ତି ମହାରାଜ। ପଦାର ବିନ୍ଦତ ବିମୁଖାତ, ଦ୍ୱାଦଶ ଗୁଣଯୁକ୍ତ ବିପ୍ରମାନେ ମଧ୍ୟ ଉପରେ ଯେତେ ସବୁ ଗୁଣ କୁହାଗଲା, ଆଉ ଅନ୍ୟ ପ୍ରକାର ଗୁଣ କୁହାଯାଇଛି, ସତ୍ୟ ଅସ୍ୟ ନିର୍ମଚ୍ଛର ଭାବ, ଅନସୂୟା ଭାବ, ବିଭିନ୍ନ ପ୍ରକାର ସବୁ ସମ ଦମ ତିତିକ୍ଷା ଏସବୁ ଗୁଣ ଦ୍ୱାଦଶ ଗୁଣର ବ୍ରାହ୍ମଣର ଗୁଣ କୁହାଯାଇଛି, ଶାସ୍ତ୍ର ବର୍ଣ୍ଣନା କରାଯାଇଛି। ଏହି ଗୁଣ ସମ୍ପନ୍ନ ବ୍ୟକ୍ତି ମଧ୍ୟ, ଉଚ୍ଚକୂଳ ସମ୍ବୁଦ୍ଧ ବ୍ୟକ୍ତି ମଧ୍ୟ, ଦ୍ୱାଦଶ ଗୁଣଯୁକ୍ତ ଥିଲେ ମଧ୍ୟ, ଯଦି ଆପଣଙ୍କ ଚରଣରୁ ସେମାନେ ବଞ୍ଚିତ, ବିପ୍ରାଦିଷ୍ଠଣାତ୍ ଅରବିନ୍ଦ ନାଥ ପଦାରବିନ୍ଦ ବିମୁଖ, ଆପଣଙ୍କର ପଦାରବିନ୍ଦୁରୁ ଚରଣ କରୁଛନ୍ତି ସେମାନେ ବିମୁଖ ହେଉଛନ୍ତି, ତାହେଲେ ସେମାନେ ବି ଆପଣଙ୍କୁ ସନ୍ତୁଷ୍ଟ ଦୁର୍ଭାଗ୍ୟ, କାହିଁକିନା ସେମାନେ ନିଜକୁ ବି ଉଦ୍ଧାର କରିପାରିବେନି।
भले से उच्चकूल जन्म होते द्वादश गुणजुक्त होते सबकि सदाचार गुण सबकि आपण चरण प्रति भक्ति नाने भी निजे निजक उद्धार करें कि आपण चरण से गोटे चंडा कूल कुकर कुकर मंस भोजी चंडा भी होता जदि से आपण चरण से शरणागत होती सी निजक ने तार तीन पीढ़ी को उद्धार करदेव मार तार वंश को उद्धार करदेव स कुंग न तु भूरीगला पवितं कुल सत् कुल से निज कुल को उद्धार करे न तो भूरी माना ये तो निज कुल निज को उद्धार कर पारे कि से तो कुल को उद्धार कर दिए कहीं आपण चरण से मन्ये मन्ये तदर्पी तो मनो वचने अर्थं जी चंडाल कुल जन्म हो पचे जी तार मन ता बाणी तार क्रिया सब किसी आपण को समर्पित करसन्नता समर्पित से चंडाल कुल बहुत व्यक्ति ता कुल को उद्धार करदेव किंतु द्वादश गुणजुक्त विप्र मध्यदी आप चरण विमुख होती से निजक उद्धार करते बड़ पावरफुल कथा कहते प्रहलाद जी तेणु हे प्रभु ये कथा कौन समालोचना ना कहीं कह जन कृष्ण भोजे से बड़ चतुर ये हरिभजन शुणतु हरिभजन हूँ पूर्व कहते आत्मार वृत्ति से परमात्मा तांकरी कथा तांकरी कीर्तन तांकरी वृत्ति से सब हूँ आत्मार क्रिया ये शरीर क्रिया जगत में जो सब नाटक आज आम करे सब किसी ये शरीर गति सबू कि शरीर अंतस्थ जो जीवनी शक्ति अच्छी चेतन शक्ति प्राण शक्ति आत्मा तार क्रिया हूँ हरिभजन करवा तेणु से कौन सी विभेदता ना से कौन सी संकीर्णता भाव ना से कौन सी विचार ना सब एपाई कह जा जे जने कृष्ण भजे से बड़ से ही चतुर अभक्तहीन छार जी अभक्त से ही छार कहगला जे कृष्ण भजे से बड़ कहगला कृष्ण भजन ना जाति कुलादि विचार कहगला कृष्ण भजन कौन सी कुल विचार रुआईनि भजन गोटे अलग वस्तु भगवान को सेवा गोटे अलग वस्तु गर्भ पूर्व कहला गर्भ मंदिर भितर प्रवेश करा भगवान को उपासना करा आराधना करा ये तो केवल ब्राह्मण मानकर जन्मगत अधिकार ये सत्य अन्य कौन सी कुलोद्भूत व्यक्तिर अधिकार नहीं भगवान को स्पर्श करिया गर्भ मंदिर प्रवेश करिया जदि से अन्य कुलोद्भूत व्यक्ति जदि कौन सी प्रामाणिक संतों पाखे आश्रित होती कौन सी महानुभव पाखे महापुरुष आशीर्वाद नहीं दीक्षित होती योग्यता दि जाए सी भी भगवान सेवा पूजा करपर ए कौन सी मार्ग रखा सन्देह ना ये तेणु भगवान को भजन करिया दरकार आम जो स्थित अच्छे ना कहीं से सब झमला भितर न जाए आम भगवान निजर सामर्थ्य अनुसार निजर योग्यता अनुसार निजर सरलता अनुसार भगवान को भजन करिया दरकार हरिभजन जदि न कर जीवन आमर सबकि दुर्विषय हो सत्य ये आपड़ शुणी बंधु महांती कथा जाजपुर बंधु महांती ओडिशा रो पूरा गरीब सीए गरीब से गरीब पूरा जहाँ कहल डाटी पोर माने पूरा गरीब निपट गरीब सहधर्मी अच्छा आम तो शुणीचे सुदामा विपर्क कथा कि महाराज सी संतान संतति अच्छा परिवार अच्छा जगन्नाथ को सी बंधु बोली सब सखा बोली सहधर्मी जानते धर्मपत्नी सखा तो ये हाउ से कौन करते भिक्षावृत्ति करते भिक्षा करे बाग भगवान कीर्तन करे भागवत पाठ करे जत्किंचित मिलला से निजर जीविका निर्वाह करते पूरी के जान बहुत कष्ट किसी अर्थ संग्रह कले किसी चोड़ा किसी समय साधन नाला जावाई चली चली आभिन्न प्रकार खाद्य संग्रह कर सब रखी बहुत कष्ट से पूरी में पहुँचले से समय हूँ दीपहर समय क्षीधार्थी भी होती जिते से सिंहद्वार दी प्रवेश कले देखापी पूरा जरा जीर्ण शरीर जीर्ण शीर्ण शरीर शरीर से प्रकार कौन सी हृष्टपुष्टता नाला दारिद्रतार कसटी कसाघात से पूरा परिस्फुट हो शरीर देखा जा दारिद्रता चिन्ह पूरा छिन्न वस्त्र परिधान कर वस्त्र पूरा चीरा मीरा वस्त्र पिंधि सी बाल नुख आखि ना
ତାଙ୍କ ପରିବାର ବି ସେଇ ପ୍ରକାର, ଯେମିତି ଗୋଟେ ଭିକାରୀ ପରିବାର, ଯେତେବେଳେ ସେ ବାଇଶି ପାହାଚରେ ଯାଉଛନ୍ତି, ପଣ୍ଡାମାନେ ଦେଖିଲେ ଆରେ ଆରେ ଦେଖ ଭାବିଲେ ଏଇଟା ଚୋର ଦଳଟା କେଉଁଠୁ ଆସିଛନ୍ତି ଭାବିଲେ, ଫଟକା ହେଲେ ତାଙ୍କୁ ଗଳା ଧକ୍କା ଦେଇ ବାହାର କରିଦେଲେ। ଶ୍ରୀମନ୍ଦିର ପଣ୍ଡାବର୍ଗ କିଛି ଅଛନ୍ତି, ସେମାନେ କ'ଣ କଲେ ଏଇ ବନ୍ଧୁମାତୀୟ ପରିବାରକୁ ପୁରା ଗଳା ଧକ୍କା ଦେଇ ବାହାର କଲେ, ଭାଗ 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 କୁଆଡ଼ୁ ଆସିଯାଇଛି ଯୁଆଡ଼ୁ ସୁ। ଏମାନେ କାନ୍ଦି କାନ୍ଦି ବାହାରକୁ ଆସିଲେ, ସହଧରଣୀ କହୁଛନ୍ତି କହୁଥିଲେ ପରା ବନ୍ଧୁ, ଆପଣ କହୁଥିଲେ ପରା ବନ୍ଧୁ ବୋଲି ଜଗନ୍ନାଥଙ୍କୁ, ଏମିତି ବନ୍ଧୁ ଆ ଗେଟ୍ରୁ ଦ୍ୱାରରୁ ଏକା ଗଳା ଧକ୍କା ଦିଆଗଲା, ଭଲ ବନ୍ଧୁ ତ। ଏହାକୁ କହିବେ କ'ଣ? ସ୍ତ୍ରୀକି କହିଲେ ସେ ବଡ଼ କଥା କୁହ ନା ଛୋଟ ମୁହଁରେ, ସେ ମୋର ବନ୍ଧୁ, ଦେଖ ସମୟ ଆସିବ ବନ୍ଧୁ ଚିହ୍ନିପାରିବୁ। ହଁ, ତାପରେ ଗଲେ ଦକ୍ଷିଣ ଦ୍ୱାରରେ, ଦକ୍ଷିଣ ଦ୍ୱାରରେ ଯେଉଁଠି ପେଜ ନଳା ଅଛି ସେଇଠି ଚବୁତରା ହେଇଥିଲା, ବୃକ୍ଷ ଅଛି ବରଗଛ, ତୈଲିଙ୍ଗି ଗାଈମାନେ ସେଠି ଶୟନ କରନ୍ତି, ଆସିକି ପେଜ ସେଇଠି ସେ ବୃକ୍ଷ ମୂଳରେ ଶୟନ କଲେ। ଦିନସାରା ଖାଇନାହାନ୍ତି, ତୃଷାର୍ଥ କ୍ଷୁଧାର୍ଥ, ଏପଟେ ଅପମାନ କରାଗଲା, ଲାଞ୍ଛନା କରାଗଲା, ଲୋକମାନେ ହସିଲେ ମଧ୍ୟ ସବୁ କ'ଣ କରିବେ, କାହାକୁ ମୁଁ ଦେଖି ପାରୁନାହାନ୍ତି, କିଛି ନାହିଁ ବି ପାଖରେ, କିଣିବା ପାଇଁ ବି ପଇସା ନାହିଁ, କିନ୍ତୁ ବଡ଼ ଆଶା କରିବା ଥିଲା ତାଙ୍କ ବନ୍ଧୁକୁ ଦର୍ଶନ କରିବା ପାଇଁ। କାନ୍ଦି କାନ୍ଦି ଶୋଇପଡ଼ିଛନ୍ତି, ସନ୍ଧ୍ୟା ହେଲା, ଆରତୀ ସରିଲା, ଶ୍ରୀମନ୍ଦିର ପହଡ଼ ପଡ଼ିଗଲା, ଯିଏ ଯୁଆଡ଼େ ସବୁ ବିଦାୟ ନେଇଗଲେ, ଠିକ୍ ମଧ୍ୟରାତ୍ରି। ମଧ୍ୟରାତ୍ରି ସମୟରେ ଲୀଳା ପୁରୁଷୋତ୍ତମ ଲୀଳା ବିଳାସ କଲେ, ଠିକ୍ ସମୟରେ ଜଣେ ଆସିଛନ୍ତି ଛୋଟିଆ ବାଳକ ଗୋଟେ ଆସି, ଏମାନେ ଶୋଇଛନ୍ତି, ପାଟି କରୁଛନ୍ତି, କହିଲେ କିଏ ବନ୍ଧୁ ମହାନ୍ତି, ବନ୍ଧୁ ମହାନ୍ତି, ବନ୍ଧୁ ମହାନ୍ତି କିଏ ଅଛନ୍ତି? ଇଏ ଉଠିଲେ କିଏକୁ ଡାକୁଛି ନା, ଆପଣଙ୍କୁ ବନ୍ଧୁ ପଠାଇଲେ। ଇଏ କହିଲେ କେଉଁ ବନ୍ଧୁ ପଠାଇଦିଅ, ଭୋକ ବି ହେଉଥିଲା, କହିଲେ ଏଇଟା ନିଅନ୍ତୁ, ଆପଣ ଖାଇସାରନ୍ତୁ, ଖାଇସାରିଲା ପରେ ମୁଁ ଥାଳିଟା ନେଇ ଦେଇଦେବି। କହିଲେ ଆପଣ ଜଣେ ବନ୍ଧୁ ପଠାଇଛନ୍ତି, ସେ ତ ନିଦରୁ ଉଠିଛନ୍ତି, ସିଦ୍ଧାର୍ଥ ଦିନସାରା ଦୁଇ ଦିନ ଖାଇନାହାନ୍ତି, ସେ ସମସ୍ତେ ଉଠିଲେ ପୁରା ଆରମ୍ଭ କରି ଖାଉଛନ୍ତି, ସାର୍ ଦେଖିଲେନି ମୋତେ ଯେ କେଉଁ ଥାଳିରେ ପରିବେଷଣ ହେଇଛି, ସେ ଥାଳି ହେଉଛି ସୁବର୍ଣ୍ଣ ଥାଳି, ସୁବର୍ଣ୍ଣର ଥାଳି, ସୁବର୍ଣ୍ଣର ବାଟି, ସୁବର୍ଣ୍ଣର ଗ୍ଲାସ୍, ମାନେ ପୁରା ସୁନାର ସବୁ। ଆଉ ଯେଉଁ ପ୍ରସାଦ ନା, ପୁରା ଅଦ୍ଭୁତ ପ୍ରସାଦ, ପୁରା ମହମ ସୁଗନ୍ଧ ହେଉଛି, ପୁରା ଆକଣ୍ଠ ପୁରା ଆସ୍ୱାଦନ କରିଛନ୍ତି, ଚାଟି ଚାଟି ଖାଇଦେଇଛନ୍ତି, ଆଉ ହାତ ଧୋଇବାକୁ ପଡ଼ିଲାଣି, ପୁରା ଚାଟିକି ଖାଇଦେଇଛନ୍ତି, ଶାନ୍ତିରେ ଶୋଇଛନ୍ତି। ଯା ହଉ ହେ ଜଗନ୍ନାଥେ, ଆପଣ ଯିଏ ଦେଇଛନ୍ତି ତାକୁ କୃପା କରନ୍ତୁ, ଆଶୀର୍ବାଦ କରିଦେଲେ ସେ ସେଇଠି, ଯିଏ ଦେଇଛନ୍ତି, ଯିଏ ପଠାଇଛନ୍ତି ଏ ଭିକ୍ଷାର୍ଥୀକୁ ଏ ମଧ୍ୟରାତ୍ରିରେ, ତାର ଅଶେଷ ମଙ୍ଗଳ ବିଧାନ କରନ୍ତୁ ମହାରାଜ, ଜୟ ଜୟ ଜଗନ୍ନାଥ। ଶୋଇ ପଡ଼ିଲେ, ସ୍ତ୍ରୀ କହିଲେ ଯା ହଉ ତୁମର ସେ ଅରିଜିନାଲ ବନ୍ଧୁ ନ ପଡ଼ିଲେ, ଡୁପ୍ଲିକେଟ୍ ବନ୍ଧୁ କେତେ ଗୋଟେ ପଠାଇଛନ୍ତି, ଏ କହିଲା ତୁ ଶୋଇପଡ଼। ସକାଳୁ ଦେଖାଗଲା ବଡ଼ ପଣ୍ଡା ଯେତେବେଳେ ଖୋଲିଛନ୍ତି, ଦେଖାଗଲା ଯେ ତାଙ୍କର ପ୍ରସାଦ ଥାଳି ନାହିଁ, ସୁନାର ଥାଳି ସବୁ ଗାୟବ ସବୁ, ଖୋଜାଗଲା, ଅନୁସନ୍ଧାନ କରାଗଲା, ଦେଖିଲେ ଯେ ଏଇ ଦଳଟା ଶୋଇଛନ୍ତି ଏଠି, ସେମାନେ ଟାଣି ଟାଣି ହେଲେ। ସେ ପଣ୍ଡାମାନେ କହିଲେ ହଁ ଏ କାଲି ତ ଏମାନଙ୍କୁ ଆମେ ଧକଳା ଧକା ଦେଇ ବାହାର କରୁଥିଲୁ, ଆମେ ଜାଣିଥିଲୁ ପରେ ଚୋରମାନେ, ଏମାନେ ଦେଖ ମୌକା ମୌକା ମିଳିଲା, ରାତିରେ ପ୍ରବେଶ କରି ଚୋରି କରୁଛନ୍ତି, ତାଙ୍କୁ ପୁରା ବେତ ପ୍ରହାର କରି ଅପମାନିତ କରି ତାଙ୍କୁ ଦୌଡ଼ିରେ ଟାଣି ଟାଣି ନେଇଛନ୍ତି, ବିଚ୍ ରାସ୍ତାରେ, ରାଜରାସ୍ତାରେ, ଜେଲ୍ ଭିତରେ ଠୁଙ୍କି ଦେଇଛନ୍ତି, ପୁରା କାରାଗାରରେ, ପୁରା କାରାଗାରରେ ଠୁଙ୍କି ଦେଇଛନ୍ତି, କଷ୍ଟ ପାଉଛନ୍ତି, କାନ୍ଦୁଛନ୍ତି, କହିବେ କାହା ଦୁଃଖ କାହାକୁ କହିବେ, କିଛି ନାହିଁ ନା। ସେ ଦିନସାରା ଗଲା, ସନ୍ଧ୍ୟା ବି ହେଲା, ସେ ପ୍ରକାର ସକାଳର ଘଟଣା ଇଏ, ଠିକ୍ ମଧ୍ୟରାତ୍ରିରେ ଗଜପତି ଦିବ୍ୟ ଗଜପତି ଥିଲେ ସେ ସମୟରେ, ସେ ଶୟନ କରିଛନ୍ତି ଉତ୍କଳର ଗଜପତି, ଯିଏ ମଧ୍ୟରାତ୍ରିରେ ଠାକୁରଜୀ ଆସିଲେ, ଉଠେଇଲେ ତାକୁ, ଇଏ ଦେଖିଲେ ଠାକୁରଜୀ ଆସିଛନ୍ତି, ପ୍ରଣାମ କଲେ ଗଜପତି, ଜୟ ଜୟ ପ୍ରଭୁ ସରକାର, କ'ଣ ହେଲା? ଇଏ ପଚାରିଲେ ଆଚ୍ଛା ତୁମର କ'ଣ ବନ୍ଧୁ ଅଛନ୍ତି, ଆମର କ'ଣ କେହି ନାହାନ୍ତି? ଇଏ କହିଲେ କ'ଣ ଆପଣ ପ୍ରଶ୍ନ କରୁଛନ୍ତି ମହାରାଜ? ଆଚ୍ଛା ତୁମର ବନ୍ଧୁ ଆସିଲେ ତୁମେ କ'ଣ କର? ଗଜପତି କହୁଛନ୍ତି ବନ୍ଧୁ ଆସିଲେ ତାକୁ ଆମେ ସତ୍କାର କରୁ, ସତ୍କାର କରୁ, ତାକୁ ବଢ଼ିଆ ଚର୍ବି ଚଷ୍ୟ ଲେହ ପେୟ ଖାଦ୍ୟ ପରିବେଷଣ କରୁ, ଦିବ୍ୟ ଆସନ ଦେଉ, ବିଭିନ୍ନ ପ୍ରକାର ତା'ର ସତ୍କାର କରୁ, ପାଖାପାଖି ବସୁ, ଦୁଃଖ ସୁଖ ହଉ। ଠାକୁରଜୀ କହିଲେ ତୁମେ ରାଜା, ତୁମେ ରାଜା ଗଜପତି, ତୁମେ ତୁମ ବନ୍ଧୁକୁ ତୁମେ ସ୍ୱାଗତ କରିବ, ଆଉ ମୋର ବନ୍ଧୁ ଗୋଟେ ଆସିଲେ ତାକୁ ଜେଲ୍ରେ ପୁରେଇବ ନା? ଠାକୁରଜୀ କହୁଛନ୍ତି
हे गजपति तुम राजा तो शासन दंड धरीच तुम सांग को तुम बंधु को तुम सत्कार कर दस बाण रोशनी दे कि मोर गोटे बंधु आसीला बहुत कष्ट से पैसा संग्रह कर चली चली विचार आसला ताकू तो जहाँ अपमान कल कल से जेल पूरी दे तुम मैंने अरे कि प्रकार शासन तुम्हें ये ठाकुर अंतर्ध्यान होगले यथेष गजपति आज्ञा गजपति उठिले सांगे सांगे गले कौन खबर नेले जे ना जाजपुर गोटे दंपति आसु जेल रे कारारुद्ध कर पंडा को डाकिले से समय मंगलारती समय मान घटना घटला व्यतिक्रम हो गला जिते कारारुद्ध कर ठाकुरजी किसी खाई ना ठाकुरजी ना दांत घसी ना वस्त्र परिधान करना भोग भी लगेनि पूरा हांगर स्ट्राइक ठाकुरजी पंडा गज बड़ पंडा आसी खबर दे ठाकुरजी गजपति को महाराज जी किसी गोटे अघटन घटी बोधे गज ठाकुरजी किसी स्पर्श करना जल चोड़े से दर्शन दौना गजपति से शरण पशिले से किरण धरी रात्रि सपना देसाइला से रात सेठ से बुझीपाले घटना दुर्घटना एक प्रकार घटी तापर सका सका से बड़ पंडा गले गजपति गले जेल रु आपको कारामुक्त करागला जापारे एम ही जगन्नाथ बंधु एमने तापर ताकु सत्कार कराई गजपति प्रणाम कर बड़ पंडा प्रणाम कर मना कले से कहीं ना ग्रस्त जीवन से प्रणाम कर तापर से बहुत क्षमा मागिंट गजपति बड़ पंडा तापर बैश पात्र धरिकी जा समस्ते जय जयकार जय जगन्नाथ जय जगन्नाथ जित हलुहली दौर माँ मैंने बंदापन हो शख बाजु से जय जयकार करा भक्त प्रति भगवान जो अद्भुत विरल रूप जो लीला प्रकाश कले से बंधु मत गोटे हाथ को धरले गजपति आ गोटे हाथ को धरले बड़ पंडा बैश पात्र चले चले नौ जो मैंने गला धक्का देते भगवान भक्त को आज से टाणी नहीं सिंह द्वार खोला गला गरम मंदिर प्रवेश कले बड़ पंडा बाहर आसीगले गजपति बड़ बंधु महांती ने कि सिंह गर्भ मंदिर जगन्नाथ सम्मुख रखले रत्न बेदी पाखे गजपति कहले हे प्रभु कहले देखु ठाकुरजी का किसी खाई ना दिन सारा पूरा चौबीस घंटा उपवास अच्छा आम के प्रार्थना को शुणुना आपण बोध से अभिमान करवस्था करूँ मोर सब प्रचेषा सर जाए गजपति बाहर को आसिले दरवाजा बंद हो गला बंधु महांती बर्तमान गर्भ मंदिर जगन्नाथ बंधु महांती अच्छा से कहते हे प्रभु आप जगतर नाथ आपण ब्रह्मांड पुरुष आपण अरे 56 पोटी आप 60 पोटी खाया व्यक्ति आपण मु गोटे भिकारी गोटे अरे मरीगले मरी जाइ था मोप उपवास रोचा ना ठीक नहीं महाराज आप दात भी घसी ना वस्त्र ही परिधान करना अरे मोर अभिमान आप ना जा मरी जाता आर जन्म आपंट तथा तुम आप भजन विच्युत ही न था ठाकुरजी कह देख बंधु महांती तो मत बंधु बोले हईचना हाँ तेणु मुझ जगत यह प्रतिष्ठा करने चाहे मोर भी बंधुर कि सम्मान अच्छे तुम्हें यू अपमानित चलीजी तुम्हें किसी खाइबनि मु बस 60 फुट खाइबी ना ये तो बंधुर प्रक्रिया नुहे ना बंधु तो कहा जाए सुख दुखर जे भागीदार होता है से बंधु मत प्रार्थना कले हाउ प्रभु एणिकी कृपा करूँ आरोग्य करूँ स्नान कर सी निजे स्वस्थ दात दात घासन करेले प्रक्षालन मुख प्रक्षालन करेले स्नान करेले वस्त्र परिधान करेले निजे से दिन पूरा कले जगन्नाथ बड़ पंडा गजपति खाली छेड़ा यही हूँ आम ठाकुर जी आज्ञा विश्व कौन धन थिला ना उच्चकूल थिला ना कौन थिला बंधु किसी नाला आज्ञा ना विद्या थिला ना बल पौरुष बुद्धि प्रभाव किसी नाला तेणु प्रहलाद जी कहले जो श्लोक उठेले कहले बस भक्ति तुतोष गजयुत पाय आप भक्ति हिं सतुष्ट कहले मने तदर्पी तो मनो वचन हितार्थ हे प्रभु आपणकर सन्तुष्टि जे निजर मन को बाणी को शरीर को समर्पित करे वंशी को उद्धार कर दिए से प्रकार महात्मा जो स्थान रोचे से माटी पवित्र हो जाए तेनालीशा उत्कल भूखंड प्रकार महान बस जन्म होती आज्ञा आमरी ठाकुर चलती ठाकुरजी अच्छा दुर्भाग आम बुझी पारने चिन्ह पारने घरे घरे आमर जगन्नाथ बसी कहती कथा
ना कौन जगन्नाथ आम कूल देवता से जगन्नाथ जी गोपीनाथ जी साखी गोपाल जी गौरांग रूप से चैतन्य महाप्रभु जी सर्वत्र रही जो भागवत रूप से आज जो भागवत कथा कीर्तन होचे तांकर ही स्वरूप शब्द शब्द ब्रह्म कलब रूप से अच्छा कथा शुणी हरि कथा हरि स्वरूप को आगला तेणु यही सब व्यवस्था ही हवा दरकार सत्संग जो मैंने सब न करुंट खाली खाई मुरुँचा जीवन दुर्विश आज्ञा जहाँ बड़े कृपा बनपरिया भक्त मैंने ग्रामवासी मान को आम बस प्रणाम भी करुचु कहीं युगपाई यही समयपाई यही प्रकार अनुष्ठान अत्यंत अपरिहार्य आवश्यकता रही एथिरे बहुत कल्याण होता है से दिन आम आस्वादन करते भगवान का कथा भगवान का नाम जो उच्चारित हे वायुमंडल प्रत्येक अणुपरमाणु पवित्रकृत हे प्रदूषण मुक्त हे आई वायु जहाँ को स्पर्श कर भक्ति क्रिया कर तेणु साधु मान को डाक साधु मुखर हरिनाम हरिकथा को जो जुगांतकारी जो पदक्षेप जो आयोजन करा से तो भगवान निश्चित रूप संतुष्ट ए मटीर कल्याण आ समस्त कल्याण हे नमस्ते नरसिंहाय नमस्ते नरसिंहाय प्रह्लाद दाइने प्रह्लाद दाइने द्रुत नर हरि रूप जय जगदी सहरे जय जगदी सहरे जय जगदी सब द्रुत नरसिंह रूप जय जगदी सहरे जय जगदी सहरे जय जगदी सहरे नरसिंह दे जय नरसिंह दे नरसिंह दे जय नरसिंह दे जय नर हरे जय नर हरे नर हरे जय नर हरे जय मारा जय मारा जय नृसिंह दे जय सिंह दे नृसिंह दे जय नरहरि सरकार की
Thank you.
समस्त भगवान समस्त सरस्वती।